पतितानं पावनेभ्यो वैष्णवेभ्यो नमो नमः। नमो महाबदान्याय कृष्ण प्रेम प्रदायते कृष्णाय कृष्ण चैतन्य नाम्ने गौरद्विषे नमः। श्री कृष्ण चैतन्य प्रभु नित्यानंद श्री अद्वैत गदाधर शिवाचार्य गौर भक्त वृंद। हरे कृष्णा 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 हरे हरे, हरे राम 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 हरे। ओम नमो भगवते वासुदेवाय। ओम नमो भगवते वासुदेवाय। ओम नमो भगवते वासुदेवाय। प्रभु श्री श्री कृष्ण बलराम जगन्नाथ बलदेव सुभद्रा महाराणी गौर नित्यानंदर करुणर प्रभु श्री गोपीनाथंकर महत करुणर आम मैंने पवित्र जन्माष्टमी उपलक्षे श्रीमद भागवतंकर कथा मैंने श्रवण करुचे। विशेषकर पुतना उद्धार प्रसंग आम विभिन्न प्रसंग श्रवण करुचे जे भगवान किभली जीवर दोष को देखती ना भल पाइबार मूल्य संसार जाने ना भगवान जानते अपन हृदय संपूर्ण जन को स्थान देखि भी भल पात सी तार मूल्य दे पारे भल पाइबा बड़े बड़े दुर्बलता बोली मन करे संसार जीव दुखी सी जहाँ भल पाइबा चाहूँ तो बुझ तार भल पाइबार मूल्यटा कि दे पार ना बुझु भी ना जीवर दुख ये ना ये अभिज्ञता समस्त जीवन अच्छे कि पुत्र को बहुत भल पाई पुत्र आज भल पाइबार मूल्य दौन किए पत्नी को बहुत भल पाई भल पाइबार तो मूल्य देना ठीक अच्छे बुझ भी ना उल्टा ही बुझे भगवान सेमती नुंती लीलार गोटे कथा शिक्षा करेंगे देवता मान भी घृणा करती जीवर भल गुण ना देवता मान पूजा स्वीकार करेंगे ना मनुष्य आम मान मनुष्य आम भी भल पाती जी गोटे भल मनीष नुहंती तो भगवान सेमती नुंती भगवान जीवर दोष देखती ना भगवान कौनसी जीवर दोष देखती ना विशेष करके जो मैंने भगवान को भोजन करने चाहती भगवान सहित सेवा करने चाहती भगवान सब क्षमा करती कृपा करती भगवान स्वरूप आम के दोष करे आम विचार कर जीवन केते दिन पर आम भगवान गोटे प्रणाम करुचे के जीव भी प्रणाम करू भी ना जीवन भरी मृत्यु समय पे कौन हे भगवान मत उद्धार कर जे आमिष भोजन करी जे जीवन में केवे भी भगवान को डाकनी मृत्यु समय कौन भगवान डाकुनि संसार जिते नास्तिक लोक अच्छा के नास्तिक ही था मृत्यु समय देखिए सी क्या स्मरण करुव क्या कौन कौत हे प्रभु से प्रभु किए जाने ना बस कथ हवानी अगर प्रभु प्रभु किए जाने ना से केवे भी जाने कृष्ण भगवान जगन्नाथ भगवान शेष समय कहत हे प्रभु मत रक्षा कर भगवान जीवर के दोष देखते ना कारण भगवान ये जगतर ऊर्धरे भगवान शुद्ध शुद्ध सत्वर भगवान पुतना कथा खाली शुणुले नंद महाराज आसिक कर नंद उत्सव पर वार्षिक आसरा को वार्षिक कर वसुदेव ताकि बहुत सुंदर उपदेश देखते संसार के दुख को सहवाक पड़े काल वेगर समस्त सबकि सहवाक पड़ो बहुत जिनस भल लगे ना कि उपाय भी ना
ଆମେ ବହୁତ ଚତୁର ହେଲେ ଯେ ଆମେ ବିପଦ ପାର ହେଇଯିବା ନାହିଁ। ବୁଦ୍ଧି ଧନ ଜ୍ଞାନ ବଳ କୌଣସି କୌଣସି ଜିନିଷ କାଳ ଆଗରେ ଟିକିବ ନା, ଦୈବ ଆଗରେ ଟିକିବ ନା। କେବଳ ଗୋଟିଏ ଜିନିଷ ହିଁ କେବଳ କାର୍ଯ୍ୟ କରେ, ଶରଣାଗତି, ଯିଏ ଭଗବାନଙ୍କର ଶରଣ ଯାଇପାରିଲା। ଅନ୍ୟଥା ଆମେ କେବେ ହେଲେ ଆମର କୌଣସି ସମସ୍ୟାକୁ ସମାଧାନ କରିପାରିବେ ନା। ଏ ଜଗତ ଏଭଳି, ଜଗତର ଏଇଟା ଧର୍ମ। ଆପଣ କେହି ଭାବିବେନି ଯେ ମୁଁ ହିଁ କେବଳ ଦୁଃଖୀ। ପ୍ରାୟ ଆମର ସମସ୍ତ ଗୋଟେ ମନୋଭାବ ରୁହେ ମୁଁ କେବଳ ଦୁଃଖରେ ଅଛି। ନାଇଁ ନାଇଁ, ଆମଠୁ ବହୁତ ଲୋକ ଦୁଃଖରେ ଅଛନ୍ତି, ଯାଉ ଯେଉଁ ଦୁଃଖଟାକୁ ଆମେ କେବେ ପ୍ରକାଶ କରିପାରିବାନି। ସେମାନେ ପ୍ରକାଶ କରୁନାହାନ୍ତି ବୋଲି ଆମେ ତାଙ୍କୁ ସୁଖୀ ବୋଲି ମନେ କରୁଛେ। ଏଇଟା ଦୁଃଖଳୟ ନା, ଏଠି ଦୁଃଖଟା ରହିଛି। କିଭଳି ଭାବରେ କାହାକୁ କେଉଁ ରୂପରେ ଆସିବ, ଆଜି ଆସିନାହାନ୍ତି କାଲି ଆସିବ, କିନ୍ତୁ ଭଗବାନଙ୍କ ଚରଣ କମଳକୁ ମୁଁ ଆଶ୍ରୟ କରିବାକୁ ପଡ଼ିବ। ଭଗବାନ ଆମର କେବେ ଦୋଷ ଦେଖନ୍ତିନି, ଆମକୁ କୃପା କରନ୍ତି, କ୍ଷମା କରନ୍ତି। ଯିଏ ଭଜନ କରୁଛି ତା କଥା କ'ଣ କହିବା, ଯିଏ ଭଗବାନଙ୍କୁ ମାରିବାକୁ ଆସିଛନ୍ତି ତାଙ୍କୁ ଭଗବାନ କ'ଣ ଉପହାର ଦେଉଛନ୍ତି ଦେଖନ୍ତୁ। ପୁଣି କପଟରେ ଆସିଛନ୍ତି, ଅସୁରମାନଙ୍କ ଠାରୁ ବି ପୁତନା ଆହୁରି ଖତରନାକ। ଅସୁରମାନଙ୍କ ସେ ଯେମିତି କିଏ କିଏ, ଶିଶୁପାଳ, ଦନ୍ତବକ୍ର, ରାବଣ, ହିରଣ୍ୟକଶିପ, ଏମାନେ ତ ସିଧା ସିଧା ଚ୍ୟାଲେଞ୍ଜ କରୁଥିଲେ ଭଗବାନଙ୍କୁ। ପୁତନା ଗୋଟେ ନାରୀ ନା, ନାରୀବଦ୍ଧ ଭଗବାନ କେମିତି କରିବେ? ନାରୀବଦ୍ଧ କରିବେ ଠିକ କି? ଶାସ୍ତ୍ରରେ ମନା କରାଯାଇଛି ନା, ବାଲମ ସ୍ତ୍ରୀୟମ୍, କାଲି ଶୁଣୁଥିଲେ, ନାରୀକୁ ବଦ୍ଧ କରିବେ ନା, ବାଳକକୁ ବଦ୍ଧ କରିବେ ନା, ଶରଣାଗତ ଲୋକକୁ ବଦ୍ଧ କରିବେ ନା, ନିଶା ଯିଏ ଖାଇ ତାକୁ, ଯିଏ ଗ୍ରହଗ୍ରସ୍ତ ତାର ହିତ ଦୋଷ ଅଛି ତାକୁ ମାରିବେ ନା, ମୁଣ୍ଡ ଯାର ଖରାପ ତାକୁ ବାଡ଼େଇକି ମାରିବେ ନା। ଭଗବାନ ତାହେଲେ ଭଗବାନ କେମିତି ପୁତନାକୁ ମାରିଲେ, କେଉଁଥିପାଇଁ ମାରିଲେ, କେଉଁ ନିୟମରେ ମାରିଲେ, ଆପଣ ଶୁଣିବେ ଆଜିଠୁ ଆରମ୍ଭ ହବ, ଆଜିକାଲି ଦୁଇ ଦିନରେ। ବହୁତ ସଂକ୍ଷେପ ଚରିତ୍ର କିନ୍ତୁ ବହୁତ ଶିକ୍ଷଣୀୟ ଜିନିଷ ଅଛି। ଭଗବାନ କେମିତି ଦୟା କରନ୍ତି, ପୁତନା କପଟରେ ଆସିଥିଲେ। କପଟ ଲୋକ କେବେ ଶାନ୍ତି ପାଏ ନା, ମୁଁ କାଲି କହିଥିଲି ନା, ଜୀବନରେ ଦୁଃଖ ହେଉଛି ସବୁଠୁ ବଡ଼ ଯିଏ କପଟ ଆଚରଣ କରନ୍ତି। କପଟୀ ଲୋକର ଜୀବନରେ କେବେ ଶାନ୍ତି ନାହିଁ, ସେ ଭକ୍ତ ହେଇପାରନ୍ତି, ସାଧାରଣ ଲୋକ ବି ହେଇପାରନ୍ତି। କପଟତା କ'ଣ କୁହାଯାଏ, ଯାହାର ଅନ୍ତର ବାହ୍ୟରେ, ଅନ୍ତର ଗୋଟେ ଭାବ, ବାହ୍ୟରେ ଗୋଟେ ଭାବ, କପଟତା କୁହାଯାଏ। କପଟ କପଟୀ ଲୋକର ସେ ଜଣକୁ ଭଲ ପାଉନି କିନ୍ତୁ ପୋଜିଂ କରୁଛି, ମୁଁ ତୁମକୁ ଭଲ ପାଉଛି, କପଟତା। କପଟତାର ଆଶ୍ରୟ ଶ୍ରୀ ଭକ୍ତି ସିଦ୍ଧାନ୍ତ ସରସ୍ୱତୀ ଠାକୁର ପ୍ରଭୁପାଦଜୀ ମହାରାଜ କୁହନ୍ତି, ବରଂ ପଶୁପକ୍ଷୀ ଜୋନିରେ ରହିବା ଭଲ, ବରଂ ପଶୁପକ୍ଷୀ ଜୋନିରେ ରହିବା ଭଲ, କିନ୍ତୁ ମାନବ ଜନ୍ମରେ କପଟତା ତୁମେ କେବେ ଆଚରଣ କରୁନା। ବିଶେଷ କରି ଯେଉଁମାନେ ଧାର୍ମିକ ଧର୍ମ ପଥରେ ଆସୁଛନ୍ତି ସେମାନେ କପଟ ଆଚରଣ, କପଟ ପନ୍ଥା ଭଲ ନାହିଁ। କିନ୍ତୁ ଏଭଳି କପଟିକି ଭଗବାନ ଉଦ୍ଧାର କଲେ, କପଟି କିଏ ଉଦ୍ଧାର କରିପାରିବେନି। କପଟ ଲୋକ କାହା ପାଖକୁ ଆସନ୍ତି, କି ଡାଇରେକ୍ଟ କପଟିକି ଉଦ୍ଧାର କରିଥିଲେ ଭଗବାନ, ଭଗବାନଙ୍କ ଆଗରେ ପଡ଼ିଯାଇଥିଲେ ବୋଲି ଡାଇରେକ୍ଟ ଉଦ୍ଧାର କରିଦେଲେ କି ପୁତନାଙ୍କର ନା, ଭଗବାନ କପଟିକି ଉଦ୍ଧାର କରନ୍ତିନି। ଭଗବାନ ତ କପଟ ଲୋକ ଦେଖିଲେ, ଆମକୁ କପଟ ଲୋକ ଦେଖିଲେ ଭଲ ଲାଗୁଛନ୍ତି? ଲୋକମାନେ ନାରଦ ମୁନି ଗାଳି ଦେଇ କହିବେ କ'ଣ, ଇଏ କଳିଆ ନାରଦ ଆଇଲା, ଗାଁ ଗାଁ ଗଲେ ଯେ କପଟ କରନ୍ତି ତାଙ୍କୁ ଦେଖିଲେ କହିବେ କଳିଆ ନାରଦ ଆଇଲା। କପଟ ଲୋକ ହିଁ ଭଲ ପାଆନ୍ତି, ସରଳକୁ ସମସ୍ତେ ଭଲ ପାଆନ୍ତି, କିନ୍ତୁ ଭଗବାନ ଜାଣିଥିଲେ ପୁତନାର ଅନ୍ତରରେ କପଟତା ଅଛି। କପଟ ଲୋକ କେହି ଉଦ୍ଧାର କରିପାରିବେନି, କପଟ ଲୋକଙ୍କୁ ଭଗବାନ ସାଧୁ ପାଖକୁ ପଠାନ୍ତି। ସାଧୁଙ୍କ ପାଖକୁ ଯା, ସାଧୁମାନେ କେବଳ କପଟିକୁ ଉଦ୍ଧାର କରିବେ। ତେବେ ଦେଖିବେ ସାଧୁ ସଙ୍ଗରେ ସାଧୁଙ୍କ ପାଖକୁ ବେଶୀ କପଟ ଲୋକ ଆସନ୍ତି। ମୁଁ ଥରେ ଗୁରୁଦେବଙ୍କୁ ପଚାରିଥିଲି କଥା, ଧର ମୁଁ ଭାରି ଷ୍ଟ୍ରେଟ୍ ଫର୍ୱାର୍ଡ଼, ଆଇ ଡୋଣ୍ଟ ଲାଇକ୍ ବ୍ୟାକ୍ ବ୍ୟାକ୍ ପଲିସ୍, ଯାକୁ ଇଂଲିଶରେ କୁହାଯାଏ, ପଛା ପଛରୁ ମାରିବା, ଯୋଉ ଉପରେ ପ୍ରଶଂସା କରିବା ପଛରୁ ଶୁଣୁ ନାହିଁ, ଯାହା କହିବୁ ଷ୍ଟ୍ରେଟ୍ ଆମ ନେଚର ଭଲ ନୁହେଁ ସବୁବେଳେ ପାଇଁ, କିନ୍ତୁ କ'ଣ କରିବା, ସ୍ୱଭାବ ଆମର ସେମିତିଆ। ବ୍ୟାକ୍ ବ୍ୟାକ୍ ପଲିସ୍ ଭଲ ପାଏନି, ପଛରୁ କ'ଣ କୁହନ୍ତି ପଛରୁ ମାରିବା କାମ, ଉପରେ ପ୍ରଶଂସା କରିବା ପଛରୁ ମାରିବେ ନାହିଁ। ଆମେ ଜଣେ ଭଲ ପାଉନି, ଆମେ କହିଦେବାର ତୁମର ଗୁଣ ମୋତେ ଭଲ ଲାଗୁନି, ନ କହିଲେ ବି ଦୂରେଇ ରହିବାର ଅଛି। ତାକୁ ପ୍ରଶଂସା କରୁଥିବା, ତା ପାଖରେ ଫୁଲମାଳ ଦେଉଥିବା, ପଛରେ ଗପୁଥିବା, ଏସବୁ କ'ଣ, ଏସବୁ ଜିନିଷ ମୁଁ ଭଲ ପାଇଲି। ମୋତେ ନୂଆ ଡିବୁଟ ଥିଲି, ନୂଆ ନୂଆ ଭକ୍ତ ଥିଲି, ଦେଖିଲେ କିଛି ଭକ୍ତ କରୁଛନ୍ତି, ସିଧା ହିଁ ଗୁରୁଦେବଙ୍କୁ ପଚାରିଲି, ମୁଁ ଗୁରୁଦେବ ସେ ବହୁତ ଶୁଦ୍ଧ ସାଧୁ, ଷ୍ଟ୍ରେଟ୍ ମୁଁ ପଚାରିଲି, 22 ମୋର ମନରେ ଅଛି। ଏଇ ସାଧୁଙ୍କ ପାଖକୁ ଏତେ କପଟ ଲୋକ କାହିଁକି ଆସନ୍ତି ଧର୍ମ ପଥରେ, କୃଷ୍ଣ ପଠାନ୍ତି ସିଧା କଲେ, କାହିଁ କୃଷ୍ଣ ବି ତାଙ୍କୁ ଉଦ୍ଧାର କରିପାରିବେନି, କପଟିକି କୃଷ୍ଣ ଉଦ୍ଧାର କରିବେନି, କୃଷ୍ଣ ଭଲ ପାଆନ୍ତିନି, ସାଧୁ ଉଦ୍ଧାର କରିବେ, ସାଧୁ ଦୟାଳୁ ନା, ସାଧୁ କେତେବେଳେ ଉଦ୍ଧାର କରିବେ ନା, କପଟ ଲୋକ ଏ ସବୁ ଖୋଲିକି ତା ଅନ୍ତରଟା କହିଦେଲା ସାଧୁ ପାଖରେ, ଏ ଦଶରତ୍ନଙ୍କର ସେ କ'ଣ କପଟ ଥିଲା କି? ସିଧା ନାରଦମୁନି କତିରେ କହିଲେ ନା, ମୁଁ ଆଜ୍ଞା ଏତେ ପଶୁ ମାରୁଛି, ଏହା କରୁଛି, ତା କରୁଛି, ସବୁ କହିଦେଲେ। ନାରଦମୁନି କହିଲେ ପାପି ସିନା, କିନ୍ତୁ କପଟି ନୁହେଁ, ଏହାର ଉଦ୍ଧାର ହେଇଯିବ।
କପଟତା ଗୋଟେ ଭଲ ନୁହେଁ। ଭଗବାନ କପଟ ଲୋକ ଉଦ୍ଧାର କରିବେନି, ସାଧୁ ଉଦ୍ଧାର କରିବେ। କିନ୍ତୁ ମନେ ରଖିଥିବେ, ସାଧୁ ପାଖରେ ଯେ କପଟ ଗଲା ସେ ସରିଲା, ତାକୁ କି ଯଶଂସାରେ କେହି ଉଦ୍ଧାର କରିପାରିବେନି। ଭୂତମାନେ ଯେତେ ଭୂତ ଅଛନ୍ତି, ପ୍ରେତ ଅଛନ୍ତି, ଯେଉଁ ଆମର ପିଣ୍ଡ ଶ୍ରାଦ୍ଧ ଦିଆଯାଏ, କି ସବୁଠୁ ବଡ଼ ଶ୍ରେଷ୍ଠ ପିଣ୍ଡ ଶ୍ରାଦ୍ଧ କେଉଁଠି ଦିଆଯାଏ? ଗୟାରେ। କାହିଁକି ଦିଆଯାଏ? ଯିଏ ଭୂତ ହେଇଥିବ, ପ୍ରେତ ହେଇଥିବ, ଅଲଗା ଜୁନିରେ ଥିବ, ସେ ଗୟାରେ ପିଣ୍ଡ ଦେଲେ ସେ ଉଦ୍ଧାର ହବ। ଆଚ୍ଛା, ଗୟାରେ ଯଦି ଭୂତ ହେଲା, ବୁଝିପାରୁଛନ୍ତି ନା ନାହିଁ? ସବୁ ଭୂତ ବା ପ୍ରେତ ଉଦ୍ଧାର ହୁଅନ୍ତି କେଉଁଠି? ଗୟାରେ। ଯଦି ଗୟାରେ ଜଣେ ଭୂତ ହେଇଗଲା, ତାକୁ କିଏ ଉଦ୍ଧାର କରିବ? ସେଭଳି ଯେତେ କପଟ ଯେ ସାଧୁଙ୍କ ପାଖରେ ସବୁ ଉଦ୍ଧାର ହେଇଯାଏ, ସାଧୁଙ୍କ ପାଖରେ ଯେ କପଟ ହେଇଗଲା, ତାକୁ ଭଗବାନ କ'ଣ କେହି ବି ସଂସାର ଉଦ୍ଧାର କରିପାରିବେ? ଭଗବାନଙ୍କର ଏତେ ବଡ଼ ଦୟା ଥିଲା ପୁତନା ପ୍ରତି, ସେ ଏକ ପୁରା ଛଳନାର ଅଭିନୟ କରୁଛି ଜୀବନରେ। ବରଂ ପାପି ହେଇକି ରୁହନ୍ତୁ, ମୁଁ ତ କହିବିନି ପାପି ହେଇକି ରୁହନ୍ତୁ ବୋଲି, ବରଂ ମୋ ମତରେ ପାପି ହେବା ଭଲ। ଏଇଟା ମୋର ଭିଭିରେ ମୁଁ କହୁଛି, ଏଇଟା ଶାସ୍ତ୍ର ଦୃଷ୍ଟିରେ କହୁନି, କିନ୍ତୁ ଛଳନା କପଟତାରେ ଧର୍ମ ନାମରେ ବଞ୍ଚିବାଟା ଏଟା ଘୃଣ୍ୟ ବସ୍ତୁ ମୋ ପାଇଁ। ଏଟାକୁ ମୁଁ ଘୃଣା କରେ, ଏଟା ମୋର ମତ ମୁଁ କହୁଛି, ମୁଁ କହିପାରିବିନି। ବରଂ ପାପି ଯୋଉ ପାପି ତ ପାପି, ପାପିକି ଲୋକ ଜାଣିପାରୁଛି ଦିନରେ ସେ କ'ଣ କରୁଛି, ରାତିରେ କ'ଣ କରୁଛି। କିନ୍ତୁ ଧର୍ମ ନାମରେ ଆମେ କପଟତା ଆଶ୍ରୟ କରିକି, ଧର୍ମ ନାମରେ ଆମେ ଆମକୁ ଲୋକ ଧାର୍ମିକ କହୁଥିବେ, ଆମେ ଛଳନା କପଟରେ ସବୁ ରଖିଥିବା, ଏଟା ଘୃଣ୍ୟ ମୋ ପାଇଁ ବହୁତ ବଡ଼ ଘୃଣ୍ୟ ବସ୍ତୁ, ଠିକ ନୁହେଁ। ଆମେ ଯେଭଳି ଆମେ ସେଭଳି ପ୍ରେଜେଣ୍ଟ କରିବା ଦରକାର। ସମାଜର ମିଥ୍ୟା ସମ୍ମାନ ନେବା ପାଇଁ କେବଳ ଆମେ ଯେ ଗୋଟେ ଧର୍ମ ନାମରେ ଅନ୍ୟ ଲୋକକୁ ପ୍ରତାରଣ କରିବା, ଠିକ ନୁହେଁ। ଲୋକ ଆମକୁ ବହୁତ ବଡ଼ ସାଧୁ କହିଦେଲେ ମନ ସିନା ଖୁସି ହୁଏ, ଆମ ସାଧୁତା ଆମକୁ ଜଣା। ନିଜର ସାଧୁତା, ନିଜର ଭକ୍ତତା ସମସ୍ତେ ମାପିବା ଦରକାର। ଆମେ ମନୁଷ୍ୟ ଜନ୍ମ ପାଇଛେ, ଆମେ ପଶୁପକ୍ଷୀ ନୁହନ୍ତି ନା? ତେଣୁ ପୁତନା ଯେତେବେଳେ ଆସିଛନ୍ତି, କପଟରେ ଆସିଛନ୍ତି, ପୁତନାଙ୍କର ଭଗବାନ ଯୋଉ ଉଦ୍ଧାର କରିଛନ୍ତି, ସେ ଜଣେ ମାଆର ବେଶ ନେଇଥିଲେ। ମା ମାନଙ୍କର ବେଶ କେମିତିକା, ଗୋଟେ ବେଶର ମୂଲ୍ୟ ରହିଛି। ଏ ଯୋଉ ବିଦେଶ ଷ୍ଟାଇଲ ଯୋଉ ଡ୍ରେସ୍ ସବୁ ପତ୍ର ଆସିଲା, ଏଗୁଡ଼ା ଇଟ୍ସ ନଟ୍ ଇଣ୍ଡିଆନ, ଏଟା ଗୋଟେ ଭାରତୀୟ ବୈଦିକ ବସ୍ତ୍ର ନୁହେଁ। ବୈଦିକ ବସ୍ତ୍ର ଥିଲା, ପୁରୁଷ ହଉ ନାରୀ ହଉ, ସେମାନେ ଯୌବନ ପ୍ରାପ୍ତ ହେଲେ ତାଙ୍କର କୌଣସି ଅଙ୍ଗ ଦେଖାଯିବ ନାହିଁ। ଯେଉଁ ଅଙ୍ଗକୁ ଦର୍ଶନ କଲେ ଗୋଟେ ନାରୀ ବିଚଳିତ ହବ, ଗୋଟେ ପୁରୁଷ ବିଚଳିତ ହବ, ହେଲା ବୈଦିକ ବସ୍ତ୍ର। ଏଗୁଡ଼ା ସବୁ ନାହିଁ ଆଜିକାଲି ଭାରତବର୍ଷର ବହୁତ ବଡ଼, ଏଇ କହୁଛନ୍ତି ଆମର ବହୁତ ଡେଭଲପ୍ ହଉଛି, ଏଇଟା ଅଧବୋତନ ମୁଁ କହିବି ମୋ ଭାଷାରେ, ଗୋଟେ ଫଲ୍ଡାଉନ୍ ଷ୍ଟେଜ୍, ବହୁତ ଆଡ଼ଭାନ୍ସମେଣ୍ଟ ହେଉଛି। ବେଶଭୂଷା ଯାହାର ଠିକ୍ ନାହିଁ ତ କ'ଣ ଆପଣ କହିବେ? ଆମର କ'ଣ ଥିଲା, ଧୋତି ଥିଲା ନା ନାହିଁ? ଧୋତି ପାଇଜାମା ପିନ୍ଧିଥିଲେ ସମସ୍ତେ, କଭର କରି, ବଡ଼ି କଭର, ବଡ଼ିର କୌଣସି ଅଙ୍ଗ ଯୌବନ ପ୍ରାପ୍ତ ହେଲା ନା, ଅନ୍ୟ ଗୋଟେ ଲୋକ ବିଚଳିତ ହବ? ସବୁ ବଦଳି ଗଲା, ସବୁ ସବ ଡ୍ରେସ୍ ପତ୍ର, ସବ ଖାଇବା, ସବୁ ବଦଳି ଗଲା। ଏଥିରେ ଆଡ଼ଭାନ୍ସ ନା ଆମର ଭାରତବର୍ଷ ନା ଆମର ଆଡ଼ଭାନ୍ସ କରିଛି, କ'ଣ ଆଡ଼ଭାନ୍ସ କରିଛି? ଦୁଃଖର ଆଡ଼ଭାନ୍ସ ହେଇଛି। ବୈଦିକ ସଭ୍ୟତାକୁ ଛାଡ଼ିଦେଲା ପରେ ଦୁଃଖର ଆଡ଼ଭାନ୍ସ ହୁଏ। ସିଭିଲାଇଜେସନ୍ ନାମରେ, ସଭ୍ୟତା ନାମରେ କେବଳ ଦୁଃଖ ହିଁ ମିଳେ, ସୁଖ ମିଳେ? ଗୋଟିଏ ଦିନରେ କେତିକି ଡିଭୋର୍ସ ହେଉଛି ଇଣ୍ଡିଆରେ ଜାଣିଛନ୍ତି ଆପଣ କେତେ ହେଉଛନ୍ତି? ଆପଣ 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 ପାଖରେ ଅଛି ବା ନେଟ୍ ଖୋଲିକି ଦେଖନ୍ତୁ, ମୁଁ ସବୁ ପିଲାଙ୍କୁ ପଚାରେ ଖୋଲିଲୁ କେତେ ଅଛି, ଗୋଟେ ମାସରେ କେତେ କେତେଟା ମୁଣ୍ଡ ଗଡ଼ୁଛି ଆପଣ ଜାଣିଛନ୍ତି? ଏଇଟା ଆଡ଼ଭାନ୍ସମେଣ୍ଟ, ଦିସ୍ ଇଜ୍ ଆଡ଼ଭାନ୍ସମେଣ୍ଟ ଅଫ୍ ଆୱର ସିଭିଲାଇଜେସନ୍, ଏଇଟା ଆମର ଆଡ଼ଭାନ୍ସମେଣ୍ଟ ଅଫ୍ ଟେକ୍ନୋଲୋଜି, ଆଡ଼ଭାନ୍ସମେଣ୍ଟ ଅଫ୍ ଏଜୁକେସନ୍ ସିଷ୍ଟମ୍, ଏଇଟା ଆଡ଼ଭାନ୍ସମେଣ୍ଟ କୁହନ୍ତୁନି। ସଭ୍ୟତାର ପ୍ରଗତି ହେଇନି, ଆପଣଙ୍କର ମେଟେରିଆଲ ପ୍ରଗତି ହେଇଛି, ମାନବିକତାର ପତନ ହେଇଛି। ବାପ ପୁଅର ସେବା ଜାଣେ ନା, ସ୍ୱାମୀ ସ୍ତ୍ରୀର ସେବା ଜାଣେ ନା, ବଞ୍ଚିବାର କୌଶଳ ଜାଣନ୍ତି ନାହିଁ, ପରସ୍ପରକୁ ଭଲ ପାଇବା ଶିଖନ୍ତି ନାହିଁ, କ'ଣ ଆଡ଼ଭାନ୍ସମେଣ୍ଟ ହେଇଛି? ପଇସା କମିକି ଗୋଟେ ପାରା ଭାଡ଼ିରେ ରହିଲା ଭଳି ଗୋଟେ ଫ୍ଲାଟ୍ରେ ରହିଯିବା, ଏଇଟା ହେଉଛି ଆଡ଼ଭାନ୍ସମେଣ୍ଟ। ବୁଢ଼ା ହେଲ, କିଛି ପଇସା ଅଛି, ଯା ମେଡ଼ିକାଲ, ମେଡ଼ିକାଲ ଇଜ୍ ୟୋର୍ ହୋମ୍, ମେଡ଼ିସିନ୍ ଇଜ୍ ୟୋର୍ ଫୁଡ୍, ଆମ ସିଭିଲାଇଜେସନ୍ ଏଇଆ। ଖାଦ୍ୟ ହେଉଛି ଔଷଧ, ହେଲା ଆମର ଖାଦ୍ୟ, ଘର ହେଲା ମେଡ଼ିକାଲ, ଆମ ଟେକ୍ନୋଲୋଜି ଲାଷ୍ଟ ଏଇଟା ହେବ। ଗୃହରେ ବି ଆପଣ ମରିପାରିବେନି, ଆପଣ କଥା କଷ୍ଟ ଲାଗିପାରେ କିନ୍ତୁ ମୁଁ ଖୋଲି କହୁଛି, ଗୃହରେ ବି ମରିପାରିବେନି। ଯେଉଁ ଗୃହ ଆପଣ ବନେଇଛନ୍ତି ମାର୍ବଲ ଦେଇକି, ଏମିତି ଘରେ ବି ମରିପାରିବେନି। ପିଲା ଛୁଆଙ୍କର ମୁହଁ ଦେଖିକି ମରିବା ବି ଗୋଟେ ପୁଣ୍ୟର କଥା ଆଜ୍ଞା, ସେଇଟା ବି ହେଇପାରୁନି। କେତେ ପରସେଣ୍ଟ ଆପଣ ବାହାର କରି ଦେଖନ୍ତୁ, ଇଣ୍ଡିଆନ କେତେ ଲୋକ ପରସେଣ୍ଟ ମେଡ଼ିକାଲରେ ମରୁଛନ୍ତି, କେତେ ପରସେଣ୍ଟ ଘରେ ମରୁଛନ୍ତି? ବୈଦିକ ସଭ୍ୟତାକୁ ଭାଙ୍ଗିଦେଲା ପରେ ବହୁତ କିଛି ଅସୁବିଧା ଆସିକି ପହଞ୍ଚେ। ଏ କପଟ ତାର ଆଶ୍ରୟ ନେବା ଉଚିତ ନୁହେଁ। ଆଜି ସମସ୍ତେ ଦୁଃଖ ପାଉଛନ୍ତି, ଏଥିପାଇଁ ଛୁଆଟି କହିଥିଲା ନା ମୋତେ,
ତମ କଥା ମୋତେ ଏତେ ଭଲ ଲାଗିଲା ମୋ ମାଇଣ୍ଡ ଉପରେ ସବୁବେଳେ ଷ୍ଟ୍ରାଇକ୍ କରେ ପ୍ରତ୍ୟେକ ପ୍ରତ୍ୟେକଙ୍କୁ ଡିଫେନ୍ସ ରଖିକି ପ୍ଲେ କରୁଛନ୍ତି ସମସ୍ତେ କିଏ କାହାର ହାର୍ଟକୁ ସେୟାର କରୁନାହାନ୍ତି ସେ ଯେଉଁ ଗୋଟେ ଡାଇଲଗ୍ ମୋତେ କହିଲା ବେଙ୍ଗଲୀରେ ମୁଁ ତାକୁ ମନେ ରଖିଲା ପିଲାଟା ବଡ଼ ଗୋଟେ ଏକ୍ସପିରିଏନ୍ସ କଥାଟା କହୁଛି ଗୋଟେ ଜାଗାରେ ରହୁଛନ୍ତି ଗୋଟେ ସମ୍ବନ୍ଧରେ ବାନ୍ଧି ହେଇଛନ୍ତି କିଏ କା ହାର୍ଟକୁ ସେୟାର କରିବେନି କିଛି ଗୋଟେ ରଖିକି ଡିଫେନ୍ସ ରଖିକି ସେ ପ୍ଲେ କରୁଛି ତା ସାଙ୍ଗରେ କିନ୍ତୁ ସରଳ ଲୋକ ବଞ୍ଚିବା ବର୍ତ୍ତମାନ ବହୁତ କଷ୍ଟ କାରଣ ସେ ହାର୍ଟ ସେୟାର କରିଦେଉଛି ନା ହାର୍ଟ ସେୟାର କରିଦେଲେ ସେଟାକୁ ଆଉ ଜଣେ ତାକୁ ସିଏ ଯେତେବେଳେ ସରଳତାରେ ଭାବୁଛି ମୁଁ ହାର୍ଟ ସେୟାର କରିଦେଲି କିନ୍ତୁ ସିଏ କ'ଣ କରୁଛି ସିଏ ତ ହାର୍ଟ ସେୟାର କରିନି ୟାର ଜିନିଷଟାକୁ ନେଇ ଚାଲିଗଲା ସେ ଯେଉଁଦିନ ହେଲେ ତାକୁ ରଖିଲେ ତାକୁ ୱିପନ୍ କରି ଛାଡ଼ିବ ଏଥିପାଇଁ କ'ଣ ରହିଲା ନା ଆଉ କ'ଣ କହୁଛନ୍ତି ଆପଣ ଭାବୁଛନ୍ତି ଆମେ ବାବୁଜୀ ହେଲୁ କ'ଣ ଫିଲୋସଫି ଦର୍ଶନ ଜାଣିନୁ ନା କ'ଣ ସଂସାର କ'ଣ ଜାଣିନୁ ସଂସାର ଆମେ ଭାଗବତରୁ ଦେଖିବୁ ଆପଣ ସଂସାର ଆପଣ ଥିଓରିଟିକାଲ ଦେଖୁଛନ୍ତି ଆମେ ପ୍ରାକ୍ଟିକାଲ ସଂସାର ଭାଗବତ ମୁଁ ଦେଖିବୁ ଶାସ୍ତ୍ର ଆମର ଚକ୍ଷୁ ଆମେ ବ୍ୟକ୍ତିଗତ ଜୀବନ ଉପରେ କାହାକୁ ଆକ୍ଷେପ କରିପାରିବୁନୁ ଶାସ୍ତ୍ର ଯାହା କହୁଛି ସେଟା ହିଁ କହିବାକୁ ପଡ଼ିବ ଏଇଟା ହେଉଛି କଷ୍ଟ କାହିଁକି କପଟତା ବଢ଼ିଗଲା କେହି କାହାକୁ ଅନ୍ତର ଖୋଲା କଥା କହିପାରିବନି ଭକ୍ତିସିଦ୍ଧାନ୍ତ ସରସ୍ୱତୀ ଠାକୁର ପ୍ରଭୁବାଜୀ ମହାରାଜ ଗୋଟେ ତାଙ୍କର ବାଣୀ କହିଛନ୍ତି ଏ ଜଗତରେ ଯିଏ ଯାହାର ଦୋଷକୁ ଯେତେ ଗୋପନ ରଖିପାରିବ ଯେତେ ତାର ଖରାପ ପ୍ରବୃତ୍ତି ଗୋପନ ରଖିପାରିବ ସେ ସେତେ ସଭ୍ୟ ରୂପରେ ପରିଚିତ ହବ ସଭ୍ୟ କାହାକୁ ଆଜି ସଭ୍ୟ ମାନବ ଯେତେ ବ୍ୟାଡ୍ ହ୍ୟାବିଟ୍ସ ଅଛି ସଭ୍ୟ ସେମାନେ ଦେଆର୍ ସିଭିଲାଇଜ୍ ପର୍ସନ୍ସ ସେମାନଙ୍କୁ ସିଭିଲାଇଜ୍ ପର୍ସନ୍ କୁହାଯିବ ସେମାନଙ୍କୁ ବହୁତ ବଡ଼ ପ୍ରାଇଜ୍ ଦିଆଯିବ ସେମାନେ ସଭା ସମିତିରେ କଥା କହିବେ କାହିଁକି ଦେଆର୍ ହାଇଡିଂ ଦେୟାର ଓନ୍ ନେଚର ହାଇଡିଂ ଦେୟାର ଓନ୍ ହ୍ୟାବିଟ୍ସ ସେମାନେ ତାଙ୍କ ନିଜ ସ୍ୱଭାବକୁ ସବୁ ଦବେଇକି ରଖୁଛନ୍ତି ବାହାରେ ପୋଜିଂ କରୁଛନ୍ତି ୱିଆର୍ ସିଭିଲାଇଜଡ୍ ସଭ୍ୟତାର ନାମ ହେଉଛି ଏଇଟା ଯେତେ ତୁମେ ନିଜ ଦୋଷକୁ ଚାପିକି ରଖିପାରିବ ଏବଂ ବାହାରେ ଗୋଟେ ପୋଜ୍ କରିବ ଆମେ ଜେଣ୍ଟଲ ମ୍ୟାନ୍ ସଭ୍ୟତା ଏସବୁ ଲେଖିଦେଇଯାଇଛନ୍ତି ଆଉ ଏଇଟା ଏଇଟା ବର୍ତ୍ତମାନ ସେଟା ଚାଲିଛି ଆଉ ନାଇଁ ଏଇଟା ଆମର ସଭ୍ୟତା ନୁହେଁ ଆମର ସଭ୍ୟତା ହେଲା ଏକ ସରଳ ଗ୍ରାମୀଣ ଆମର ଓଡ଼ିଆ କୁହନ୍ତିନି ସରଳ ଗ୍ରାମୀଣ ଜୀବନ ସରଳ ଗ୍ରାମୀଣ ଜୀବନ ବାପା ମା ସେମାନେ ଡିଭୋଟି ସେମାନେ ଭକ୍ତ ନଥିଲେ ବାପା ମା ଭାଇ ସବୁ ବସୁଥିଲେ ସେୟାର କରୁଥିଲେ କଥା ହଉଥିଲେ ଜମିରେ କେତେ ଧାନ ହେଲା କ'ଣ କରିବା ଜବାହାର କେମିତି ହବ ଗୋଟେ ଜାଗାରେ ଖାଉଥିଲେ ହସଖୁସିରେ ଗୋଟେ କ'ଣ ଏବେ ଗୋଟେ କେଉଁଠି ରୋଜନ କହୁଥିଲେ ଭୁବନେଶ୍ୱର ବୋଧେ କହୁଥିଲେ ସେ କଥା କ'ଣ ବୈକୁଣ୍ଠ ସମାନ ଆହା ଅଠେ ସେଇ ଘର ପରସ୍ପର ପ୍ରତିସ୍ନେହ ନିରନ୍ତର ଭଗବାନ ଗୋଟେ ବୈକୁଣ୍ଠ ଫିଲିଙ୍ଗସ୍ ହୁଏ କ'ଣ ଫ୍ୟାମିଲି ଲାଇଫ୍ ଆପଣ କହୁଛନ୍ତି କ'ଣ ଫ୍ୟାମିଲି ଲାଇଫ୍ ଅଛି ଆପଣଙ୍କର ଯେଉଁଠି ଗୋଟେ ହାର୍ଟ ମିଶୁନି କ'ଣ ପରିବାର ଜୀବନ ଅଛି ଏକ କଷ୍ଟ ଜୀବନ ବହୁତ କଷ୍ଟ ଜୀବନ ସେ ଭାଗବତ ଶୁଣନ୍ତୁ ଭାଗବତ ଦେଖନ୍ତୁ ଭାଗବତ ଆମକୁ ଶିଖୁଛନ୍ତି ଏଟା ପୁତନା ଲୀଳା ମୁଁ ପୁତନା କଥା କହୁନି ପୁତନାରୁ ଆଣିକି ମୁଁ ଆପଣଙ୍କ ଜୀବନ କଥା କହୁଛି ଭକ୍ତ ସମାଜରୁ ଏମିତି କଥା ଭକ୍ତ ସମାଜରେ କେବଳ ପୁତନା କଥା ଚାଲିବ ପୁତନା ଏକ କପଟର ବେଶ ଧରିକି ଆସିଛି ଆମମାନଙ୍କ ଭଳି କପଟର ଉଦ୍ଧାର କେବଳ ଭଗବାନ କରିପାରିବେ ଆଉ କିଏ କରିପାରିବେନି ଆଙ୍କି ସବଦ୍ଧ ବ୍ୟତି ସପ୍ତ ମଲ୍ଲିକମ୍ ବୃହତ୍ ନିତମ୍ବନ କୃଚ୍ଛ ମଧ୍ୟମ ସୁବାସ ସଂକଳ୍ପିତ କର୍ଣ୍ଣ ଭୂଷଣ ତିସୋଲ୍ଲତ ସତ୍ କୁନ୍ତଲ ମଣ୍ଡିତାନନ କପଟର ବେଶ ଧରିଛି କପଟି ଯେ କଣ ଆସିଛନ୍ତି କାହାକୁ ମାରିବା ପାଇଁ କୃଷ୍ଣଙ୍କୁ ନାହିଁ ବ୍ରଜପୁରରେ କଂସ ଜାଣିଲା ନା ଏବେ କୃଷ୍ଣଙ୍କ ଜନ୍ମ ହେବାର କେତେ ଦିନ ହେଇଛନ୍ତି ଛଅ ଦିନ ହେଇଛନ୍ତି ଦେବକୀଙ୍କର ପୁତ୍ର ଛଅ ଦିନ ହେଇଛନ୍ତି ତାଙ୍କ ଛଅ ଦିନ ଭିତରେ ଯେତେ ଶିଶୁ ହେଉଛନ୍ତି ସମସ୍ତଙ୍କୁ ମାର ବ୍ରଜରେ କିନ୍ତୁ ସେ କାହାକୁ ମାରିନଥିଲା ବ୍ରଜ ବାହାରେ ମାରିଛନ୍ତି କିନ୍ତୁ ଆଜି ବ୍ରଜରେ ପଶିଛନ୍ତି ଭଗବାନ ଯୋଗମାୟା ବ୍ରଜକୁ ଡାକିଦେଲେ କୃଷ୍ଣ ଡାକିଲେ ତୁମେ ମୋ ପାଖକୁ ଆସ କାରଣ ଏ ବ୍ରଜରେ ଯେତେ ଜନ୍ମ ହେଇଛି ସମସ୍ତେ ମୋର ସଖା ପୁତନାକୁ ଭଗବାନ ଡାକିଛନ୍ତି ପୁତନା ବ୍ରଜପୁରକୁ ଯାଇପାରିବେନି ଲୀଳା ତାଙ୍କୁ ଡାକିଛନ୍ତି କାହିଁକି ଡାକିଲେ ନା ଗୋଟେ ଲୀଳା ସାଧନ କରିବି ମୁଁ କୃପାକୁ ଦେଖେଇବି ଭଗବାନ ଲୀଳା ମାଧ୍ୟମରେ ଲୀଳା କାହାକୁ କୁହାଯାଏ ଯେଉଁ କର୍ମ ମାନବ କରିପାରିବ ନାହିଁ ଭଗବାନଙ୍କର କର୍ମକୁ କର୍ମ କୁହାଯାଏ ନା ଲୀଳା କୁହାଯାଏ ଆପଣମାନଙ୍କ ଆପଣ ତ କେତେଜଣ କୃଷ୍ଣଙ୍କୁ ଜାଣିଛନ୍ତି ହାତ ଟେକିଲେ ଆମେ କୃଷ୍ଣଙ୍କୁ ଜାଣିଛୁ ଜାଣିନାହାନ୍ତି କିଏ କିଏ ନ ଜାଣିଛନ୍ତି ହାତ ଟେକନ୍ତି ସମସ୍ତେ କୃଷ୍ଣଙ୍କୁ ଜାଣିଛନ୍ତି ଜାଣିଛନ୍ତି କି ନାହିଁ ଆଚ୍ଛା ମୋତେ ଗୋଟେ ଗୋଟିଏ କ୍ୱେଶ୍ଚିନ୍ ଆନ୍ସର୍ ଦେଲେ ଆପଣ ଭକ୍ତ ହୁଅନ୍ତୁ ନ ହୁଅନ୍ତୁ ମୁଁ ଗୋଟେ କ୍ୱେଶ୍ଚିନ୍ ଆନ୍ସର୍ ଦିଅନ୍ତୁ କୃଷ୍ଣ ଯାହା କରିଛନ୍ତି ଆପଣ କ'ଣ କରିପାରିବେ
କୃଷ୍ଣ ଯେଉଁ କାମଟା କରୁଛନ୍ତି ଆପଣ କେଉଁ କାମଟା କରିପାରିବେ ତାହେଲେ ମୁଁ ଆପଣଙ୍କୁ କୃଷ୍ଣ ଜାଗାକୁ ଉଠେଇଦେବି, ଆପଣଙ୍କୁ ଏଠି ବସିକି ପୂଜା କରିବି। କୁହନ୍ତୁ କୃଷ୍ଣ କଣ ଯାହା କରିଛନ୍ତି ଆପଣ କଣଟା କରିପାରିବେ? ଗାଈ ରଖିପାରିବୁ ମା? ଭଲ ଚାଲାଗ ମା, ଆଉ ଯାହା ଗୋଟିଏ ଆନ୍ସର ଦେଲା ମା, ଏଠି ଆନ୍ସର ଦେଲା ଗାଈ ରଖିପାରିବୁ ନା? ଗାଈ ରଖିପାରିବୁନି। କୃଷ୍ଣଙ୍କର କେତେ କେତେ ଗାଈ ଥିଲେ ଜାଣିଛ ନା? ନନ୍ଦ ମହାରାଜଙ୍କ 900,000 ଧେନୁ, 900,000 ଧେନୁ ଗାଈ ବି ରଖିପାରିବେନି। ଗାଈ ଗୋବର୍ଦ୍ଧନ ଚରାଉଥିଲେ ସଖାମାନଙ୍କୁ ଯାଇକି, ସଖୀମାନଙ୍କୁ। କୃଷ୍ଣ ଯାହା କରିଛନ୍ତି ଆମେ କିଛି କରିପାରିବାନି। ଗାଈ ତ ନାଇଁ ମା, ଗାଈ ରଖିବୁ କ'ଣ? ଗାଈ ତ ଭାରତ, ଗାଈ ତ ନାଇଁ। ସ୍ଲଟର ହାଉସ, ଗଭର୍ଣ୍ଣମେଣ୍ଟ ସ୍ଲଟର ହାଉସ ପାଇଁ ଲାଇସେନ୍ସ ଦେଉଛି। ଗାଈ ରଖିବ? ଆମେ ଗାଈରୁ 50 ଗାଈ ରଖି ଆମ ମୁଣ୍ଡ କାମ କରୁନି? ଆମେ ଗାଈ ରଖିଛୁ, ଆମେ ଜାଣୁଛୁ। ଗାଈ କୃଷ୍ଣ ଯାହା କରିଛନ୍ତି ଆମେ କିଛି କରିପାରିବାନି। କରିପାରିବା କେଉଁଠି ଆପଣ ମନ ହେଉଛି କରିପାରିବା? 16,000 ସହସ୍ର 1,008 ବିବାହ କରିବୁ? ଅତିବେଶରେ କଣ କରିବୁ? ମୁଁ ବିବାହ ହେବି ସେତିକି। କହୁଛନ୍ତି ଗୋପୀ ସାଙ୍ଗରେ ମୁଁ ଡ୍ୟାନ୍ସ କରିବି, ଠିକ ଅଛି। କୃଷ୍ଣ ତ ଡ୍ୟାନ୍ସ କରିଥିଲେ, ମୁଁ ଡ୍ୟାନ୍ସ କରିବି। ଡ୍ୟାନ୍ସ କରିବୁ ତ କୃଷ୍ଣ ଯେତେ ଜଣ ସାଙ୍ଗେ ଡ୍ୟାନ୍ସ କରିଥିଲେ ତ ସେତେ ଜଣ ଡ୍ୟାନ୍ସ କରିବାକୁ ପଡିବ। ଏ ଯୋଉ କହୁଛ ନା କଣ କଣ, ମୁଁ ରାଧା, ତୁ କୃଷ୍ଣ ସବୁ ଭଜନ ଗୁଡ଼ା ଗାଉନାହାନ୍ତି କି କଣ ସବୁ କହୁଛନ୍ତି? ରାଧା ମୁଁ ମୀରା, ଠିକ ଅଛି, ମୁଁ ମନା କରୁନି। ତୁମେ କୃଷ୍ଣ ହେବାକୁ ଚାହୁଁଛ ତ, ତୁମ ରାଧା କିଏ ଦେଖାଅ, ସଖୀ କିଏ ଦେଖାଅ। କୃଷ୍ଣଙ୍କ ପାଖରେ ଜଣେ ରାଧା ନଥିଲେ, ସେ ରାଧା ଜଣେ ଥିଲେ, ଆଉ କେତେ ଜଣ ସଖୀ ଥିଲେ? 7 କୋଟି ଗୋପୀ। ତୁମେ ଯଦି ନାଚିବା ପାଇଁ ଚାହୁଁଛ, କହୁଛ ମୁଁ କୃଷ୍ଣ ହେବି, ଠିକ ଅଛି, ଜଣଙ୍କ ସାଙ୍ଗରେ ନାଚନି, 7 କୋଟି ଗୋପୀ ନାହିଁ, 100ଟା ଗୋପୀଙ୍କୁ ରଖ ପାଖରେ, 100ଟା ଝିଅଙ୍କୁ ରଖିକି ନାଚ ନାଚ, ଦେଖିବା ମ୍ୟାନେଜ କର। କୌଣସି ଗୋଟିଏ ଜିନିଷ କହିପାରିବେନି କୃଷ୍ଣଙ୍କ ଜୀବନରୁ। ଯୋଉମାନେ କହୁଛନ୍ତି କୃଷ୍ଣ ଭଗବାନ ନନ୍ଦ କାନ, ତାଙ୍କୁ କାନ ଧରିକି ବସି ଉଠ କରିଦେବି ଏଠି, ଏତିକି କନଫିଡେନ୍ସ ରଖୁଛି, ତାଙ୍କୁ କାନ ଧରିକି ବସି ଉଠ କରିଦେବି। ଶାସ୍ତ୍ର ନୁହେଁ, ତମ ଖାଲି ଲଜିକାଲ କ୍ୱେଶ୍ଚନ କରିବି, ସେମିତି ଆନ୍ସର ଦେଇପାରିବେନି। କୁହନ୍ତୁ କୃଷ୍ଣ କଣ କରିଛନ୍ତି ଆପଣ କରିପାରିବେ? କିଛି ବି କରିପାରିବେନି ଆମେ, ସେଥିପାଇଁ କୃଷ୍ଣ ଭଗବାନ କେଉଁଟା କରିପାରିବେ? ପୁତନାଙ୍କ ମାରିପାରିବେ? ଗୋବର୍ଦ୍ଧନ ଟେକିପାରିବେ? ହେଲା, ଗୋବର୍ଦ୍ଧନ ଆପଣ ଟେକିବେ, ଆପଣ ଖାଲି ହାତଟାକୁ ଟେକିବେ କ'ଣ? କେଉଁଠୁ କେଉଁ ଗୋଟେ ବାବା ଗୋଟେ ଦେଖିଥିଲା ପେପର, ହାତଟାକୁ ବାବା ସେ ଟେକିକି ଏତେ ଏତେ ଦିନ ହେଲା ରହିଛି, ସେ ଗୋଟେ ପେପର ଦେଇଥିଲା, ସେ ହାତକୁ ଟେକିକି ଏମିତି ରହିଛି, କେତେ ଦିନ ହାତକୁ ଟେକିକି ରହିଛି, ଖାଲି ହାତଟାକୁ ଟେକିକି ରହିଛି ନା? ସେ କହୁଥିଲେ ଗୋବର, ସେ ଗୋଟେ ପାଲାବାଲା କହିବେ କୃଷ୍ଣ କ'ଣ ଗୋବର୍ଦ୍ଧନ ଟେକିଥିଲେ କି? ଗୋବର୍ଦ୍ଧନ ମାନେ ଗୋବର ଟେକିଥିଲେ, ହେଲା। ଗୋବରଟା 10 ଗ୍ରାମର ହବ ନା? ତୁ 10 ଗ୍ରାମଟା ତୋ ହାତରୁ ଟେକି ଦେଉଛୁ, କିନ୍ତୁ 10 ଗ୍ରାମଟା କାନ୍ୟାଙ୍ଗୁଳ ଓଜନ ଉଠା, ତାପରେ ମୁଁ ଦେଖିବି। କୃଷ୍ଣ ଯାହା କହିଛନ୍ତି ଆମେ କରିପାରିବା ନା, ସେଥିପାଇଁ କୃଷ୍ଣ ଭଗବାନ। କୌଣସି ଜିନିଷ ଆମେ କରିପାରିବା ନା, କୌଣସି ଜିନିଷ କରିପାରିବା ନା? ତ ମାନବୀୟ ଲୀଳା ନା ଅତି ମାନବୀୟ ଲୀଳା, ଭଗବାନଙ୍କର ଲୀଳା। ପୁତନ ଯୋଉ ଯାଇଛନ୍ତି ଭଗବାନ, ଦେଖନ୍ତୁ ପୁତନାଙ୍କୁ ଭଗବାନ କେମିତି ଉଦ୍ଧାର କରନ୍ତି। ତଙ୍କେଶ ବନ୍ଧମ ବ୍ୟତିଶକ୍ତ ମଲ୍ଲିକା, ପୁରା କପଟ ବେଶରେ ଯାଇଛନ୍ତି ନା, ସୁନ୍ଦର ନାରୀ ରୂପ ନେଇଛନ୍ତି, କାରଣ ତାଙ୍କର ସ୍ୱର ଥିଲା, ମାନେ ତାଙ୍କର ଯୋଗ ଶକ୍ତି ଥିଲା ନା। ବୈଷ୍ଣବୀ ଭଳି ଯାଇଛନ୍ତି, ସେ ଦେଖିବା ପାଇଁ ଉଲୁକି ଭଳି, ଉଲୁକି ତା ମୁହଁଟା ଗୋଟେ ପେଚା ଭଳି, କିନ୍ତୁ ଯେତେବେଳେ ରୂପ ନେଇଛି ପୁରା ଲକ୍ଷ୍ମୀ ଭଳି, ଶ୍ରୀ ମିବାଗତାହା, ଯଶୋଦା ରୋହିଣୀ ସମସ୍ତେ ଦେଖୁଥିଲେ ଲକ୍ଷ୍ମୀ ଆସିଛନ୍ତି, କାରଣ ନନ୍ଦ ମହାରାଜଙ୍କର ପୁଅ ହେଇଛନ୍ତି ନା। ନନ୍ଦ ବହୁତ ପୁଣ୍ୟବାନ, ବହୁତ ଗୁପ୍ତେଶ୍ୱର ମହାଦେବଙ୍କୁ ପୂଜା କରିଛନ୍ତି, ବହୁତ ଦେବାଦେବୀଙ୍କ ପାଇଁ ଯଜ୍ଞ କରିଛନ୍ତି, ସେଥିପାଇଁ ଆଜି ଲକ୍ଷ୍ମୀ ଆସିଛନ୍ତି ଆଶୀର୍ବାଦ କରିବା ପାଇଁ କାହ୍ନାଙ୍କୁ, ଏଠିକି ପଳେଇଛନ୍ତି ପୁତନାଙ୍କୁ। ତାଙ୍କେଶ ବଦ୍ଧମ ବ୍ୟତିଶକ୍ତ ମଲ୍ଲି, କେଶକୁ ବାନ୍ଧିଛନ୍ତି ପୁତନା। ନାରୀର କେଶ ହେଉଛି ଗୋଟେ ବହୁତ ବଡ଼ ଶୋଭା, ପୁରୁଷ ନାରୀ ଉଭୟ ପାଇଁ କେଶ ହେଉଛି ତାର ଶୋଭା। ଯୋଉ କେଶ ବେଶ ଗୁଡାକ ସବୁ ଆମର କାଠି ପକଉଛନ୍ତି, ସବୁ ପିଲା ଗୁଡାକ ସବୁ କାଟିକି ଏମିତି ପଛରୁଛନ୍ତି, କଣ ଗୋଟେ ଏମିତି ସେ କୁକୁଡ଼ା ଚୂଳ ଭଳିଆ ସବୁ କାଟିକି ଧା ଧା ଉଠେଇ ଦେଇଛନ୍ତି ଏମିତି, ଏଟା କଣ ନା ଗୋଟେ ଷ୍ଟାଇଲ, ଆଉ ଗୋଟେ ଗୋଟେ ଏମିତି କଣ ସବୁ ଠିଆ ହେଇକି ରହୁଛି ଏମିତି କଣ, ସେଗୁଡା ସବୁ ମତେ ଗୁଡା ଲାଗେ ହିପି ଲାଇଫ ନା, ଏଗୁଡା କଣ ହିପି ଯିବାନି ନା? ତୁମେ କର କର, ଆମେ ତ କେତେ ତୁମେ ହିପି ବୋଲି କହିବୁ ନା, ଆମେ କଣ ମଣିଷ ବୋଲି କହିବୁ? ତୁମେ କର, ତୁମେ ଯାହା ଲାଗ ତୁମେ କର। ଆଉ କେତେ ଫଟା ପାଣି ସେ ଏୟାରପୋର୍ଟରେ ଆସିଲେ, ସେ ମୁମ୍ବାଇରୁ ନା କେଉଁଠୁ ଆସୁଥିଲେ, ସେୟାର ଫରେନ୍ରେ ବି ସେମାନେ ଦେଖିଛି, ଫରେନ୍ ତ ମୋର ଭଲ ଡ୍ରେସ୍, ଆମ ଇଣ୍ଡିଆରେ ତ ଖରାପ ଡ୍ରେସ୍ ହେଇଗଲାଣି। ହେଲେ ଯୁବତୀ ଝିଅ ଗୋଟେ ତୁମେ ଫଟ ଡ୍ରେସ୍, ତା ଆଣ୍ଠୁ ଗୋତରେ ଫାଟିଥିବ ସେ ଡ୍ରେସ୍ଟା ଫାଟି, ମୁଁ ଭାବି କ'ଣ ଫାଟିଛି ନା କ'ଣ? ସେ ନା ଏଇଟା କିଣା ସେମିତିକା, ଫଟା ବସ୍ତ୍ର ପିନ୍ଧିବା ମୋ ନା, ସେଠି ଲକ୍ଷ୍ମୀ ରହିବେନି, କୌଣସି ଛେଡ଼ା ଜିନିଷ ପିନ୍ଧନ୍ତିନି, ସେ ଫଟା ଡ୍ରେସ୍ ପିନ୍ଧିବାଟା ଷ୍ଟାଇଲ, ଏ ହେଲା ଆମ ସଂସ୍କୃତି। ତୁମେ ଦେଖ ଅସୁରୀ ମାନେ କ'ଣ ପିନ୍ଧୁଥିଲେ, ପୁତନା କ'ଣ ପିନ୍ଧିଥିଲା, ଦେଖ ଏସକୁ ସଜେଇଥିଲା,
ବାବାଜୀ ମାନେ କେଶ କାହିଁକି ରଖନ୍ତି? ଲୋକମାନେ କହନ୍ତି ବାବାଜୀ ଗୋଟେ ଲଣ୍ଡା କାହିଁକି ହଉଛନ୍ତି? ଆମର ସାଇନ୍ସ ଅଛି ନା, ଲାବନ୍ୟମ କେଶ ଧାରଣମ, କେଶ ଖାଲି ରହିଲେ ତୁମ ମୁଣ୍ଡ ଖରାପ ହେଲା ବାବାଜୀର। ଯାହାର କେଶ ଦେଖୁନା ସେ ଦଶଥର କାଲି ମିରର ବର୍ତ୍ତମାନ କୋଉଠି ମିରର ଅଛି କୋଉଠି ନାହିଁ କହିଲ? ମୋବାଇଲରେ ମୁଁ ଦେଖୁଛି ସେଗୁଡ଼ା କ'ଣ, ଏ ଯୋଉ ଏୟାରପୋର୍ଟ ଫେୟାରପୋର୍ଟ ମୋବାଇଲରେ ବି କ'ଣ, ମୋବାଇଲ କୋଉଠି ମିରର ଅଛି କି ମୁଁ ଜାଣିପାରେନି। କେମିତି କାଣ କଥା କରିକି ସେ କ'ଣ ତା ଦେହରେ ସେ ମୁହଁରେ ବଳି ପକାଉଥିବେ? ମଣିଷ କେଶ ଗୋଟେ ଅଛି ଦେଖ ସାର୍, ତା ପାଇଁ କେତେ ସମୟ ୱେଷ୍ଟ କରୁଛନ୍ତି? ବାଥରୁମ୍ ଯିବେ, ମୁଣ୍ଡ କୁଣ୍ଡା, ସର୍ପ ସାବୁନ ମାରିଥାନ୍ତି, ବାବାଜୀ କହୁଛନ୍ତି ଲଣ୍ଡା ହବ, ଲଣ୍ଡା ହେଇଗଲେ କାମ ସରିଲା। ସାଧାରଣ ମୁଣ୍ଡ ନେଇଥିପାଇଁ ହୁଏ ନା ଲାବନ୍ୟମ କେସ୍ ଧାରଣ, ଲଣ୍ଡା ହେଇଗଲେ କିଏ ଭଲ ପାଇବେନି, କିଏ ଅପୋଜିଟ୍ ସେକ୍ସ ଆଟ୍ରାକ୍ଟ ହେବେନି। ସାଇନ୍ସ ଅଛି ନା, କାହିଁ ଲଣ୍ଡା ବାବାଜୀଟା କିଏ କିଏ ଭଲ ପାଇବ? ସାଧୁମାନେ ଯୋଉଟା କରିଛନ୍ତି ଗୋଟେ ସାଇନ୍ସ ଅଛି, ତାର କି ଦର୍ଶନ ଅଛି। କେଶର କେଶକୁ ବହୁତ ସୁନ୍ଦର ଭାବରେ ସଜାନ୍ତି ମା ମାନେ, ତିନିଟାରୁ ଚାରିଟା ଲୁଗା, ସନ୍ଧ୍ୟା ଚାରିଟା ବାଜିଲେ ଆମେ ଦେଖୁଛୁ ଆମ ଘର, ଆମର ଘର କଥା ମୁଁ କହୁଛି ନା, ମୁଁ ଆଉ କ'ଣ ବାହାର ଦୁନିଆ ଦେଖିଛି? ଦଶଟା ମନ ହଷ୍ଟେଲ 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 ହେଇ ବାବାଜୀ, ଆମେ କ'ଣ ଜାଣିବୁ? ଚାରିଟା ବାଜିଲା ମାନେ ତିନିଟାରୁ ଶୋଇବେ, ଟିକେ ଖରାବେଳେ ଗଡ଼ପଡ଼ ହୁଅନ୍ତି, କିଏ ବାସନ ବାଜିଲେ କେଉଁ ଭାଉଜ, ତିନିଟାରୁ ଚାରିଟା ହେଲା ଘଣ୍ଟାଟେ ଖାଲି ମୁଣ୍ଡ କୁଣ୍ଡାରେ ଚାଲିଯିବ। ମା ମାନଙ୍କ କେଶ କୁଣ୍ଡଉଥିଲେ, ଗୋଟେ ନାରୀ ତାର କେଶ ଦୁଇ ଟାଇମ୍ କୁଣ୍ଡେଇବ ନା, କାରଣ କେଶଟା ପଡ଼ିଯିବ କୁଆଡ଼େ, କେଶଟା ସଜେଇବ। ଭାଗବତ ଏଟା କହିଛନ୍ତି, ଆପଣ ଭାଗବତ ପଢ଼ନ୍ତୁ, ଆମେ କ'ଣ ସାଧୁ ହେଇକି ଆପଣ କେତେ ଖୋଲିକି ସବୁ ଜିନିଷ କହିବେ? ମୋତେ ତ ଏଇଟା କହିବା ପାଇଁ ହିଚକ ଲାଗୁଛି ଆଜିକାଲି, କହିବାକୁ ପଡ଼ୁଛି ପୁଣି, କାରଣ ଦେର୍ ସୋ ଅନ୍କଲଚର୍ଡ, ମାନେ ଏତେ ମାନେ ଯାହା କୁହନ୍ତି କଲଚରକୁ ଛାଡ଼ି ଦେଇଛନ୍ତି, କେମିତି ବେଶଭୂଷା ପିନ୍ଧିବି ଜାଣନ୍ତିନି। ଜଣେ ମା ଜଣେ ନାରୀ ସବୁବେଳେ ସ୍ୱାମୀ ଆଗରେ ସୁନ୍ଦର ବସ୍ତ୍ର ପିନ୍ଧିବେ, ଭାଗବତ କହିଛନ୍ତି ସବୁବେଳେ ପ୍ରସନ୍ନ ମୁଖରେ ରହିବେ, ଯାହାଦ୍ୱାରା ତା ସ୍ୱାମୀ ପତନ ହବନି, ସେ ଗୋଟେ ଭଲ ବସ୍ତ୍ର ପିନ୍ଧିବନି, ଆଳି ମାଳି ଭଳିଆ ଗୋଟେ ବୁଲୁଥିବ ସେ, ତା ସ୍ତ୍ରୀ ସେ ସ୍ତ୍ରୀ ନା, ତାର ପ୍ରତି ତାର ଆଟାଚମେଣ୍ଟ ରହିବନି, ସେ ବାଧ୍ୟ ହେଇକି ଅନ୍ୟ ସ୍ତ୍ରୀ ପ୍ରତି ଆସକ୍ତି ହେଇଯିବ। ଭାବୁଛନ୍ତି ମନା କରୁଛନ୍ତି, ନାରଦ ମୁନି ପ୍ରବଚନ ଦେଉଛନ୍ତି, ଜଣେ ବ୍ରହ୍ମଚାରୀ ପ୍ରବଚନ ଦେଉଛନ୍ତି, କାହାକୁ ଗୃହସ୍ଥଙ୍କୁ, ଯୁଧିଷ୍ଠିର ମହାରାଜ, ନାରୀ ସବୁବେଳେ ସୁନ୍ଦର ବସ୍ତ୍ର ପିନ୍ଧିବ, କାହିଁକି ନାରୀ ଆଉ ପୁରୁଷର ଯୋଉ ଜୀବନଟା ରହିଛି ନା, ପବିତ୍ର ଜୀବନ, ମ୍ୟାରେଜ ଗୋଟେ ଆମର ଗୁରୁଦେବ କହୁଛନ୍ତି ମ୍ୟାରେଜ ଇଜ୍ ନଟ୍ ଏ ଚାଇଲ୍ଡ ପ୍ଲେ, ସନ୍ୟାସୀ ଇଜ୍ ନଟ୍ ଏ ଚାଇଲ୍ଡ ପ୍ଲେ, ବିବାହ ଗୋଟେ ପିଲାଘର ଖେଳ ଭାବନି, ତୁମେ ଗୋଟେ ସାଇନ୍ସ, ୟୁ ହାଭ୍ ଟୁ ନୋ, ତୁମେ ଜାଣିଥିବ ଆମେ ତ ପରାସ୍ତ ହେଇଛୁ ଜୀବନରେ, ଆମେ ଆଖି ଆଗରେ ଦେଖୁଛୁ, ଆଖି ଆଗରେ ଶହ ଶହ କେସ୍ ଦେଖୁଛୁ, କାନ୍ଦୁଛନ୍ତି ଆମ ପାଖରେ ଆସି, ଯୌବନର ଉନ୍ମାନ ସେମାନେ ବୁଝିପାରନ୍ତି ନା, ଏଟା ଦେଖିଲେ ଏତେ ଦୁଃଖ ଲାଗୁଛି ଭାରତ ବର୍ଷର କ'ଣ ଅବସ୍ଥା ହବ, ଯେଉଁଠି ସତୀ ନାରୀ, ଯେଉଁଠି ସତ୍ ସାଧୁ, ଯେଉଁଠି ଗଙ୍ଗା ଯମୁନା ଭଗବାନଙ୍କର ବିଳାସ୍ଥାନ, କ'ଣ ଅବସ୍ଥା ହଉଛି? କାହିଁକି ନା ଆମେ ଶିକ୍ଷା ଜାଣିନେ, ଖାଲି ସବୁବେଳେ ପୁରୁଷକୁ ଦୋଷ ଦେଲେ ହବନି, ନାରୀର ବି ଦୋଷ ଅଛି ପୁରୁଷ, କାରଣ ଆମେ ପୁରୁଷ ବି ଜାଣିନେ ଭାଗବତ ଧର୍ମ କ'ଣ, ନାରୀ ବି ଜାଣିନେ ଭାଗବତ ଧର୍ମ କ'ଣ। ଜଣେ ନାରୀ ସୁନ୍ଦର ପରିଷ୍କାର ପରିଚ୍ଛନ୍ନ ରହିବେ, ବସ୍ତ୍ର ପିନ୍ଧିବେ, ଯାହାଦ୍ୱାରା ତାଙ୍କ ସ୍ୱାମୀ ଅନ୍ୟ ନାରୀ ପ୍ରତି ଆସକ୍ତି ହେବେନି। ଅସୁରଙ୍କ କଥା ଶୁଣନ୍ତୁ, ଦେଖନ୍ତୁ ଭଗବାନ ପାଖକୁ ସେ ଆସନ୍ତି କେମିତି ଆସିଛନ୍ତି, ମୁଁ ତ ମୁଁ କ'ଣ ସାଧୁ ହେଇ କ'ଣ କହିବି, ମୋତେ ଏତେ କଷ୍ଟ ଲାଗେ, ମୁଁ ଖୋଲିକି ବେଳେ ବେଳେ କହିଦେ, ମୋତେ ବହୁତ ମନା କରନ୍ତି ଆପଣ ଏମିତି କଥା କହିବେନି, ମୁଁ କହିବିନି କ'ଣ, ମୋତେ ରାଗ ଲାଗୁଛି ଏଇଟା ଦେଖିଲାକୁ। ମାର୍କେଟ ଯାଉଛ ଭଲ ଡ୍ରେସ୍ ପିନ୍ଧିକି, କିନ୍ତୁ ଘର ରହୁଛ କେମିତିକା, ମାର୍କେଟ କାହାକୁ ଦେଖିବା ପାଇଁ ଯାଉଛ, ୟୁର ହଜବେଣ୍ଡ ଇୟର ମାର୍କେଟ, ଏଇଠି ତୁମର ସ୍ୱାମୀ ଅଛନ୍ତି ନା, ସ୍ୱାମୀଙ୍କ ଆଗରେ ତୁମକୁ ଭଲ ଡ୍ରେସ୍ ପିନ୍ଧିବାକୁ ପଡ଼ିବ। ଭାଗବତ କହୁଛନ୍ତି ସେ ଜଣେ ପୁରୁଷ, ସେ ଯଦି ପତିତ ହେଇଯିବେ, ତୁମ ପ୍ରତି ଆସକ୍ତି ପଳେଇବେ, ସେ ଆଉ କେଉଁ ନାରୀ ପ୍ରତି ଆସକ୍ତି ହେଇଯିବେ, ଦେଖ ନରକକୁ ପଳେଇବେ ସିଏ, ୟୁଆର ତୁମେ ହେଲା ତାର କାରଣ। ସେଥିପାଇଁ ଭାଗବତ କହୁଛନ୍ତି ନାଇଁ, ପରିଷ୍କାର ରହିବ, ପରିଚ୍ଛନ୍ନ ରହିବ, ଗୃହକୁ ସଜେଇବ, ମଣ୍ଡନ କରିବ, ଆଗରୁ ଆପଣଙ୍କର ଗଞ୍ଜାମରେ ଏଇଟା ଅଛି ଗୃହ ମଣ୍ଡିତ ମଣ୍ଡନ, ନାରଦ ମୁନି କହିଛନ୍ତି, କେତେ ଗୃହସ୍ଥ ଧର୍ମ ଶୁଣିବେ, କେତେ ସୁନ୍ଦର କହିଛନ୍ତି, କ'ଣ କହୁଥିଲେ ଏଇଟା, ଝୋଟି ପକାନ୍ତିନି, ଝୋଟି ମୁରୁଜ, ଆମର ସେଣେ ସବୁ ଝୋଟି ଝୋଟି କୁହନ୍ତି, ଚାଉଳ ବଟା ହବ, ଚାଉଳଟା ପବିତ୍ର ନା, ଝୋଟି ପକା ହବ, ଘରଟା ପବିତ୍ର ଲାଗୁଥିବ, କି ମାରଗୋଲଟା ପକେଇଦେଲେ କ'ଣଟା ହେଇଯିବ ତୁମର, ନାରୀ କାହିଁକି ଏତେ ସମୟ ଦିଏ, ତା ଘରଟାକୁ ସଜେଇକି ଗୃହକୁ ରଖିବ, ସେ ସ୍ୱାମୀ ଚାଲି ଆସିଲା ମାନେ ତାକୁ ଲାଗିବ ନାହିଁ ଏ ଘରଟା ଗୋଟେ ଭାଗବତ ସବୁ ଶିଖେଇଛନ୍ତି। ଆଜ୍ଞା ଆପଣ ଭାବନ୍ତି ନା, ଭାଗବତ କେବଳ ଏମାନେ ଭାବନ୍ତି ଯେ ଭକ୍ତ ବସି ଭାଗବତ ପଡ଼ିବ, ଯେ ବାବାଜୀ ହଉ ଭାଗବତ ପଡ଼ିବ, ଆମେ ତ ଆଜ୍ଞା ସଂସାର ଲୋକ, ଆମେ ଚାକିରି ବାକିରି କରୁଛୁ, ଆମେ ବାହାରେ ରହି ମଦ ମାଂସ ଖାଇବା, ତୁମ ଲାଇଫ ନଷ୍ଟ, ଜୀବନ ନଷ୍ଟ ହେଇଯିବ। ଭାଗବତ କେବଳ ଡିବୁଡ଼ି ମାନଙ୍କ ପାଇଁ ନୁହେଁ, ଭାଗବତ ସମସ୍ତଙ୍କ ପାଇଁ, କେଶ ବନ୍ଧମ, କେଶକୁ ସୁନ୍ଦର ଭାବରେ ବାନ୍ଧିଥିଲେ, କେଶ ଗୋଟେ ଶୋଭା ନା, ନାରୀର ଗୋଟେ କେଶ ଶୋଭା, କ'ଣ କରନ୍ତି ସେଟା ମୁଁ ଦେଖି ଛୋଟ ପିଲାବେଳେ, କି ବେଣୀ ଛାଡ଼ନ୍ତି, ବେଣୀ ପୁରା ତାଙ୍କ କମର ବନ୍ଧ ବେଣୀ ପଡ଼ିଥିବେ ସବୁ ବେଣୀ, ଆଉ
ମା ମାନେ ସେ ବେଣୀ ଯେତେବେଳେ କାର୍ଯ୍ୟ କରିବେ ବେଣୀଟା ଗୋଡ଼େଇ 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 ଗୋଟେ ପିନ୍ ମାରନ୍ତି ହେୟାର ପିନ୍ସ ଥିଲା ମୁଁ ଦେଖିଛି ସବୁ ମୁଣ୍ଡକଣ୍ଟା ଲାଗନି କହୁଥିଲେ ମୁଣ୍ଡକଣ୍ଟା ତ କୁହାଯାଏ ହେୟାର ପିନ୍ସ ଲଗା ହଉଥିଲା ତ କାହିଁକି ଲଗା ହେଇଥିଲା କ'ଣ ମୁଁ ଆପଣଙ୍କୁ ଖୋଲି କ'ଣ ମୁଁ ଆଉ କହିବି ନାଇଁ ଗୋଟେ ନାରୀ ବୈବାହିକ ଜୀବନ ପରେ କ'ଣ କ'ଣ କରିବା ଉଚିତ ନୁହେଁ ଏସବୁ କେମିତି ଯତ୍ନ ନେବ କ'ଣ କରିବା ଉଚିତ ଆପଣ ସବୁ ପଢ଼ିଏ ଜାଣିବା ଆମେ ସବୁ ପଢ଼ିଛୁ ଏଟାକୁ ସବୁ ସମିତିରେ କହିହବନି ମୁଁ ଗୋଟେ ପ୍ରସଙ୍ଗ ଆସୁଛି ବୋଲି ମୁଁ କହିଦେଉଛି ନାଇଁ ପ୍ରତ୍ୟେକ ଜିନିଷକୁ ଧ୍ୟାନ ଦେବାକୁ ପଡ଼ିବ ଆପଣ ଗୋଟେ ଜୀବନର ଦାୟିତ୍ୱ ନେଉଛନ୍ତି ଗୋଟେ ଝିଅ ଯେତେବେଳେ ବିବାହ ହେଉଛି ତା ସ୍ୱାମୀମାନେ ତାର ଗୋଟେ ଜୀବନର ଦାୟିତ୍ୱ ସେ ନେଉଛି ଆଉ ପୁରୁଷ ବି ଗୋଟେ ନାରୀର ଦାୟିତ୍ୱ ନେଉଛି ଗୋଟେ ରେସ୍ପନ୍ସିବଲ ଲାଇଫ ଗୋଟେ କେୟାରଲେସ୍ ଲାଇଫ ନୁହେଁ ଟଙ୍କେଶ ବନ୍ଧମ ବ୍ୟତିଶକ୍ତ ମଲ୍ଲିକା କେଶଟାକୁ ବାନ୍ଧିଛନ୍ତି ତା ଦେହରେ ମଲ୍ଲିକା ଫୁଲ ଗୁଡ଼ାକ ସବୁ ଦେଇଛନ୍ତି ମଲ୍ଲି ଫୁଲ ସବୁ ବାନ୍ଧିଛନ୍ତି ମା ମାନେ ମୋବାଇଲ କାହା ପାଖରେ ଅଛି କଥା ହୁଏନି କି କଥା ହୁଏନି କଥା ହୁଏନି ଆଉ ମୋବାଇଲ ଗୋଟେ ଚେକ୍ କର ଆପଣଙ୍କର ମୁଁ ଗଞ୍ଜାମ ଆସିଲା ପରେ ମତଲବ ଗଞ୍ଜାମ ଆସେ ଭାଗବତରେ ଏଇ ଶ୍ଳୋକ ମୋତେ ପଢ଼ିଲେ ମୋର ମନ ପଡ଼ିଯାଏ ସାଉଥ ସାଇଡ଼ରେ ଦେଖିବେ ବରହମପୁର ଇକୋ କହିଲେ ଇକୋ ବନ୍ଧ ହରେ କୃଷ୍ଣ ହରେ ହଁ ଠିକ୍ ଅଛି ଦେଖିନାହାନ୍ତି ଗଞ୍ଜାମରେ ଆପଣଙ୍କର ଆମେ ଗାଡ଼ି ଲଗୁ ଯେତେବେଳେ କି ମନ୍ଦିର ଅଛି ବରହମପୁରର ଲକ୍ଷ୍ମୀନାରାୟଣ ମନ୍ଦିର ଲକ୍ଷ୍ମୀନାରାୟଣ ମନ୍ଦିର ଲକ୍ଷ୍ମୀନାରାୟଣ ମନ୍ଦିର ପାଖରେ ଦେଖିବେ ମଲ୍ଲି ଫୁଲ ସବୁ ବିକ୍ରି ହୁଏ ସନ୍ଧ୍ୟାବେଳେ ମା ମାନେ ଆସିବେ ସବୁ ମଲ୍ଲି ଫୁଲ ନେବୁ କେଶର ଦେବ ପୁତନା ସେଭଳି ଆସିଛନ୍ତି ଟଙ୍କେଶ ବନ୍ଧମ ଟଙ୍କେଶ ବନ୍ଧମ ବଦ୍ଧମ ବ୍ୟତିଶକ୍ତ ମଲ୍ଲିକା ବୃହତ୍ ନିତମ୍ବ ସ୍ତନ କୃଚ୍ଛ ମଧ୍ୟମ ଅତି ସୁନ୍ଦର ତାଙ୍କର ରୂପ ମା ମାନେ ମୁଁ ଆପଣଙ୍କୁ କ'ଣ କହିବି ମୁଁ ସବୁ ଗାଉଁଳି ଜୀବନରେ ପଢ଼ିକି ଆସିଛି ଆଉ ସାଧୁ ହେଲେ ବି ବହୁତ ଜିନିଷ ଜାଣିଲେ ବି ଆମେ ବହୁତ ସମୟରେ ପିଲାମାନଙ୍କୁ ସବୁ ଦେଖୁଛି ଏମାନେ ତ କହିହବନି ଆମେ ଆମର ପ୍ଲାଟଫର୍ମ ଅଲଗା ଗୋଟେ ଏଜୁକେସନ୍ ବି ତାଙ୍କ ବଡ଼ିଟାକୁ ନେଗ୍ଲେକ୍ଟ କରନ୍ତି ଟଙ୍କା ତୁମେ ନେବ ଯେ ତୁମେ ଟଙ୍କା ରୋଜଗାର କରିବ କିନ୍ତୁ ତୁମ ଲାଇଫ୍ର ତୁମେ ବିବାହ ତୁମେ ସାଧୁ ହବନି ନା କେବଳ ଜଣେ ତା ବଡ଼ିଟାକୁ ନେଗ୍ଲେକ୍ଟ କରେ ତପସ୍ୟା କରେ ସେ ହେଉଛି ସାଧୁ ଭଲ୍ୟୁମ୍ ଡେରିଲି ନଷ୍ଟ କରିବାକୁ ଚାହେଁ ନା କିନ୍ତୁ ଭଲ୍ୟୁମ୍ ଡେରିଲି ସେ ଚାହେଁ ନା ଗୋଟେ ମୁଁ ଏନ୍ଜୟମେଣ୍ଟ ନେବି ଗ୍ରସ୍ତ ଜୀବନରେ ତୁମ ବଡ଼ିଟାକୁ କିଛି କେୟାର ନେବାକୁ ପଡ଼ିବ କାରଣ ତୁମେ ଯଦି ରୋଗୀ ହେଇଗଲ ସ୍ତ୍ରୀ ରୋଗୀ ହେଇଗଲେ ସ୍ୱାମୀ ହଇରାଣ ହେଲା ସ୍ୱାମୀ ରୋଗୀ ହେଇଗଲେ ସ୍ତ୍ରୀ ହଇରାଣ ହେଲା ପିଲା ଛୁଆ ହଇରାଣ ଏଇଟା ପାଠ ପଢ଼ୁଛନ୍ତି ହଷ୍ଟେଲରେ ଖାଇବେ କ'ଣ ମଟର ସକାଳୁ ସକାଳୁ ଉଠି ମଟର ଖାଇବେ ଏଇ ଡକ୍ଟର ଗୋଟେ ପିଲା ଗୁଡ଼ା ଇଏ ବରହମପୁରରେ ପଢୁଛନ୍ତି ମୁଁ ସବୁ ଗାଳି ଦିଏ କାହିଁକି ସେ ପାଠ ଗୁଡ଼ା ପଢୁଛ କିରି ତୁମେ ଡକ୍ଟର ହେଲେ ତୁମେ ରୋଗା ହେଇଥିବ ତାଙ୍କର ଏତେ ଦୂର ସବୁ ଗ୍ୟାସ୍ ସକାଳୁ ଉଠିବେ ଉପମା ଖାଇବେ ପାଠ ପଢୁ କାହିଁ ଆମର ଏଜୁକେସନ୍ ଦରକାର ଆମର ପଇସା ଦରକାର ସରଡ଼େ ଯାଉ ନାରୀ ଯଦି ନାରୀ ହଉ ପୁରୁଷ ହଉ ଯଦି ଶରୀରଟାକୁ ଯତ୍ନ ନ ନେବେ ତାଙ୍କର ବହୁତ ଅସୁବିଧା ରହିବ ଭକ୍ତମାନେ ବି ଶରୀରକୁ ଯଦି ଶୃଙ୍ଖଳା ନ କରି ଭଜନ କରିପାରିବେନି ଆପଣଙ୍କ ଦେହ ଖରାପ ହେଲା ମାନେ ମନ ସେଇଠି ରହିବ ଦେହ ପାଖରେ ରହିବ କୃଷ୍ଣ ପାଖରେ କେବେ ରହିବନି ଲୋକ କହିଦିଅନ୍ତି ହଁ ମୁଁ କରିଦେବି କଲେ ଦେଖିବା ଜ୍ୱର ହଉଛି ନାମ କଲେ ଦେଖିବା କେମିତି କରିଦେବେ ଶରୀର ସୁନ୍ଦର ରହିବା ଦରକାର କୃଷ୍ଣ ସେଥିପାଇଁ ମା ମାନେ ବିଭିନ୍ନ ପ୍ରକାର ଖାଦ୍ୟ ସବୁ ଖୋଉଥିଲେ ମୁଁ ନିଜେ ଦେଖିଛି ରାତିରେ ଆମେ ସବୁ ବହୁତ ଖେଳୁଛୁ ହଷ୍ଟେଲ ରହୁଥିଲୁ ନା ହଷ୍ଟେଲରୁ ତ ଗାଁକୁ ପଳେଇ ଆସିବୁ ଗାଁର ପରିବେଶଟା ଅଲଗା ହଷ୍ଟେଲ ତ ଭାରି ଡିସିପ୍ଲିନ ଲାଗି ଟିଚର ମାନେ ପାଖରେ ରହୁଥିଲୁ ଖେଳିବା ସମୟ ଅଧଘଣ୍ଟେ ତା ଭିତରେ ସାର ଡାକିଦେଲେ ପୁଣି ଆସିବାକୁ ପଡିବ ସେଠି ଖେଳିଲା ବେଳେ ବି ଭୟ କାରଣ ଟିଚରଙ୍କ ପାଖରେ ରହୁଥିଲୁ ଗାଁକୁ ପଳେଇଲା ମାନେ ପୁରା ଖୁଲମ ଖୁଲା ଛୁଟି ଅଛି ରଜ ଛୁଟି ଅଛି ସମର ଭେକେସନ ଅଛି ବହୁତ ଖେଳିବ ଖେଳିଲା ଟାୟାର୍ଡ ହେଇଯିବ ରାତିରେ ଶୋଇଯିବୁ ମୋର ସବୁ ମନେ ପଡ଼େ ମା ମାନେ କୋଉ କୋଉ କଥା କହୁଥିଲେ ମୋର ସେ ସବୁ ଶବ୍ଦ ମନେ ଅଛି ଯେତେବେଳେ ଭାଗବତ କହୁଛି ଏବେ ମନେ ପଡ଼ିଲା ଗୋଟେ କଥା ଆମେ ମୁଁ ଶୋଇଛି ମାନେ ଆମେ ଖାଇବିନି ନିଦର କିଏ ଗୋଟେ ଉଠି ଖାଇବ ସେ ନିଦର ଖୁଇବ ସେଥିରେ ସେ ଗୋଟେ ଡାଇଲଗ କୁହନ୍ତି ମା ପୁରୁଷ ପୁଅ କେବେ ରାତିରେ ତୁମେ ଉପବାସ ଶୋଇବା ଉଚିତ ନୁହେଁ ଭବିଷ୍ୟତରେ ଅସୁବିଧା ହବ ଆମେ ସେତେବେଳେ କ'ଣ ଜାଣିବୁ ପୁରୁଷ ପୁଅ କ'ଣ ଭବିଷ୍ୟତ କ'ଣ ଆମେ କ'ଣ ଜାଣିବୁ ଆସିନା ଆଜି ଆମେ ସାଧୁ ହେଇଗଲୁ କିନ୍ତୁ ଆମେ ଜାଣିପାରୁଛୁ ଗୋଟେ ମା କାହିଁକି ରାତିରେ ଉଠି ଖୁଇଦିଏ ଗୋଟେ ପୁରୁଷ ପିଲାକୁ ତାର ଏନର୍ଜି ଲେବୁଲ ଠିକ୍ ରହିବା ଦରକାର ଆଜିକାଲି ଯେଉଁ ସ୍ୱାମୀ ସ୍ତ୍ରୀ ଭିତରେ ଗଣ୍ଡଗୋଳ ହେଉଛି ଏଇଟା ଗୋଟେ କାରଣ ତାଙ୍କ ବଡ଼ିକି ସେମାନେ ମେଣ୍ଟେନ୍ କରୁନା ଯଦି ଏନର୍ଜି ଲେବୁଲ ଡାଉନ୍ ହେଇଯାଉ ସେଥିପାଇଁ ଚିଡ଼ଚିଡ଼ା ଗୁଣ ଆସୁଛି ଟଲରେନ୍ସ ପାୱାର ରହୁନି ସ୍ୱଭାବ ସବୁ ଖରାପ ହେଇଯାଉଛି ବିବାହ ପୂର୍ବରୁ ଅଲଗା ଥିଲା ବିବାହ ପରେ ଅଲଗା ହେଇଗଲା କେମିତି ହେଇଗଲା ତା ବଡ଼ି କେୟାର କଲାନି ଷ୍ଟ୍ରେସ୍ ଅଧିକା ଚାଲି ଆସୁଛି କେଉଁ ସିଜିନ୍ରେ କ'ଣ ଖିଆଯାଏ ଏବେ ଦେଖିବେ ଏବେ ପୋଟଳ ଖାଉଛନ୍ତି ନା ନାହିଁ ଆଜ୍ଞା ପୋଟଳ ଚାଲିଛି ପୋଟଳଟା ଖରାପ ଦିନର ଜିନିଷ ଏବେ ବି ଛଣାଇକି ରସା ଚାଲିଛି ଆଜ୍ଞା ହଁ କାଲି ହଉଥିବ ସବୁବେଳେ ତ ବାର ମାସ ତ ବର୍ତ୍ତମାନ ଖାନା ଆଉ କ'ଣ ଶରୀରଟା କ'ଣ ଆମେ ଜାଣିନେ ବଡ଼ିକି ଆମେ କେୟାର କରୁନେ ଭଗବାନ ସବୁ ସିଜିନ୍ ପାଇଁ ସବୁ ପନିପରିବା ରଖିଛନ୍ତି
ଆମ ଶରୀରଟା ସୁସ୍ଥ ରହିବାର ଅଛି, ଯଦି ଆମେ ଭଗବାନଙ୍କ ସେବା କରିପାରିବା, ଆମ ନିଜ ନିଜ କେୟାର କରିପାରିବା। ନୂତନ ସ୍ୱର କେମିତି ଦେଖନ୍ତୁ, ମୁଁ ଆଉ ତାକୁ ବ୍ୟାଖ୍ୟା କରିବି, ଆପଣ ବୁଝିନେବେ। ବୃହତ୍ ନିତମ୍ବ ସ୍ତନକୃଚ୍ଛ ମଧ୍ୟମାମ, ଅତି ସୁନ୍ଦରୀ ରୂପ ଧରିଛନ୍ତି। ସୁଭାଷ ସଂକଳ୍ପିତ କର୍ଣ୍ଣ ଭୂଷଣମ, ସୁନ୍ଦର ଡ୍ରେସ୍ ପିନ୍ଧିଛି। ଜଣଙ୍କର ପୋଷାକ କ'ଣ ହେବା ଦରକାର, ଆମ ଗୁରୁଦେବ କୁହନ୍ତି ଜଣଙ୍କର ପୋଷାକ ଏତିକି ହେବା ଦରକାର, ପରିଷ୍କାର ପରିଚ୍ଛନ୍ନ ହେବା ଦରକାର। ସରଳ ପୋଷାକ ପିନ୍ଧିବେ କିନ୍ତୁ ପରିଷ୍କାର ପରିଚ୍ଛନ୍ନ ହେବା ଦରକାର, ଅପରିଷ୍କାର ବସ୍ତ୍ର ପିନ୍ଧିବେନି। ମୋତେ ଲୁଗା ଧୋଇବାକୁ ପଡ଼ିବ, ମୁଁ ଏମିତି ପିନ୍ଧି ପକେଇବି, କିଏ କ'ଣ ସେମିତି ହବ? ସେଇଟା ଭଲ ଲୁଗାଗୁଡ଼ା, ଭଲ ଲୁଗାଗୁଡ଼ା ଭିତରେ ରଖିବେ, ଛିଡ଼ା ଲୁଗାଗୁଡ଼ା ପିନ୍ଧିବେ। ହଁ, ଇଟ୍ ଇଜ୍ ନଟ୍ ପସିବୁଲ, ଏଟା କରିପାରିବେନି ତୁମେ। ସୁବାସ ପବିତ୍ର ବସ୍ତ୍ର, ଭଲ ବସ୍ତ୍ର ପିନ୍ଧିଲେ ମାଇଣ୍ଡଟା ଭଲ ରହେ। କ୍ଲିନ୍ନେସ୍ ଇଜ୍ ନେକ୍ସଟ୍ ଟୁ ଗଡ୍ନେସ୍, ନାଇଁ? ସ୍ୱଚ୍ଛତା ହେଉଛି ଭଗବାନଙ୍କର ପ୍ରତୀକ, କ୍ଲିନ୍ନେସ୍ ରହିବାର ଅଛି ସବୁବେଳେ। ପିଲା ପାଟି କରନି, କଥା ହଉଛ, ମୁଁ ମାର୍କ କରିଦେଲି, ମୁଁ ପ୍ରବଚନ ଦେଉଛି, ସମସ୍ତଙ୍କୁ ନଜର ରଖୁଛି, କଥା ହେଲେ ମୁଁ ଡିଷ୍ଟର୍ବ ହେଇଯିବି, ସମସ୍ତଙ୍କୁ ଦେଖୁଛି କିଏ ଶୁଣୁଛନ୍ତି ନ ଶୁଣୁଛନ୍ତି। କ୍ଲିନ୍ନେସ୍ ଇଜ୍ ନେକ୍ସଟ୍ ଟୁ ଗଡ୍ନେସ୍। ଏଇଟା ପାଠ ଏଇଗୁଡ଼ା ଖାଉଛନ୍ତି, ମୁଁ ଯାଉଛି ଏୟାରପୋର୍ଟରେ ଯାଉଛି, ଦେଖୁଛି ଖାଇଦେବି, ସେ ଏମାନେ ପେପର ୟୁଜ୍ କରି ଆସିକି ଗଲେଣି, ଟଏଲେଟ୍ ପେପର ଖାଇସାରିଲା ପରେ କ'ଣ କହୁଛ, ଟିସୁ ପେପର, ବର୍ତ୍ତମାନ ଆସିଗଲା, ମୁହଁକୁ ଧୋଉନାହାନ୍ତି। ନାଇଁ ନାଇଁ, ଏଇଟା ଠିକ୍, ପରିଷ୍କାର ପରିଚ୍ଛନ୍ନ, କ୍ଲିନ୍ନେସ୍ ସବୁବେଳେ ଦରକାର, ପରିଷ୍କାର ବସ୍ତ୍ର ପିନ୍ଧିବେ। ଦେଖନ୍ତୁ, ସୁବାସ ସଂକଳ୍ପିତ କର୍ଣ୍ଣ ଭୂଷଣ, ମା ମାନେ କର୍ଣ୍ଣରେ ସବୁ ଭୂଷଣ ପିନ୍ଧୁଥିଲେ, କଳ୍ପିତ କର୍ଣ୍ଣ ଭୂଷଣ ଏମିତି କୁଣ୍ଡଳ ପିନ୍ଧୁଥିଲେ। ମୁଁ ତ ମୋ ମାଙ୍କର ଦେଖିଛି, ମୁଁ ଆପଣଙ୍କୁ କହୁଛି, ମୁଁ ପ୍ରାକ୍ଟିକାଲ ଜିନିଷଟା କହୁଛି, ମୁଁ ଆପଣଙ୍କୁ ଜାଣିଛି ଆପଣ ଭାଗବତ ଷ୍ଟାଣ୍ଡାର୍ଡ କ'ଣ, ଆପଣମାନଙ୍କ ଷ୍ଟାଣ୍ଡାର୍ଡ କ'ଣ, ମୁଁ ସେଥିପାଇଁ ଭାଗବତ ଉପରେ ବେଶୀ ଯାଉନି। ଆପଣଙ୍କ ଜୀବନରେ କେମିତି ଭଗବାନଙ୍କୁ ଜିନିଷ ଜାଣନ୍ତୁ, ବୈଦିକ ଜିନିଷ ଜାଣନ୍ତୁ, ମୁଁ ଏଥିପାଇଁ କହୁଛେ। ମୁଁ କୃଷ୍ଣଲୀଳା ପୁରା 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 ତାକୁ ପଏଣ୍ଟ ଟୁ ପଏଣ୍ଟ କହିପାରୁନି, ତ ମୋତେ କ୍ଷମା କରିବେ ଆପଣମାନେ। ସୋ ଆଗରୁ ମା ମାନଙ୍କର ମଥାମଣି ଥାଏ, ମଥାମଣି ଛୁଆ ବି ଦେଖିନଥିବେ, ତାଙ୍କ ଭିତରେ କେହି ଜଣେ ବି ଯେଉଁ ମା ମାନେ ଅଛନ୍ତି ଦେଖିନଥିବେ, ଯଦି ଇମିଟେସନ୍ ପିନ୍ଧୁଛନ୍ତି ମାନେ କ'ଣ ମଥାମଣି ଜାଣିବେ, ମଥାମଣି କେତେ ସୁନ୍ଦର ଲାଗେ ଯାହା ଦେଖିଛନ୍ତି, ବହୁତ ସୁନ୍ଦର ଲାଗେ, ସୁନାରେ ସବୁ ମଥାମଣି ଥାଏ ଲାଗିଥାଏ। କଟିରେ ରୂପାର ଥିଲା, ମୋ ମାଙ୍କର ମୁଁ ଦେଖିଛି ରୂପାରେ, କ'ଣ ସେଇଟା କୁହନ୍ତୁ, କଟି ବନ୍ଧ ଯେଉଁଟା କୁହାଯାଏ, ରୂପାର ଥିବ ପାଜୁ ସବୁ ଥାଏ, ଏଇଠି ଏଇଠି ପିନ୍ଧନ୍ତି। ସୁନାର ତାର ମୁହଁଟା ଥାଏ କେଉଁ ଭଳିଆ, ମଗର ଭଳିଆ, ଏଇଟା ଗୋଟେ କଙ୍କଣ ଭଳିଆ ସବୁ ଥାଏ କୁଣ୍ଡଳ। ମା ମାନେ ଏମିତି ପିନ୍ଧୁଥିଲେ। ସ୍ୱର୍ଣ୍ଣ କାହିଁକି ନାରୀ ଧାରଣ କରିବା ଦରକାର, ତା ସାଇନ୍ସ କ'ଣ ଅଛି? ଜଣେ ନାରୀ, ଆପଣ ଦେଖିବେ ଟ୍ରାଇବାଲ ଏରିଆକୁ ଯିବେ, ଆମର ଯେଉଁଟା କ'ଣ କହୁଛ, ଟ୍ରାଇବାଲ ଏରିଆ, ଆଦିବାସୀ ଏରିଆକୁ ଯିବେ, ସେମାନେ ଝିଅକୁ ବିଦା କରିବା ପରେ ଗୋଟିଏ ଜିନିଷ ଦେବେ, କିଛି ଦିଅନ୍ତୁ ନ ଦିଅନ୍ତୁ, ନାକକୁ ଦେବେ। ନାକ କାହିଁକି ଫୋଡ଼ାଯାଏ, କାହିଁକି ନାକ ଫୋଡ଼ାଯାଏ, ନାକରେ କାହିଁକି ସୁନା ପିନ୍ଧାଯାଏ, ସ୍ୱର୍ଣ୍ଣର କ'ଣ ଆବଶ୍ୟକ? ପୁରୁଷମାନେ କାହିଁକି ଡାଣ ହାତରେ ମୁଦି ପିନ୍ଧନ୍ତି, କାହିଁକି ସ୍ୱର୍ଣ୍ଣ ଧାରଣ କରାଯାଏ? ଏଇଟା କ'ଣ ଗୋଟେ ସୁନାଟାକୁ ଆଣି ଖାଲି ପିନ୍ଧିବା ଗୋଟେ କ'ଣ ମୌଜ ନା କ'ଣ? ନାଇଁ, ତାର ସାଇନ୍ସ ଅଛି, ଆମେ ସବୁ ଛାଡ଼ି ଦେଇଛେ ନା, କିଛି ଆଉ ନାହିଁ, ପ୍ଲାଷ୍ଟିକ ଧରି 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 ଜୀବନ ଗଲାଣି। ଯାହାର ଯାହାର ଯେତେବେଳେ ଆପଣ ଭୋଜନ କଲେ, ସ୍ୱର୍ଣ୍ଣର କ'ଣ ରହିଲା, ପୁରୁଷ ଲୋକ କ'ଣ ରହିଛି, ଡାଣା ଡାଣାତରେ ମୋଦି ପିନ୍ଧନ୍ତିନି, କାହିଁକି ପିନ୍ଧନ୍ତି? ସେ ଡାଲିଟା ଖାଇଲା, ଆପଣଙ୍କର ସବ୍ଜି ଖାଇଲା, ଅର୍ଣ୍ଣ ଖାଇଲା, ସ୍ୱର୍ଣ୍ଣର ଏମିତି ଗୁଣ ଅଛି, ଡାଇଜେସନ ପାର ବଢ଼େଇବ। ତୁମେ ତ ପ୍ଲାଷ୍ଟିକ ଚାମଚରେ ଖାଇବ, ପ୍ଲାଷ୍ଟିକ ପ୍ଲେଟରେ ଖାଇବ, ତୁମର ନେଗେଟିଭ ଏନର୍ଜି ତମ ପଟରେ ତିଆରି ହେବ, ହିଁ ତିଆରି ହେବ। ପ୍ରଧାନ ସମୟ ଦେଖି ପ୍ଲାଷ୍ଟିକ ଚାମଚରେ ଖାଉଛନ୍ତି, ଚାମଚ କେବେ ପେଟ ପାଟି ଭିତରେ ଲାଳ ତିଆରି କରିପାରେ ନା, କରିପାରିବ? ଚାମଚରେ ଖାଇଲେ ଦେଖିଲେ ସାଲ କେମିତି ଆସିବ, ହାତ ଲଗେଇଲେ କେମିତି ସାଲ ନ ଆସିବ? ଆପଣ ଏବେ ବି ଆପଣ ଯିବାର ହାତ ଲଗାନ୍ତୁ, ଦେଖିବେ ଚାଲି ଆସିବ ସାଲ, ମାନେ କ'ଣ ଲାଳ ଚାଲି ଆସିବ, ଏଇଟା ଆମ ପେଟ ଭିତରକୁ ଯିବା ଦରକାର। ପ୍ଲାଷ୍ଟିକଟାକୁ ଲଗେଇଲେ ପେଟରେ କେମିତି ଆସିବ ନା କ'ଣ, ଆମେ ସାଇନ୍ସ ଡେଭଲପ୍ କରୁଛୁ, କର ବାପା, ପ୍ଲାଷ୍ଟିକ ପ୍ଲେଟରେ ଖାଇବ, ପ୍ଲାଷ୍ଟିକ ହେଇକି ଶେଷକୁ ପ୍ଲାଷ୍ଟିକ ଜୀବନ ହେଇଯିବ, କେଉଁଠି ମିଶିବନି, ଶେଷକୁ ସମାଜରେ ମିଶିପାରିବନି, ପରିବାର ମିଶିପାରିବନି, ସ୍ତ୍ରୀ ସାଙ୍ଗରେ ମିଶି, ଏ ପ୍ଲାଷ୍ଟିକ ଜୀବନ ଏଇଟା ନାଇଁ। ଭାଗବତରୁ ଶୁଣନ୍ତୁ, ଏଇଟା ସୁଭାଷ କଳ୍ପିତ କର୍ଣ୍ଣଭୂଷଣ, ଏତେ ସୁନ୍ଦର କର୍ଣ୍ଣଭୂଷଣ, ତା କାନରେ ଯୋଉ ପିନ୍ଧିଥିଲେ, ମୁଁ ଦେଖିଛି ସବୁ, ଆମେ ମୁଁ ଯାଇ କୋରାପୁଟ ନା, କୋରାପୁଟରେ ପୁରା ଯାଇକି ଟ୍ରାଇବାଲ ମାନଙ୍କ ପାଖରେ ରୁହେ, ଯୋଉ ଗାଁରେ ରୁହେ, ମୁଁ ଝରଣାରେ ସେମାନଙ୍କୁ ଗାଁ ଥାନ୍ତି, ମୁଁ ବି ଗାଧାଏ, ମୋତେ ଗ୍ରାମୀଣ ଜୀବନ ଭଲ ଲାଗେ, ମୁଁ ସାଧୁ ହେଲେ ବି ଏବେ ମୋର ନ୍ୟାଚୁରାଲ ଲାଇଫ ମୋତେ ଭଲ ଲାଗେ। ଏଇସବୁ ଆପଣ ହୋଟେଲ କ'ଣ ଏଠି ଆସିବେ ପାଉଛନ୍ତି, ହୋଟେଲ ରହୁଛୁ, ନାଇଁ ମୁଁ ବାହାରେ ଶୁଏ, ମୋତେ ଭଲ ଲାଗେ ଜୀବନଟା, ଏଠି ବିଷୟ ମୋତେ ବିଲକୁଲ ଭଲ ଲାଗେନି।
ନିଜେ ଯାଏ ତାଙ୍କ ସାଙ୍ଗରେ, ସେମାନେ ଉପରେ ଗାଧୋଉଥିଲେ ମୁଁ ତଳେ ଗାଧାଏ, ଅଲଗା ଧାରାରେ ଗାଧାଏ, କାରଣ ଯେଉଁ ନାରୀମାନେ ଗାଧୋଉଛନ୍ତି ଉପରେ ଯାଇ ଗାଧାଏ। ଦେଖେ ସାର୍ ବହୁତ ପବିତ୍ର, ସେମାନଙ୍କର ଅନ୍ତର ଭିତରେ ଏମିତି କିଛି ଭାବନା ନାହିଁ। ଅଣ୍ଡିରି ସାର୍ ଗୋଟେ ଖାଇଦିଅନ୍ତି, କ'ଣ ଖାଇଦିଅନ୍ତି, କାନରେ ସୁସୁନା ଥାଏ, ନାକରେ ତାଙ୍କର ପୂର୍ଣ୍ଣ ଥିବ, ଯେତେ ଗରିବ ହେଲେ ପିନ୍ଧନ୍ତି। କର୍ଣ୍ଣରେ ଯେଉଁ ସ୍ୱର୍ଣ୍ଣ ରହେ ନା, ନାସିକାରେ ଯେଉଁ ସ୍ୱର୍ଣ୍ଣ ରହେ, ଶରୀରରେ ଯେଉଁ ସ୍ୱର୍ଣ୍ଣ ରହେ, ଏ ଶରୀର ଉପରେ ଗୋଟେ ଇଫେକ୍ଟ ପଡ଼େ, ଶରୀର ଉପରେ ଗୋଟେ ପ୍ରଭାବ ପଡ଼େ। ଆମ ଶରୀରରେ ବହୁତ ନେଗେଟିଭ ଏନର୍ଜି କ୍ରିଏଟ୍ ହେଉଛି, ଥଟ୍ସରେ, ଡିଲିଙ୍ଗସରେ, ଆମର ୱେ ଅଫ୍ ଲାଇଫ୍ ଷ୍ଟାଇଲ୍ରେ, ସେଗୁଡ଼ିକ ସବୁ ବାଲାନ୍ସ କରେ ଧାତୁ। ଭଗବାନ ସ୍ୱର୍ଣ୍ଣ ରଖିଛନ୍ତି, ସେପାଇଁ ସ୍ୱର୍ଣ୍ଣ ପିନ୍ଧିବା ଦରକାର। ଏ ସାଧାରଣ ଲୋକମାନଙ୍କ ପାଇଁ ମୁଁ ଆପଣଙ୍କୁ କହୁଛି, ପୁତନା ଯେଉଁ ସ୍ୱର୍ଣ୍ଣ ପିନ୍ଧିଛି, ଏଥିରେ ତାଙ୍କୁ ଲକ୍ଷ୍ମୀ ବୋଲି ଭାବୁଥିଲେ, ପୁରା ତାଙ୍କ କର୍ଣ୍ଣର ଗୋଟେ ଭୂଷଣ ପୁରା ତାଙ୍କ ଗାଲକୁ ଲାଗିକି ରହିଛି। ଆପଣ ଦେଖିଛନ୍ତି କେମିତି, ମୁଁ ଫରେନ୍ ଗଲେ ଦେଖେ, ସେ ଶୁଣି ନାମରେ ସେ ମାତାଜୀ ଆସିଥିଲେ ମୋ ପାଖକୁ, ସେ ଦେଖିଆ ନା ଭକ୍ତ ଡିଭୋଟିସ୍, ସେ ଆସିଥିଲେ ତ ମୁଁ ନେଦରଲ୍ୟାଣ୍ଡକୁ ଆସିଥିଲା ମୁଁ ଦେଖା କରିବା ପାଇଁ, ସେ ଆସିଲା ମୁଁ ତାକୁ ମୁଁ ତାକୁ ଦେଖିଥିଲି ମେଲ୍ରେ, ଯେ ଆମର ବର୍ଷା ହେଲା, ସେ ତାର ମେଲ୍ ପଡ଼େ, ମୁଁ ମୋର ମେଲ୍ରେ ଆନ୍ସର୍ ଦିଏ, ମୁଁ କାଇଁ ଜାଣିନି। ମୁଁ ଭାବୁଛି ଲୋକ ଆମେ କାଇଁ କ'ଣ ଦରକାର, ସେ କିଏ କ'ଣ, ହ୍ୱାଟ୍ସଆପ୍ରେ ଆମେ ସେ ମେଲ୍ରେ, ତାପରେ ମୁଁ ଜାଣିଲି ସେ ତ ଜାଣିଲା ମୁଁ ଯାଇଛି ନେଦରଲ୍ୟାଣ୍ଡ, ସେ ଆସିଥାଏ ଦେଖା କରିବା। ସେ ସୁରିନାମରେ ମୋଷ୍ଟଲି ଦେର୍ ଇଣ୍ଡିଆନ୍ସ, ସେମାନେ ପୂର୍ବ ଭାରତୀୟ ଲୋକ ଥିଲେ, ସେଠି ରହିଛନ୍ତି ସବୁ ବିହାରୀ, ମୋଷ୍ଟଲି ବିହାର ସେ ସାଇଡ୍ର ଲୋକ। ମୁଁ ଯେଉଁ ଦେଖିଥିଲି ସେ ତାଙ୍କୁ ସେ ବୟସ୍କ ପୁରା ବୟସ୍କ ମା, ମୁଁ ଯେଉଁ ଦେଖିଥିଲି ମୋର ଇଣ୍ଡିଆନ୍ କଥା ମନେ ପଡ଼ିଗଲା, ସେ କର୍ଣ୍ଣ ସେ ଯେଉଁ ପିନ୍ଧିଛନ୍ତି ଇୟର୍ ରିଙ୍ଗସ୍ଟା, ଆରେ ବିଦେଶରେ ଏମିତି ଇୟର୍ ରିଙ୍ଗସ୍ ପିନ୍ଧିଛନ୍ତି, ବୟସ୍କ ମା ଆସି ଜାଣେ ସେ ଶୋଭା। ନାରୀ ଏମିତି ବେଶ ପିନ୍ଧିବା ଦରକାର, ପୁରୁଷ ଏମିତି ବେଶ ପିନ୍ଧିବା ଦରକାର, ପୁରୁଷକୁ ଦେଖିଲେ ଯେମିତି ଗୋଟେ ବାବା ଜ୍ଞାନ ଆସିବ, ପବିତ୍ର ଜ୍ଞାନ ଆସିବ। ନାରୀ ଏମିତି ବସ୍ତ୍ର ପିନ୍ଧିବା ଦରକାର, ତାକୁ ଦେଖିଲେ ଗୋଟେ ମା ଜ୍ଞାନ ଆସିବ। ଆମର ବସ୍ତ୍ର ପିନ୍ଧିବାର କାରଣ ହଉଛି ଏହା, ପରଧାରା ସୁ ମାତୃବତ୍, ପରଦ୍ରବୀଷୁ ଲଷ୍ଟ୍ରବତ୍, ସର୍ବଭୂତି ସୁ ଆତ୍ମବତ୍, ଯ ପଶ୍ୟତି ସ ପଣ୍ଡିତ। ଖାଲି କ'ଣ ଏ ପାଠ ପଢ଼ି ଦେଇକି ତୁମେ ଗୋଟେ ଡକ୍ଟର ଇଞ୍ଜିନିୟର ହେଇଗଲେ ତୁମେ ସେ ପଣ୍ଡିତ ବୋଲି ଆମେ ନବୁ, ଆମେ ନେଇ ପାରିବୁନି ତ ସେଇଟା। ଏବେ ଆମେ ପ୍ରବଚନ ଦେଇଦେଲେ ଯେ ଆମେ ପଣ୍ଡିତ ହେଇଯିବୁ, ସେଇଟା ବି ନୁହେଁ। ପ୍ରିନ୍ସିପଲ୍ ଗୋଟେ ରହିଛି, ପର ଦାରାସ ମାତୃବତ୍, ପରର ସ୍ତ୍ରୀକୁ ମା ଭଳି ଦେଖିବେ, ପର ଦ୍ରବେଶ ଲଷ୍ଟ୍ରବତ୍, ପରର ଜିନିଷଟା ଟଙ୍କା ପଇସା ଏଠି ପଡ଼ିଛି ତାକୁ ଅନେଇବେନି। ବର୍ତ୍ତମାନ ପରଧନ ଖାଇବା ପାଇଁ ସରକାର, ସରକାର ଧନଟା ହେଉଛି ପରଧନ, ଗଭର୍ଣ୍ଣମେଣ୍ଟକୁ ଯେଉଁ ଆପଣ ଚିଟିଂ କରିକି ଆଣୁଛନ୍ତି, ଗଭର୍ଣ୍ଣମେଣ୍ଟ କେଉଁଠୁ ପଇସା ଆଣୁଛି? ନବୀନ ବାବୁଙ୍କର ଫାଦର ସବୁ ରଖି ଦେଇଯାଇଛନ୍ତି ନା କ'ଣ, ନା ମୋଦିଙ୍କର ଫାଦର ରଖି ଦିଆଯାଇଛନ୍ତି ଇଣ୍ଡିଆକୁ ଚଳାଇବା ପାଇଁ, ପବ୍ଲିକ ମନି, ଜନସାଧାରଣର ମନି, ଏଇଟା ଅର୍ଥ, ଏଇଟା ପରଦ୍ରବ୍ୟକୁ ଏବେ ଅନେଇବେନି। ମୋତେ ପ୍ରଭୁ ଯେତିକି ଦେଇଛି ମୁଁ ସେତିକି ଚଳେଇବି, ପଡ଼ିଥିବା ଜିନିଷ ଉଠିବା ଆମର କାମ ନୁହେଁ। ପରଦ୍ରବ୍ୟ ଲଷ୍ଟ୍ରବତ୍, ସର୍ବଭୂତି ସୁ ଆତ୍ମବତ୍, ସବୁ ଜୀବ ଭିତରେ ନିଜ ଭଳି ଦେଖିବେ, ଜ ପଶ୍ୟତି ସ ପଣ୍ଡିତ, ଯେ ଦେଖିବେ ସେ ପଣ୍ଡିତ। ଖାଲି ପଢ଼ିଦେଲେ ପ୍ରବଚନ ଦେଇଦେଲେ ପଣ୍ଡିତ ହେଇଯିବ ନା, କିଏ ଖାଲି ବହୁତ କିଛି ଜାଣିଦେଲେ ପଣ୍ଡିତ ହେଇଯିବ, ନାଇଁ, ଏ ଡିଲିଙ୍ଗସ୍। କେମିତି ପିନ୍ଧି ବସ୍ତ୍ର ପିନ୍ଧିବା ଦରକାର, ଗୋଟେ ମାତୃତ୍ୱ ହବ ଆସିବ, ଜଣଙ୍କୁ ଦେଖିଲେ ମା ବୋଲି ତାକୁ ଡାକିଦେବେ। ଆଗରୁ ଦେଖିନାହାନ୍ତି ମା ମାନେ, ଜୁଇଁ ଆସିଲେ ମୁଁ ଦେଖିଛି ମୋର ମା, ଆମର ଆମର କ'ଣ ଜୁଇଁ ମାନେ ଆମର କ'ଣ ହେବେ, ଭିଣେଇ, ଯଦି ଭିଣେଇ ଆସିବେ ହୁଏରେ ସେମାନେ ମୁଣ୍ଡରେ କିଏ ଭିଣେଇ ହେଲେ କ'ଣ ମା କ'ଣ ହେବେ, ଶାଶୁ, ଶାଶୁ ମୋ ସମ୍ବନ୍ଧ ଜ୍ଞାନ ମୋର ବେଶୀ ଆସେନି, ଶାଶୁ ଆମେ ସଂସାର ଭିତରେ ବାହାରି ପଳେଇଲୁ ଅଳ୍ପ ବୟସରେ, 20 ବୟସରେ, 18-19 ବୟସରେ ବାବା ଯିଏ ଗଲୁ, ଆମେ କ'ଣ ଆଉ ଜାଣିବୁ। 21-20 ଭିତରେ ଆମେ ଭାରି 21 ବର୍ଷ ଭିତରେ ଭାରି ପଳେଇଲୁ, 20 ଭିତରେ ଆମେ ଜାଣିନୁ ନା, ସେ ଲାଜ କରନ୍ତି, ଜୁଇଁ ପଙ୍କସାନ ଜୁଇଁ ମୁଁ ଦେଖିବେନି, ଜୁଇଁ ଆଇଲା ମାନେ ଦେଖିବେ, ବର୍ତ୍ତମାନ ଜୁଇଁ ଜୁଇଁ ଗାଡ଼ିରେ ବସିକି ନେଇକି ଯାଉଛି ଆଉ, ଭାଇ ବୋଉ ଥିଲା, ଭାଇ ବୋଉ, ଭାଇ ବୋଉ ଯାଇଥିଲେ, ଆମେ ମୁଁ ନିଜେ ଦେଖିଛି, ଭାଇ ବୋଉ ମୁଁ ନିଜେ ଦେଖିଛି, ଆମ ଆମର ବହୁତ ଭାଇ ନା, ସେ ଡାକିବେ, କହିଲ କହିଲ ଭାଇଙ୍କୁ କହିଦିଏ ମୁଁ ଯାଉଛି ସେ ବାଟେ, ସିଏ ତ ଯେତେବେଳେ ବଡ଼ ଭାଇ ଆସିବେ ଡାକିବେ, କିଏ ଅଛ କିରେ ଡାକନ୍ତି, କିଏ ଅଛ କିରେ ମୁଁ ଯାଉଛି, ଛୁଇଁବେନି, ଯଦି ଛୁଇଁଦେଲେ ଯଦି ବସ ମା ପାଟି କରେନି, କଥା ହୁଏନି, ବସ, ସେ ଯଦି ଛୁଇଁଦେବେ ଭାଇ ବାକୁ ଛୁଇଁଦେଲେ କ'ଣ କରିବାକୁ ପଡ଼େ, ସ୍ନାନ କରିବାକୁ ପଡ଼ିବ, ବସ୍ତ୍ର ଚେଞ୍ଜ କରିବାକୁ ପଡ଼ିବ, ଏବେ କିଛି ନାହିଁ, ସେ ବାଡ଼ି ଖାଇବାକୁ ଦେଉଛନ୍ତି, ଆପଣଙ୍କର ଆମର ଆଡ଼ଭାନ୍ସ କ'ଣ, ତୁମର ଆଡ଼ଭାନ୍ସ ହେଇଯାଇଛି, ଆଡ଼ଭାନ୍ସ କଥା ମୋତେ କହିବେନି, ଆପଣ ଯାହା କହିବେ କହିବେ, ଆଡ଼ଭାନ୍ସ ମେଟେରିଆଲ ଆପଣ କରିଛନ୍ତି, ଜୀବନଯାତ୍ରାରେ କିଛି ଆଡ଼ଭାନ୍ସ ହେଇନି, ବିଷୟଭୋଗର କିଛି ଆଡ଼ଭାନ୍ସ ହେଇ, ତାର ପରିଣାମ ହେଉଛି ଚକ୍ଷୁର ଲୋତକୁ ବହିବ। ଏଇଟା ଭଗବାନଙ୍କର ଦେଶ, ଭଗବାନ ଏଠି ନିୟମ କରିଯାଇଛନ୍ତି ଭାରତବର୍ଷରେ, ଭାରତବର୍ଷର ପ୍ରତ୍ୟେକ ନିୟମ, ପ୍ରତ୍ୟେକ ନିୟମ ଗୋଟେ ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ ଭଳି ଠିକ ରହିବା ଦରକାର।
ଭାରତୀୟ ଯେଉଁ ଭାରତୀୟ ମାନେ ଯେଉଁ ଚିନ୍ତା କରନ୍ତି ଆମେ ବିଦେଶୀ ଟେକ୍ନୋଲୋଜି ଆଣିକି ବିଦେଶୀ ରୋଡ୍ ବିଦେଶୀ ଗାଡ଼ି ଆଣିକି ଭାରତରେ ଆମେ ଚଲେଇବୁ, ଏଟା ଧ୍ୱଂସାଭିମୁଖୀ ହେବ। ଭାରତରେ ଭଗବାନଙ୍କର ଘର, ଭଗବାନ ସେ ସବୁ ନିୟମ ଦେଇଥିଲେ ଆମେ ସବୁ ଭୁଲିଗଲେ। ଭାଗବତ ପଢ଼ିଲେ ଜାଣିପାରିବା ଗୋଟେ ଜଣେ ରାକ୍ଷସୀ ସେ କେମିତି ବେଶ ପିନ୍ଧିଛନ୍ତି ଦେଖନ୍ତୁ, କର୍ଣ୍ଣଭୂଷଣ କର୍ଣ୍ଣର ଭୂଷଣ, କିଶୋଲ୍ଲସତ କୁନ୍ତଳ ମଣ୍ଡିତାନନ ପୁରା କୁନ୍ତଳର ମଣ୍ଡିତ ତାଙ୍କର କିଶ ଉଲ୍ଲାସତ କାନ୍ତିରେ ପୁରା ପୁରା ଚାରିଦିଗ ମାୟା ମାୟା ବିନାଶୀ ମାୟାବିନୀ କାନ୍ତିରେ ପୁରା ଚାରିଦିଗ ଉଜ୍ଜଳ ତାଙ୍କ ବାହାରୁଛି। ମାନେ ନନ୍ଦ ଯଶୋଦା ଯେଉଁମାନେ ଥିଲେ ଦେଖୁଥିଲେ ଲକ୍ଷ୍ମୀ ଆସୁଛନ୍ତି। ସୁଖଦେବ ଗୋସ୍ୱାମୀ ତାଙ୍କ ରୂପକୁ ଧ୍ୟାନ କରୁଛନ୍ତି, ଆଜି ଭଗବାନ ପାଖକୁ ଯାଉଛନ୍ତି ନା, ଗୃହରେ ରୁହନ୍ତୁ ମନ୍ଦିରକୁ ଆସନ୍ତୁ, ସବୁ ବେଶ ରହିଛି ନା, କେଉଁ ବେଶରେ ଆମେ ମନ୍ଦିରକୁ ଯିବା, କେଉଁ କେଉଁ ବେଶରେ ଭଗବାନ ଗୃହରେ ରହିବା, ଆମେ ଆମେ ଆମମାନଙ୍କ ସଭ୍ୟତା ଗୋଟେ ରହିଛି ନା, ଆମେ ଭୁଲିଯିବା କଥା ନୁହେଁ ଏଗୁଡ଼ିକ ସବୁ, ଭୁଲିଲେ କିଛି ଅସୁବିଧା ନାହିଁ। ଆପଣଙ୍କର ଅର୍ଥକୁ ନେଇକି ବଞ୍ଚିପାରିବେ, ଅର୍ଥକୁ ନେଇକି ବଞ୍ଚିବାଟା ସୁଖ ଥାନ୍ତା ତାହେଲେ ଆମେରିକାନ ଲୋକମାନେ ସବୁଠୁ ସୁଖୀ ହେଇଥାନ୍ତେ। ଯଦି ଯୁଦ୍ଧାସ୍ତ୍ର ଯୁଦ୍ଧାସ୍ତ୍ର ଆଜି ବୈଜ୍ଞାନିକ କୌଶଳକୁ ନେଇକି ବଞ୍ଚିବାଟା ସୁଖୀ ଥାନ୍ତା ତାହେଲେ ଆମେରିକା ଚାଇନା ଏମାନେ ସବୁଠୁ ବଡ଼ ସୁଖୀ ଥାନ୍ତି। ତାଙ୍କ ପରସେଣ୍ଟ ଆପଣ ଦେଖିଛନ୍ତି କେବେ ଆମେରିକା, ଆପଣଙ୍କ ପାଖରେ ଆଜିକାଲି ଗୁଗୁଲ୍ ଅଛି, ଗୁଗୁଲ୍ରେ ସେଗୁଡ଼ା ଏଣୁ ତେଣୁ କ'ଣ ଖୋଜୁଛନ୍ତି, ଏଇଟା ଖୋଜୁନାହାନ୍ତି ଆମେରିକାରେ ପ୍ରତିଦିନ କେତେ ଜଣ ଲୋକ ସୁଇସାଇଡ୍ କରୁଛନ୍ତି। ଦେଖ ଆପଣଙ୍କର ଆଇଏଏସ୍ ଅଫିସର ଯେତିକି ଏଠି ପାଉଛି ସେଠି ଗୋଟେ ପିଲା ଜନ୍ମ କଲେ ସେତିକି ମିଳିବ, ଫ୍ରାନ୍ସରେ ପିଲା ଜନ୍ମ କଲେ ସେତିକି ମିଳିବ, ତା ପିଲାଙ୍କୁ ବି ଷ୍ଟାଇପେଣ୍ଡ, ଚାକିରି ନ କଲେ ବି 80,000 ଟଙ୍କା ଇଣ୍ଡିଆନ ମନିରେ, ସ୍ୱାମୀ ସ୍ତ୍ରୀକି ମିଳିବ, ଘର ମିଳିବ, ଆପଣ ଖଟିଖଟି ଯାଇ ପାଉନା, ତାଙ୍କ ଗଭର୍ଣ୍ଣମେଣ୍ଟ ତାକୁ ଦେଉଛି, ଦେଖିଲେ ପରସେଣ୍ଟ ତାଙ୍କର କେତେ ଅଛି, ଖୋଜିକି ଦେଖନ୍ତୁ କେତେ ଲୋକ ଡିଷ୍ଟ୍ରେସ ରହୁଛନ୍ତି, କେତେ ଲୋକ ସବୁ ତ ଗୁଗୁଲ୍ ଅଛି, ମାରିକି ଦେଖୁନାହାନ୍ତି ଗୁଗୁଲ୍ ଗୁରୁ, ବା ବର୍ତ୍ତମାନ ମୁଁ ଗୁଗୁଲ୍ ଗୁରୁ କୁହେ, ତୁମ ଗୁରୁ କିଏ ଗୁଗୁଲ୍, ଯଦି ଗୁଗୁଲ୍ ଗୁରୁ ହେଉଛ ଗୁଗୁଲ୍ କତିରୁ ଗୁରୁ କତିରୁ ଶିଖ ଦୁନିଆରେ କ'ଣ ହେଉଛି, ସେଇ ଟେକ୍ନୋଲୋଜି ଇଣ୍ଡିଆକୁ ଆସୁଛି। ଆମେ ଯେଉଁ ଦେଶକୁ ଅନୁସରଣ କରି ଯେଉଁଟା ଆଣୁଛେ କ'ଣ ଯୁଦ୍ଧାସ୍ତ୍ର କିଣା ହେଉଛି ଯାହା ସବୁ ସବୁ ବାଇ ବିଦେଶ ଟେକ୍ନୋଲୋଜି, ତାଙ୍କରି ଜିନିଷ ଆମ ପାଖକୁ ଆସୁଛି, ତାହେଲେ ଆମେ ଦେଖିବା ସେ ଲୋକ କେତେ ସୁଖରେ ଅଛନ୍ତି। ନାଇଁ ଆମର ଭାରତୀୟ ସଂସ୍କୃତି ବୈଦିକ ସଂସ୍କୃତି ଯେଉଁ କମେଣ୍ଟସ୍ ଦେଉଛନ୍ତି, କିଏ ଗୋଟେ ଗୋଟେ କିଏ ଗୋଟେ କମେଣ୍ଟସ୍ ଦେଇଛି ନା କ'ଣ, କିଏ ଗୋଟେ ରାଜନେତା କାଲି ଦେଖୁଥିଲେ ପେପର୍, ସନାତନ ଧର୍ମର ମୂଳ ଉତ୍ପାଟନ ହେବା ଦରକାର କିଏ ଗୋଟେ କହିଛି, ଆରେ ତୁ ଗୋଟେ ପାଗଳଟା କି, ନିଜେ କହୁଛୁ ସନାତନ ଧର୍ମ, ଯଦି ଧର୍ମଟା ସନାତନ ହେଲା ତାକୁ ଉତ୍ପାଟନ କେମିତି କରାହବ, ଏମାନେ ତ କାଉଣ୍ଟର କରିପାରୁନାହାନ୍ତି, ମୋ କତି ଆସିବ ତ କାଉଣ୍ଟର କରିବି, ୟୁ ଆର୍ ଏ ବୋଗସ୍ କାଲସ୍, ଗୋଟେ ବୋଗସ୍ଟା, ତୁ ୱାର୍ଡିଂ ତ ଦେଉଛୁ ଭୁଲ, ତୁ କହୁଛୁ ସନାତନ ଧର୍ମ, ତା ସନାତନ କଥାଟା ବୁଝୁଛୁ, ସନାତନ ମାନେ ପାଷ୍ଟ ପ୍ରେଜେଣ୍ଟ ଫ୍ୟୁଚର, ଯେଉଁଟା କେବେ ଡେଷ୍ଟ୍ରୟ କରି ହବ ନାହିଁ ସେଟା ସନାତନ, ସେ ଧର୍ମଟାକୁ ସେ ଧର୍ମଟାକୁ ଡେଷ୍ଟ୍ରୟ କେମିତି କରାହବ, ଦେଖନ୍ତୁ କେମିତି ଷ୍ଟେଟମେଣ୍ଟ ମାରିଦେଉଛନ୍ତି, ଏସବୁ ଭୋଟିଂ ପାଇଁ ସବୁ ଏମିତି କରୁଛନ୍ତି, ଏ ସନାତନ ଧର୍ମ ନା, ଏଟା ସନାତନ ଧର୍ମ, ସନାତନ ଧର୍ମକୁ ଭଗବାନ ପ୍ରତିଷ୍ଠା କରିଛନ୍ତି, ତୁମେ କ'ଣ ଡେଷ୍ଟ୍ରୟ କରିବ, ତୁମେ ଡେଷ୍ଟ୍ରୟ ହେଇଯିବ, ସନାତନ ଧର୍ମ ଇଏ ୟୁ ଆର୍ କ୍ରେଜି ମ୍ୟାନ୍, ଯେ ପାଗଳ ଲୋକ ଏମିତି କୁହନ୍ତି, ତୁମେ ୱାର୍ଡ ସନାତନ କହୁଛ ନା, ସନାତନ ପାଇଁ ସନାତନ ଧର୍ମକୁ ବିନାଶ କରିବ, କେବଳ ପାୱାର ପାଇଯାଇଛନ୍ତି, ରାଜନେତା ହେଇଯାଇଛି ବୋଲି ନା କ'ଣ, ଧର୍ମ ଉପରେ କୌଣସି ଆଙ୍ଗୁଠି ଉଠେଇ ପାରିବେନି, ଧର୍ମ ଭାରତବର୍ଷର ଏକ ମୌଳିକ ଅଧିକାର, ସନାତନ ଧର୍ମ ଆମର ମୌଳିକ ଅଧିକାର ଅଛି, ଯଦି ସମସ୍ତଙ୍କ ଧର୍ମକୁ ପାଳନ କରିପାରିବେ ଆମେ ସନାତନ ଧର୍ମ ଲୋକ, ଆମେ କାହିଁକି ଆମ ଧର୍ମକୁ ପାଳନ କରିବୁ, ଆମ ଉପରେ ତୁମେ ଆଙ୍ଗୁଠି ଉଠେଇ ପାରିବନି, ଆମର ସନାତନ ଧର୍ମୀ ଲୋକମାନଙ୍କର ଏଇଟା ଦୁର୍ବଳତା, ଆମେମାନେ ଆମ ଧର୍ମକୁ ଠିକ୍ସେ ପାଳନ କରୁନେ, ଆମେ ଧର୍ମର ମୂଲ୍ୟଟାକୁ ଅତି ହୀନ ବୋଲି ମନେ କରୁଛେ, ଧନର ମୂଲ୍ୟଟାକୁ ଅତି ପ୍ରାଧାନ୍ୟ ଦେଉଛେ, ଧନ ଉପରେ ଯେତିକି ପ୍ରାଧାନ୍ୟ ଦେଉଛେ ଜାଣନ୍ତିନି, ଅର୍ଥ ଦ୍ୱାରା ଜୀବନ ଗଢ଼ି ହୁଏ ନା, ଧନ ଦ୍ୱାରା ଜୀବନ ଗଢ଼ି ହୁଏ ନା, ଧନ ଦ୍ୱାରା ଜୀବନ ଭାଙ୍ଗେ, ଧର୍ମ ଦ୍ୱାରା ଜୀବନ ଗଢ଼ି ହୁଏ। ଏବେ ବି ଏଭଳି କୌଣସି ଷ୍ଟେଟମେଣ୍ଟ କିଏ ଦେଇପାରିବେନି, ଧର୍ମ ଆପଣଙ୍କୁ ପସନ୍ଦ ନ ଲାଗିଲେ ବି ଆପଣ ଭାରତବର୍ଷରେ ଅଛନ୍ତି ନା, ଧର୍ମ ଆପଣଙ୍କର ବ୍ଲଡ୍ ଭିତରେ ଅଛି, ସମୟ ସେ ବୁଝିପାରିବେ, ଏଟା ଭଗବାନଙ୍କର ଘର ସବୁବେଳେ ମନେ, ଏଟା ରାମକୃଷ୍ଣଙ୍କର ଘର, ଯେତେ ଟେକ୍ନୋଲୋଜି ଆଣିକି ଏଠି ଆଣିଲେ ବି ଭଗବାନ ସବୁ ଧ୍ୱଂସ କରିଦେବେ, ଭଗବାନଙ୍କର ଘର
ସେଥିପାଇଁ ଭକ୍ତିନାଥ ଠାକୁର ପ୍ରବୋଧ ପଡ଼େ, ତୁମେ ଆମେରିକାକୁ ଯାଅ। ଭାରତୀୟ ଲୋକମାନଙ୍କର ବିଲକୁଲ ଇଣ୍ଟରେଷ୍ଟ, ଜିରୋ ଇଣ୍ଟରେଷ୍ଟ ବର୍ତ୍ତମାନ ରିଲିଜନ ଉପରେ, ନିଜ ଧର୍ମ ଉପରେ କିଛି ନାହିଁ। ହିପି ହିପି ଭଳିଆ ଡ୍ରେସ୍ ପିନ୍ଧିବେ, ଲୋକ ଭଲ ପାଇବେ ଯେ ତୁଳସୀ ତୁଳସୀ ପିନ୍ଧିଦେଲ, ମାଳ ପିନ୍ଧିଦେଲ, ଏଇଟା ଆବାଜ ହେଇଗଲାରି। ଆବାଜ ଭଳି ଅପରାଧ, କିନ୍ତୁ ମଦ ହେବା ଭଲ। ମଦ ଖାଇଲେ ତୁମେ କେହି କମ୍ପ୍ଲେନ୍ କରିବେନି, ଆମିଷ ଛାଡ଼ିଲେ ତୁମ ପଛରେ ଲାଗିଯିବେ ସମସ୍ତେ। ବାହ, ଏ ହେଲା ଆମ ସଭ୍ୟତା। କେବେ ବି କୌଣସି ଭାରତୀୟ ମୁଁ ସେଥିପାଇଁ ମିଡିଆକୁ ଆସୁନି, କ୍ୟାମେରା ଆଗରେ ଆଜି ବସିବାକୁ ପଡ଼ୁଛି, ମିଡିଆରେ ଅନଲାଇନ୍ରେ ସବୁ କରୁଛନ୍ତି, କିନ୍ତୁ ମୋର ବିଲକୁଲ ଇଚ୍ଛା ନାହିଁ। ମୁଁ ଜାଣିଛି ଭଲ ଭାବେ ଏ ସଂସ୍କୃତିରେ କ'ଣ ଅବସ୍ଥା ହେବ, ଆମକୁ ସେ ଦୃଷ୍ଟିଟା ଭାଗବତ ଦେଖେଇ ଦେଇଛନ୍ତି। ଆଉ ସମାଜରେ ଖୋଲି ଖୋଲିକି ଆମେ ଆପଣଙ୍କୁ କହୁଛୁ, ଭାରତର ଗତି କୌଣସି ରାଜନୈତିକ ନେତା କୌଣସି ବୈଜ୍ଞାନିକ କେହି ବି ବଦଳେଇ ପାରିବେ ନାହିଁ ଯଦି ଆମେ ଭଗବାନଙ୍କର ନିୟମକୁ ନ ମାନିବା। ଭାରତ କାହାର ଖାଲି ଶୁଣୁଥିଲେ ବା, ଭାରତ ଭାଗ୍ୟ ବିଧାତା, ଜନଗଣ ମନ ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ଏ ରାମଙ୍କର କୃପା, ଭାରତର ଭାଗ୍ୟର ବିଧାତା ସିଏ। ତୁମେ ଭାରତବର୍ଷର କି ଆମେ ସନାତନ ଧର୍ମକୁ ମାନିବୁନୁ? ତୁମେ କୌଣସି ଧର୍ମ ଫଲୋ କରିପାର, ତୁମେ କ'ଣ କେମିତି ସନାତନ ଧର୍ମକୁ ମାନିବୁନୁ ବୋଲି? ସେ ଧର୍ମଟା ବା ସନାତନ, ତୁମେ ନ ମାନିଲେ କ'ଣ ସେ ସନାତନ ହେଇକି ରହିବ? ଧର୍ମ କେବେ ମୂଳୋତ୍ପାଟନ ହବନି। ଜଣେ ବ୍ୟକ୍ତି ଥିଲେ ବି, ଜଣେ ବ୍ୟକ୍ତି ଥିବେ ବି ସନାତନ ଧର୍ମୀର, ସନାତନ ଧର୍ମୀ ଜଣେ ବ୍ୟକ୍ତି ଥିଲେ ବି ପୁଣି ସନାତନ ଧର୍ମ ଆସିବ। ଏ ସନାତନ ନା, ତା ନାଁଟା ସନାତନ ନା, ଭାଗବତ ପଢିବା ଦରକାର। ବଲ୍ଗୁସ୍ମିତ ପାଙ୍ଗ ବିସର୍ଗ ବିକ୍ଷିତ ମନୋହରନ୍ତି ବନିତାମ୍ରଜୋକସମ ଅସମ୍ମତାମ୍ ଭୋଜକରେଣ ରୂପିଣୀ ଗୋପ୍ୟାଶ୍ରିୟମ୍ ଦ୍ରଷ୍ଟୁମିବାମ୍ ଗତାମ୍ ପତିମ୍। ଆପଣ ପ୍ରଶ୍ନ କରିବେ, କୃଷ୍ଣଙ୍କୁ ଏତେ କଷ୍ଟରେ ପାଇଥିଲେ କିଏ? ନନ୍ଦ ମହାରାଜ। କେତେ ତାଙ୍କ ଦାସଦାସୀ ଥିବେ, କେତେ ଲୋକ ଜଗିକି ରହିଥିବେ, ଯେତେବେଳେ ପୁତନା ଚାଲିଗଲା ତ କିଛି ଅଟକେଇଲେନି, କହିଲେ ନାହିଁ ପୁତନା ଶୁଣୁଥିଲେ ନା, ମଲ୍ଲି କେଶ ସୁନ୍ଦର ବାନ୍ଧିଛନ୍ତି, ବଢ଼ିଆ କେଶ, ଆଉ ମଲ୍ଲି ଫୁଲ ସଜେଇଛନ୍ତି, କୁଣ୍ଡଳ ପିନ୍ଧିଛନ୍ତି, ସୁବାସସ ପିନ୍ଧିଛନ୍ତି, ତାଙ୍କର ଶରୀର ତାକୁନ୍ତି ଗଠନ ଅତି ସୁନ୍ଦରୀ, ଲକ୍ଷ୍ମୀଙ୍କ ଭଳି ଦେଖାଯାଉଛନ୍ତି, କେମିତି ମାୟାର ଧରିଛନ୍ତି ରୂପଟା, କପଟ ରୂପ ଧରିଛନ୍ତି। ଭଗବାନଙ୍କ ଆଗରେ କପଟତା କେବେ ରହିବନି, ସବୁଆଡ଼େ କପଟ କରିବେ, ଧର୍ମରେ କପଟ କରିବେନି, ଯିଏ ଧର୍ମରେ କପଟ କରିବେ ଧରା ପଡ଼ିବ। ସୂର୍ଯ୍ୟଙ୍କ ଆଗରେ ଅନ୍ଧକାର ରହିପାରିବେ କି? ଭଗବାନ ଆଗରେ କପଟ ରହିବନି। ବଲ୍ଗୁସ୍ମିତମ୍ ପାଙ୍ଗ ବିସର୍ଗ ବିକ୍ଷିତ, କେମି ଚାହୁଁଥିଲେ ବଲ୍ଗୁମ୍ ରମ୍ୟସ୍ମିତ ଯେହେତୁ ତେ ତଥାଭୂତମ୍ ସିଦ୍ଧ ସ୍ୱାମୀ ଲେଖୁ ରମ୍ୟ, ତାଙ୍କ ଦୃଷ୍ଟିଟା ଏତେ ଦୃଷ୍ଟି ଥିଲା ନା, ଆମେ ଦେଖିଛୁ କେତେ କେତେ ମାନେ ବିଭିନ୍ନ ନାରୀମାନଙ୍କର ବିଭିନ୍ନ ସ୍ୱଭାବ, ପୁରୁଷମାନଙ୍କର ସ୍ୱଭାବ ଶାସ୍ତ୍ର ଅଛି, ଆମେ ସେଇଟା ପଢ଼ିଛୁ, କିଛି କିଛି ପଢ଼ିଛୁ, ସେଇଟା ସ୍ୱଭାବ ସମେତ କୁହାଯାଇପାରିବନି, କିନ୍ତୁ ତାଙ୍କ ଦୃଷ୍ଟିରେ ଜଣଙ୍କୁ ଜଣ ଦେଖିଦେଲେ ଦୁଃଖ ପଳାଏ, ମାତୃ ଦୃଷ୍ଟି, ତାଙ୍କର କରୁଣାମୟ ଦୃଷ୍ଟି। ବହୁତ ପିଲା ସବୁ ଆଜିକାଲି କ'ଣ ସଂସ୍କାର ନେଇ, ଆଗରୁ ବହୁତ ତାଙ୍କୁ ଦେଖିଦେଲେ କରୁଣା ଲାଗିବ, ଜଣଙ୍କୁ ଛୋଟ ଛୁଆକୁ ଦେଖିଦେଲେ, ସେମାନେ ବୈବାହିକ ଜୀବନ ଯାପନ କରିକି ସେ ଯୁବତୀ ନାରୀ ହେଲେ ବି ତାଙ୍କୁ ଦେଖିଲେ ତାଙ୍କ ମା ବୁଦ୍ଧି ଆସିବ, କେବେ ବି ଆପଣ ତାଙ୍କୁ ଅଲଗା ବୁଦ୍ଧିରେ ଦେଖିପାରିବେ। ତାଙ୍କ ମା ଏତେ ତାଙ୍କୁ ସଂସ୍କାର ଦେଇକି ଜନ୍ମ ଦେଉଥିଲେ। ପିଲା ଆମେ ଫ୍ୟାମିଲି ଲାଇଫ୍ ଯୋଜନା ଗୋଟେ ସନ୍ତାନ ଜନ୍ମ ଦେବା ପୂର୍ବରୁ ଆମର ଗୋଟେ ବହୁତ ବଡ଼ ଦାୟିତ୍ୱ ହେଉଛି, ଇଏ ଗୋଟେ ପିଓର ସୋଲ୍ ହେଇକି ଆସୁ। ପିତାମାତାର ସଫଳତା, ଜୀବନର ସଫଳତା ଗୋଟେ ସୁସନ୍ତାନ ଜନ୍ମ କରିବା, ଖାଲି ସନ୍ତାନ ଜନ୍ମ କରିବା, ସୁସନ୍ତାନ ପିତାମାତାଙ୍କର ଜୀବନଟା ସେମିତି ରହିବ, ତାଙ୍କ ନାମ ରହିବ, କୃତାର୍ଥ ହବ। ବଲ୍ଗୁସ୍ ସ୍ମିତ ପାଙ୍ଗ ବିସର୍ଗ ବିକ୍ଷିତ ଅପାଙ୍ଗ, ତାଙ୍କ ଦୃଷ୍ଟିରେ ଦୃଷ୍ଟିକୋଣରେ ସେ ବହୁତ ମନୋରମ ଦୃଷ୍ଟିରେ ପୁତନ ଚାହୁଁଥିଲେ। ମନୋହରନ୍ତି ବନିତା ମୃଜୁକ ସାହୁ, ସୁଖଦେବ କହୁଛନ୍ତି କଣ ମାନେ ଏମିତି ସେ ମାୟା ଜାଣିଥିଲେ, ମନୋହରନ୍ତି ଯୋଉମାନଙ୍କର ମନକୁ କୃଷ୍ଣ ହରଣ କରିଥିଲେ ତାଙ୍କ ମନକୁ ହରଣ କରି ନେଇଗଲେ କିଏ? ପୁତନା। କେମିତି ଏଟା ହେଲା ନା, ଯୋଗମାନେ ଲୀଳା କରିବେ ନା, ସେମାନେ ନିତ୍ୟ ସିଦ୍ଧ, ତାଙ୍କର ମନକୁ କେହି ମୋହିପାରିବେନି। ଯାହାର ସିନା ବିଷୟ ଲାଳସା ଅଛି ତା ମାଇଣ୍ଡଟା କୁଆଡ଼େ ଆଟ୍ରାକ୍ଟିଭ ଚାଲିଯିବ, ଯେଉଁମାନଙ୍କ ମାଇଣ୍ଡ ଫିକ୍ସ ସେମାନେ କାହିଁକି ଏଗୁଡ଼ାକ ଯିବେ? ସେ ଭଲ ଜିନିଷ ଦେଖୁନ, ଯାହା ବି ଦେଖ ଯିବେନି। ମନୋହରନ୍ତି ବନିତା ବଜୋ କସମ ବନିତାମ, ପ୍ରାୟ କୃଷ୍ଣ ଛଅ ଦିନ, କେତେ ଦିନ ହେଲେ 21 ଦିନ ପରେ ପୁରୁଷମାନେ ସବୁ ଯାଆନ୍ତି ନା ପିଲାମାନଙ୍କ ପାଖକୁ, ଆଗରୁ ସବୁ ଏଇଟା ନିୟମ ଥିଲା, 21 ଦିନ ପୂର୍ବରୁ କୌଣସି ପୁରୁଷ ଧରିପାରିବେନି,
21 दिन नामकरण कराए नामकरण कराए नामकरण कराए से दिन प्रथम अधिकार पाइब स्वामी पुटा को धरियापाई पो कि झील जहाँ धरव ता पूर्व प्राय अंतपुर रुहत छुआ मैंने रखें भितर रुहत माँ मैंने सब जाती केयार करते नामकरण कराए आगे सब नामकरण कराता है एवं कौन नामकरण कौन नामकरण इंग्लीश में कौन कहते ना अच्छे ना किसी ना तो जन्म हूँ ना नाम हो पपू चिंकु टिंगुनु कुकुर विदेशी बिराड़ी नाम सब आगे कुकुर बिराड़ी ना रिंकु टुंकु गाड़ी युवा ना कि भगवान का नाम दिया मनु महाराज लिखुच नामकरण कौन कौन कर श्लोक सब दे मनु संगीत आजिकल तो मुझे कहूनी कथ बढ़ जाओ आप शुणने खाली ये मोर मन अच्छी दुई अक्षर चतुर्क्षर पिलार नामटा दुई अक्षर देवे कि चतुर् चार अक्षर देवे बेस बड़ ना देवे कहीं डाकिबना सब राम कृष्ण गोविंद गोपाल पिला छुआर कौन नाम देवे मनु महाराज मानव मान संगीत लिखे दिए मनु संगीत कह जाए भाई मान जमी केमी भाग हे बर्तमान कोर्ट रे गवर्नमेंट भाग कर विधवा भौणी थी केमी भाग दिजो क्या कत परसेंट दिजो मनु महाराज कह सब घर केमी प्रतिष्ठा कर जल कूप के सब लिखे मानव मान मनु संगीता आम तक ये फलो कर आटलिस्ट प्रिंसिपल फलो करा दरकार ना बहुत जिनस लिखे सी मनोहरती बनीता बुजुक सामकर मनटा पूरा हरण कर नहीं जाते तो कपट रूपटा धरती सुंदर भाव में पुतना प्रति आकृष्ट पड़ते साधारण जीवन सीना मन पल गोटे विषय प्रति जो मैंने भगवान को भल पाइन मन कहीं विषय प्रति जीव ना यहाँ भगवान लीला करने चाहते पुतना गोटे चान्स दौरान आमको देखा तुम निकट में जिते खराब गुण थे भी तुम्हें मगत आस बहुत लोग भावती भल लोक नहीं मुझे आमिष खाऊँ मुझे निशा खाऊँ मुझ कौन ठाकुर डाकबी मु कौन भगवान भक्त हे जीव के शुद्ध होता है पार जीव के निज प्रचेषा शुद्ध हो पार से भगवान निकट को आसे भगवान तक शुद्ध करदे रोगी यदि चिंता कर रोगी हो गली मुझे भल हे से डक्टर पाक जावाक पड़ो डक्टर भल कर रोगी तार जिते प्रकार प्रचेषा से रोगमुक्त अवस्था नुहे रोगी जीवर जिते दोष थे से भगवान शरण जावा दरकार प्रभु नाम करा दरकार हरे कृष्ण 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 हरे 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 राम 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 दोषी सब कौन दोषी हो रही ना कौन पापी कौन सब पापी हो रही भगवान कहते चाहती पापी पापी हो रु प्रथम लीला शिखो तुम्हें पापी तापी जी भी हो मो पाक आस मुझे घृणा कैन मुझ समस्त बक्षर रखे से प्रथम भगवान क्या बक्षर रखी जी भगवान को मारे आस स्तन्यपान कर भगवान भगवान जानी बेस धरिकी आस चाहूँ पान करी माँ माँ हाँपी चाहूँ ना मुझे मार पोजिशन देवी भगवान से गोटे नाम भावग्राही पूजा उपासना तो आम करे भगवान भाव को देखुं क्यों भाव में मत भल पाइबा चाहिए इंपोर्टाट हूँ मुड भावटा बड़ ना बलगुस्मितपांग विसंग विखिते मनोहरंदी वनिता व्रजोकसम असम्मतम भोजकरेण रूपिणम करेण अम्भुज हस्तरे गोटे पद्म घूरुले हस्तरे किए पद्म घूरा देखे ना लक्ष्मी मंदिर में समस्त पद्म फूल बिक्री होते लक्ष्मी की पद्म फूल दे धन बढ़ियो लक्ष्मी बहुत भल पाती पद्म फूल पद्मालय पद्म फूल पद्म भगवान पद्मनाभ पद्म लोचन सुना दि जाए जिते आप क्रोध आसत प्रकृति आम रही काम क्रोध को शांत कर प्रकृति रही मनुष्य कहीं कमी कमी हो क्रोधी होती विज्ञान अच्छे आज्ञा एटा कहीपर कि आपको कौन कह आजिकल लोक बुझाई भागवत डायरेक्ट भागवत कल बुझीपर आगु स्नान करते क्योंकि लोक मैंने पोखरी रे नदी रे एबे कोन सान स्नान करचंदी छावार रे नहीं आम शरीर रे टेम्परेचर अच्छे ना आम शरीर रे टेम्परेचर डाउन होबार अच्छे जल भितर बुड़बार अच्छे देखने खराब चिंता आसीबो शरीर टेम्परेचर अधिकार रहीबो देखो चाळ घर रहुतले चाळ घर रहुतले रातिरे दिन रे गरम हेले माटी कांत थिला रातिरे कोन थिला थंडा होयतला आमर ब्लड टा थंडा होबार अच्छे 6 आवर ब्लड रे टेम्परेचर टा कमियार अच्छे नल ब्लड प्रेशर हो लोक शीघ्र अर्ली टू बेड अर्ली टू राइज मेक्स हेल्दी वेल्दी एंड वाइज प्रथम तुम गोटे गोटे राति अनिद्रा केवल साधु हे
ତାଙ୍କର ଟେନସନ୍ କିଛି ନାହିଁ, ସେ ତାଙ୍କ ଟେନସନ୍ ହେଲା ଗୋଟେ କିନ୍ତୁ ଭଗବାନ ସେବା କରିବା। ଆପଣମାନେ ଘରେ ରହୁଛନ୍ତି ନା, ଆପଣଙ୍କୁ ରେଷ୍ଟ ଦରକାର, ଆପଣ ହୋଲ୍ ଡେ ଟ୍ୟାକ୍ସ ନେଉଛନ୍ତି, ସବୁ ଟ୍ୟାକ୍ସ ନେଉଛନ୍ତି। ମ୍ୟାନେଜ ପୁଣି 12ଟାରେ ଶୋଇବେ, 12ଟାରେ 11ଟାରେ ଖାଇବେ, କେମିତି ମ୍ୟାନେଜର ବଡି ଡିଜିଜ୍ ଆସିବ ହିଁ ଆସିବ। ଆପଣ ଡିଜିଜ୍ ଆଣିବା ଦ୍ୱାରା ଆପଣ ଗୋଟେ ପରିବାର ଜୀବନକୁ ଚ୍ୟାଲେଞ୍ଜରେ ପକେଇ ଦେଉଛନ୍ତି, ଜୀବନ ଶୃଙ୍ଖଳା ଜାଣୁନାହାନ୍ତି। ଗୋଟେରେ ଶୋଇବେ, ଖାଇବେ କେତେବେଳେ, କିଏ ଆପଣଙ୍କ ଭିତରୁ 7ଟାରେ ଖାଉଛି ଦେଖିଲେ ହାତ ଟେକିଲେ, 2-4ଟା ଲୋକ 7ଟାରେ ଖାଉଛନ୍ତି ନା, ସବୁ 10ଟା 11ଟା ବେଳେ ଖାଇବେ, ନୋ ଦ୍ୟାଟ୍ ଇଜ୍ ନଟ୍ ଆୱର ଟାଇମ୍, ସେଟା ଆମ ସମୟ ନୁହେଁ। ଭୋଜନର ଶୟନର 3 ଘଣ୍ଟା ପୂର୍ବରୁ ଆପଣ ଭୋଜନ କରିବେ, ଏଇଟା ଆୟୁର୍ବେଦର ନିୟମ, ଆଟଲିଷ୍ଟ 1 ଆୱାର। ଏଇଟା ଗୋଟେ ମେସିନ୍, ଦିସ୍ ଇଜ୍ ଏ ମେସିନ୍, ଆପଣଙ୍କ ଇଚ୍ଛାରେ ଆପଣ ଚଳେଇ ପାରିବେନି। ସେଥିପାଇଁ ଲୋକମାନେ ଅଧାର୍ମିକ କହୁଛନ୍ତି, ଖାଇବାର ଶୈଳୀ ନାହିଁ, ବଞ୍ଚିବାର ଶୈଳୀ ନାହିଁ, ବୈବାହିକ ଶୈଳୀ ନାହିଁ, କୌଣସି ଜିନିଷ ଶୈଳୀ ନାହିଁ, କେବଳ କହୁଛନ୍ତି ଟେକ୍ନିକ ଟେକ୍ନିକ ଆମେ ଟେକ୍ନୋଲୋଜି ଆଡ଼ଭାନ୍ସ କରିବୁ, ୟୁ କ୍ୟାନ୍ ଆର୍ନ ମନି, ୟୁ କ୍ୟାନ୍ ଷ୍ଟେ ହାପିଲି, ନୋ ଏଠି କ୍ରେଜିନେସ୍ ପୂର୍ବଦିନ, ଦ୍ୟାଟ୍ ଇଜ୍ କ୍ରେଜିନେସ୍ ଅଫ୍ ଆୱାର ସିଭିଲାଇଜେସନ୍, ଗୋଟେ ପାଗଳ ଆମେ। ପ୍ରକୃତିର ନିୟମ, ଭଗବାନଙ୍କର ନିୟମକୁ ଭାଙ୍ଗିକି ଆମର ସୁଖର ବଞ୍ଚିବାର ଯେଉଁ ଅଭିଳାଷ ବିଜ୍ଞାନ କୌଶଳକୁ ନେଇକି, ଏଠି ଗୋଟେ ପାଗଳ ଆମେ, ଉନ୍ମତ୍ତତା। ଏ ମେସିନ୍ ଭଗବାନ ତିଆରି କରିଛନ୍ତି, ମନୁଷ୍ୟ ତିଆରି କରିନି। ଆମେ ଯେକୌଣସି ଯେକୌଣସି ଭାବରେ ଜୀବନକୁ କହୁଥିଲେ ନା, ଆପଣ ଟେନସନ୍ ହେଉଛନ୍ତି ପ୍ରକୃତିକି, ଆପଣ ଗଲେ ଦେଖିବା ଆପଣ କେତେ ରାଗିଛନ୍ତି, ଯାଆନ୍ତୁ ଗୋଟେ ନଦୀ କୂଳକୁ, ଯାଆନ୍ତୁ ନଦୀ ଖେଳି, ଯାଆନ୍ତୁ ବୃଦ୍ଧ ଆସିବ, ଦେଖି ମନ ଥଣ୍ଡା ହେଇଯିବ। ଚନ୍ଦ୍ରଙ୍କୁ ଚାହିଁଲେ ଆଗରୁ ସବୁ ଲୋକମାନେ ଶୟନ କରନ୍ତି କେଉଁଠି, ଶୁଅନ୍ତି କେଉଁଠି, ବାହାରେ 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 ଖଟ ପକେଇ, ଚନ୍ଦ୍ରମାଙ୍କୁ ଚାହାନ୍ତି ନା, ଚନ୍ଦ୍ରମାଙ୍କ ଶୀତଳ କିରଣ ଅଛି, ଯେତେ ଔଷଧ ଚନ୍ଦ୍ରମା ହେଲେ ଔଷଧଙ୍କର ମାନେ ରାଜା, ଯେତେ ଭେଜିଟେବଲ୍ସ ସବୁ ଆସୁଛି ତାର ଯେଉଁ ଔଷଧୀୟ ଗୁଣ ହଉ ଚନ୍ଦ୍ରମା ଦଉଛନ୍ତି। ଏ ଯେଉଁ ପଲିଥିନ ଆଜିକାଲି ଟାଣିକି ଯେଉଁ କରୁଛନ୍ତି କ'ଣ ପରିବା ଚାଷ, ସେଥିରେ ତାର ଭିଟାମିନ୍ସ ନାହିଁ, ଚନ୍ଦ୍ରମା କିରଣ ପଡ଼ିବ, ପକ୍ଷ ହିସାବରେ ଚନ୍ଦ୍ରମା ଟିକେ କିରଣ ପଡ଼ୁଛି କି ନାହିଁ, ସେଥିରେ ଔଷଧୀୟ ଗୁଣ ଆସୁଛି, ସେଥିପାଇଁ ଯେତେ ପନିପରିବାର ଔଷଧୀୟ ଗୁଣ ଚନ୍ଦ୍ରମା ଦିଅନ୍ତି। ଜହ୍ନ ମାମୁଙ୍କୁ ଦେନି, ଛୋଟ ପିଲାଙ୍କୁ ଶୋଇ ଦିଅନ୍ତି, ଆ ଜହ୍ନ ମାମୁ ସ୍ୱର୍ଗ ଶଶୀ ମୋକାନ କୁଳଦେବ କୃଷ୍ଣ କୁହନ୍ତି, ଯଶୋଦା ମାତା କହୁଥିଲେ ବୋଲି, ଏଇଟା ଯଶୋଦା ମାତା କୁହନ୍ତି ବୋଲି ଆମ ମା ମାନେ, ଓଡ଼ିଆ ମା ମାନେ, ଆମର ସବୁ ଭାଗବତ ଥିଲା, ମା ମାନେ ଛୋଟ ପିଲା ନ ଶୋଇଲେ ସେ ଯଶୋଦା ମାତା ଯେମିତି କୃଷ୍ଣଙ୍କୁ ଶୋଇ ଦଉଥିଲେ ଆମ ମା ମାନେ ସେମିତି କହୁଥିଲେ, ଏବେ ନ ଶୋଇଲେ ତାକୁ ମୋବାଇଲ ଧରେଇ ଦିଅ, ନ ଖାଇଲେ ମୋବାଇଲ ଧରେଇ ଦିଅ, ଆମେ ଦେଖିଛୁ ମା ମାନେ ଖେଳେ ଖେଳେ, କାରଣ ଗୋଟେ ମାଆର ସବୁଠୁ ବଡ ଟେନସନ୍ ଛୁଆ ଖାଇବାକୁ ଦେବା। ବର୍ତ୍ତମାନ ଏମିତି ଫୁଡ୍ ତିଆରି କରୁଛନ୍ତି, ଛୁଆ ଖାଇବାକୁ ଦେବା ଦରକାର, ଛୁଆ ତାର ନିଜେ ଟାଣି ଆଣିକି ଗରମ ପାଣିରେ ପକେଇ ଖାଇଦେଉଛି, ଏତେ ମାନେ ମାନେ ଯାହା କୁହନ୍ତି ଅନ୍ୟାଚୁରାଲ ଫୁଡ୍, ଆଗରୁ ଛୁଆ ଖାଇବାକୁ ଦେବା, ଚୁଡ଼ାକୁ ଚକଡ଼ିବେ, ମୁଁ ଦେଖିଛି ଚୁଡ଼ାକୁ ସିଝେଇବେ, ତା ଦେହରେ ଚିନି ଗ୍ରାଇଣ୍ଡ ହେଇକି ରହିଥିବ ପଡ଼ିବ, ଗରିବ ଲୋକମାନେ ଏତିକି ଦେବେ, ଆଉ ଯାହା ଟିକେ ଧନୀ ଲୋକ ସେଠି କ୍ଷୀର ଦେବ, ତାକୁ ଗୁଳା ଗୁଳା କରିବେ, ଛୁଆଟାକୁ ଖେଳୁଥିବେ, ସିଏ ଏଠି ଦୂର ଦୂରଟା ପଳଉଥିବ, ଖାଉନଥିବ, ଗୋଟେ ମାଆର ସେଟା ପୁଣି ମା ପାରିବନି ବୋଲି ତ ବୁଢ଼ୀ ମା ମାନେ କରୁଥିଲେ, ହୃଷ୍ଟପୃଷ୍ଟ ହବ ନା ପିଲାଟା, ଅର୍ଣ୍ଣକୁ ସିଝେଇବେ, ଆଳୁ ପକାଉଥିଲେ, ତ ଖାଇବାକୁ ତ ଗୋଟେ ଘଣ୍ଟାଟେ, ବର୍ତ୍ତମାନ କିଛି ନାହିଁ, ଛୁଆଟାକୁ ମୋବାଇଲ ଧରିଦେଲେ ବି ସେ ତାର ମା ତ ମୋବାଇଲ ଦେଖିଛି ନା ଗର୍ଭବେଳେ, ତ ଛୁଆ ଦେଖିଛି, ଏଟା ସାଇନ୍ସ ନା, ମୁଁ ବସିକି କଥା କୁହେ ନା, ପିଲାମାନେ ମୁଁ ଯେଉଁଟା ଜାଣିନି ଛୋଟ ଛୁଆଟେ ଜାଣିଦେଇଥିବ, ସେ ଏତେ ଟେକ୍ନୋଲୋଜି ପଢ଼ୁଛନ୍ତି କୁଆଡ଼େ ଭିତରେ, ତାଙ୍କର କନସିଅସନେସ୍ 3 ମାସ ହେଇଗଲା ପରେ ମା କନସିଅସନେସ୍ ପିଲା କନସିଅସନେସ୍ ସମାନ ହେଇଯାଏ, ମା ଯାଉଛି ଜିନିଷ ଦେଖୁଛି ପିଲା ମନରେ ସେଇ ଜିନିଷ ଅଛି, ସେଥିପାଇଁ ଏଇଟା ସବୁ ଟେକ୍ନିକାଲି ଆଡ଼ଭାନ୍ସ ଆମେ ପାରୁନୁ, ଆପଣ ଆପଣ ଯେଉଁଟା ନାହାନ୍ତି ଆପଣ ଛୁଆ ଜାଣିଥିବେ, ଦେଖନ୍ତୁ ହାତ ମାରି, ଆମେ ବୁଝୁନି ଗୋଟେ ମା ଗର୍ଭବତୀ ହେଲେ କ'ଣ ତାର, ସେ ଭାବୁଛି ମୋର ପିଲା ହବ, ପିଲା ହବ ବାପା, ପିଲା ତୁମେ ଆଣିବ କି ସେ ପିଲାଟି ତୁମର ଦୁଃଖର କାରଣ ହବ, ଚିନ୍ତା କର ନାହିଁ, ଆମର ସବୁ ନିୟମ ରହିଛି, ସମାଜରେ ଆପଣ ବଞ୍ଚନ୍ତୁ, ଆପଣ ତ କେଉଁ ସାଧୁସନ୍ତ ହେଇପାରିବେନି ନା, ଭଲରେ ଆପଣ ସ୍ୱାମୀ ସ୍ତ୍ରୀ ଈଶ୍ୱରଙ୍କୁ ଆରାଧନା କରିକି ଯେତିକି ପାରୁଛନ୍ତି ସେତିକି, ଈଶ୍ୱର ବିଶ୍ୱାସରେ ଈଶ୍ୱରଙ୍କ ନିୟମରେ କିଛି ନିୟମ ପାଳନ କରନ୍ତୁ ନା, ଚନ୍ଦ୍ରମାଙ୍କୁ ଦେଖିବେ, ଆ ଜହ୍ନମା ମୁଁ ସ୍ୱର୍ଗ ଶଶୀ ମୁଖ୍ୟ କୂଳ କୂଳରେ ପଡ଼ରେ ଖସି, କାରଣ କୃଷ୍ଣ କହିବେ ମୁଁ ଚନ୍ଦ୍ରମାଙ୍କୁ ଧରିବି ଜିଦି କରିବେ, ଯଶୋଦା ମାତା ତାଙ୍କୁ ନେଇକି ଯିବେ ମହଲ ଉପରେ ଉଠେଇକି ତାଙ୍କୁ ଦେଖିବେ, ସେତେବେଳେ ଏସବୁ କିଏ ଗୀତ ଗାଆନ୍ତି, ମନ ଶାନ୍ତ ହେଇଯିବ। ଏଇ କଥାରେ ମୁଁ କହୁଥିଲି, ପଦ୍ମ ଗୋଟିଏ ପଦ୍ମ ପଦ୍ମ ଚନ୍ଦ୍ରମା ଆଉ ଯେଉଁ ସୁନ୍ଦର ଜଳ, ସେଗୁଡ଼ା ଦେଖିଲା ମାନେ ମନ ଶାନ୍ତ ହୁଏ। ସେଥିପାଇଁ ରାଜାମାନେ ଦେଖନ୍ତୁ ସବୁ ବହୁତ ପୁଷ୍କରଣୀ କରିଥିଲେ, କରିଥିଲେ କି ନାହିଁ, ଗ୍ରାମମାନଙ୍କର ପୁଷ୍କରଣୀ ଥିଲା, ଲୋକମାନେ ପୁଷ୍କରଣୀ ସ୍ନାନ କରୁଥିଲେ, ନଦୀରେ ସ୍ନାନ କରୁଥିଲେ, ପ୍ରକୃତିକୁ ନଷ୍ଟ କରନ୍ତୁନି। ମନୁଷ୍ୟ ଦିନେ ଏ ଯେଉଁ ସବୁ
ଜମି ଗୁଡ଼ାକ ସବୁ କ'ଣ ପ୍ରଥମେ ପ୍ଲଟିଂ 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 ଆମେ ସବୁ ସହର ରହିବା, ଗାଁ ଗହଳିରେ କିଏ ଚାଷ କରିବାକୁ ନାହିଁ, ସହରକୁ ସବୁ ପଳେଇ ଆସୁଛନ୍ତି, ଗାଁ ଗହଳିର ପ୍ରକୃତି ସବୁ ନଷ୍ଟ କରିଦେଲେଣି, ଗଛକୁ କାଟିଦେଲେଣି, ଗୋମାତା ନାହାନ୍ତି, ପ୍ରକୃତିକୁ ନଷ୍ଟ କଲେ ପ୍ରକୃତି ତାର ଭୟଙ୍କର ରୂପ ଦେବ, ସେଥିପାଇଁ ସମସ୍ତେ ଦାୟୀ ହେବେ, ପ୍ରକୃତି ଭଗବାନ ସଜାଇକି ରଖିଛନ୍ତି, ନଷ୍ଟ କରନ୍ତୁ ନା। ଗୋଟେ ବୃକ୍ଷ କେତେ ଜୀବନ ଦଉଛି, କେତେ ଗରମ ବେଳେ ମୁଁ ଦେଖିଛି, କେତେ ଗରମ ବେଳେ ଆପଣ ଗୋଟିଏ ଗଛ ତା ତଳେ ଠିଆ ହେଇଯିବେ, କେତେ ସୁନ୍ଦର ଏଇ କୋଠା ଗୁଡ଼ା କରୁଛନ୍ତି, ଏଗୁଡ଼ାକ ରାତିରେ ସବୁ ରେଡିଏଟ୍ କରୁଛି ଟେମ୍ପରେଚର ଗୁଡ଼ାକ, ମାଟି ଘର ସେଇଟା ହବନି। ମୁଁ ମାଟି ଘର ରୁହେ, ମୁଁ ଜାଣିଛି ଆଟୁ ଘରେ ମାଟି ଘର ମୁଁ ରହୁଛି, ଏଠି ରହିପାରୁ ମୁଁ ବାଲେଶ୍ୱର ରହୁଛି, ଏବେ ବି ସେ ଘର ମୁଁ ଗଲେ ସେଠି ରୁହେ, ସେଠି ସବୁବେଳେ ଚିନ୍ତା କରେ ଏଠୁ କୁଆଡ଼େ ଯିବିନି, କ'ଣ କରିବ, ଆମ ଜୀବନ ସେମିତି ଅଛି, ବୁଲିବାକୁ ପଡ଼ିବ। କେତେ ସୁନ୍ଦର ଲାଗେ ମାଟି ଘରେ, ମାଟିରେ ପାଦ ଦେବେ କେତେ ଭଲ ଲାଗେ, ବ୍ୟବହାରିକ ଜୀବନ ନାହିଁ ଗୁଡ଼ାକ ସବୁ ଶିଖିନି ନା, ସବୁବେଳେ ପ୍ଲାଷ୍ଟିକ ପ୍ଲାଷ୍ଟିକ, ପାଦରେ କ'ଣ ପିଞ୍ଚ କେଉଁ ଚପଲ ଆଜ୍ଞା, ପ୍ଲାଷ୍ଟିକ ଚପଲ। ଆମେ ଆମ ସ୍ୱରରେ କ'ଣ ଅଛି, ଆମେ ସ୍ୱରରେ ଯାହା ଖାଉଛୁ ସବୁ ମାଟି, ମାଟି ନାହିଁ, ସବୁ ମାଟିରୁ ତିଆରି ହେଇଛି ନା, ଆମ ସ୍ୱରରେ ଆମର ମାଟିକି ଶୁଣିଲେ ଟକ୍ସିନ ଯୋଉଟା ପ୍ରଥମେ ଇଂଲିଶରେ ଟର୍ମ ବାହାର କରୁଛନ୍ତି, ଟକ୍ସିନ ବାହାର କରିବା ଆମେ ପଇସା ଖର୍ଚ୍ଚ କରିବା, କିନ୍ତୁ ମାଟିରେ ଚାଲ ତୁମ ଟକ୍ସିନ ବାହାରି ପଡ଼ିବ, ଗଭର୍ଣ୍ଣମେଣ୍ଟ ସବୁବେଳେ କଂକ୍ରିଟ କରିଦେଲା, ଭୂମିକି ଛୁଇଁବାର ଚାନ୍ସ ବି ନାହିଁ, ବର୍ତ୍ତମାନ ମାଟି ଛୁଇଁବାର ଚାନ୍ସ ହିଁ ନାହିଁ, କେବଳ ଚାଷୀମାନେ ଟିକେ ଛୁଇଁଛନ୍ତି, ତୁମର ରୋଗ ହବ ହିଁ ହବ ଗ୍ୟାରେଣ୍ଟି, ପ୍ଲାଷ୍ଟିକଟା ତାହେଲେ ତୁମ ଗୋଡ଼ରେ ଘସିଗଲା କ'ଣ ହବ, ସାଧୁମାନେ କଠୁ କାହିଁକି ପିନ୍ଧନ୍ତି, ସାଧୁମାନେ ଯୋଉ କଠୁ ପିନ୍ଧନ୍ତି କାହିଁକି ପିନ୍ଧନ୍ତି, ତାର ବୈଜ୍ଞାନିକ କାରଣ ଅଛି ନା, କେବଳ କଠୋର ଗୋଟିଏ ନେଗେଟିଭ ସାଇଡ ଅଛି, ଅଦରୱାଇଜ ସବୁ ପଜିଟିଭ ସାଇଡ, ଯେହେତୁ ସବୁବେଳେ ଘିସେଇ ହେଉଛି ଆଇ ପାୱାରଟା ଟିକେ କମେ, ଚକ୍ଷୁଟା କମେ, ଚକ୍ଷୁର ପାୱାରଟା କମିଯାଏ, ଅଦରୱାଇଜ ସବୁ ପଜିଟିଭ। କାଠଟା କ'ଣ ମାଟିରୁ ତିଆରି ହେଇଛି କି ନାହିଁ, ଏଇଟା ଘସିହେଲା ମାନେ ଶରୀର ପାଇଁ ସବୁ ଜିନିଷ ଗୁଡ଼ା ଭଲ, ତୁମର ପ୍ଲାଷ୍ଟିକରେ ଘସି ହେଉଛି, ପ୍ଲାଷ୍ଟିକରେ ଘସିହେଲେ କ'ଣ କ'ଣ ତିଆରି ବାହାରିବ, ସବୁ ନେଗେଟିଭ ଏନର୍ଜି ତିଆରି ହେବ, ପ୍ଲାଷ୍ଟିକ ଚେୟାରରେ ବସିବା, ବ୍ୟବହାରିକ ଜିନିଷ ବର୍ତ୍ତମାନ ଜାଣିନାହାନ୍ତି। ମୁଁ ଆପଣ କହିବାରକୁ ମୋର ଡ୍ୟୁଟିଟା ମୁଁ କହିଦେଉଛି, ଆପଣ ଗୋଟେ ଶୁଣିବେ, ପଦ୍ମ ପଦ୍ମ ଲକ୍ଷ୍ମୀ ସେଥିପାଇଁ ପଦ୍ମକୁ ଭଲ ପାଆନ୍ତି, ଏ ପଦ୍ମ ଧରିକି ଆସିଛନ୍ତି, ପଦ୍ମ ଧରିଛନ୍ତି ଏତେ ସୁନ୍ଦର ରୂପ, ଯିଏ ବି କହିଲେ ଲକ୍ଷ୍ମୀ ଆସିଛନ୍ତି, ଏମାନେ କ'ଣ ଭାବୁଥିଲେ, ଯଶୋଦା ରୋହିଣୀ କାହ୍ନାଙ୍କ ପାଖରେ ଥିଲେ, କୃଷ୍ଣଙ୍କ ପାଖରେ ଥିଲେ ଛଅ ଦିନ ନା, ଗୋପ୍ୟାମ ଶ୍ରିୟମ ଦୃଷ୍ଟମ ବିବାଗତମ ପତି, ଗୋପୀମାନେ ସମସ୍ତେ ଭାବିଲେ କିଏ ଆସିଛନ୍ତି ତାଙ୍କ ପତିକୁ ଦେଖିବା ପାଇଁ ଆସିଛନ୍ତି, କିଏ କୃଷ୍ଣ ହେଲେ ଭଗବାନ, ତାଙ୍କ ପତି ହେଲେ କିଏ, ସରି ପତ୍ନୀ ହେଲେ କିଏ ଲକ୍ଷ୍ମୀ, ଲକ୍ଷ୍ମୀ ଆସିଛନ୍ତି, ସ୍ତ୍ରୀ ଆସିଛନ୍ତି ତାଙ୍କ ପତିକୁ ଦେଖିବା ପାଇଁ, ସମସ୍ତେ ଏଟା ଭାବୁଥିଲେ, ଏତେ ସୁନ୍ଦରୀ ବସିଯାଆନ୍ତୁ, କଥା କୁହନ୍ତୁନି, ଯୋଉମାନେ ଆସିଲେ ଟିକେ ବସିଯାଆନ୍ତୁ, ଏତେ ସୁନ୍ଦରୀ ରୂପ ଧରିକି ଆସିଥିଲେ, କିନ୍ତୁ କପଟ ତାର ରୂପ ଧରିଥିଲେ, କପଟ ତାର ରୂପ, ଭଗବାନ ପାଖରେ କପଟତା ରହିପାରିବ ନାହିଁ କେବେ ବି, ସବୁବେଳେ ମନେ ରଖିବେ, କପଟି ଲୋକକୁ ଦେବାଦେବୀ ଭଲ ପାଆନ୍ତିନି, ଭଗବାନ କଥା କ'ଣ କହିବା, ଭଗବାନ ବି ଭଲ, ଭଗବାନ ତ କେବେ କପଟିକି ଭଲ ପାଆନ୍ତିନି, ଅର୍ଜୁନ ଭଗବାନ ଅର୍ଜୁନ କାହିଁକି ଭଲ ପାଉଥିଲେ, ପଞ୍ଚପାଣ୍ଡବଙ୍କ ଭିତରେ ଭଗବାନ ଅର୍ଜୁନ କାହିଁକି ଭଲ ପାଆନ୍ତି, ଆପଣ ବସି ପଡ଼ନ୍ତୁ, ମୋତେ ଡିଷ୍ଟର୍ବ କରନ୍ତୁନି, ଯିଏ ଆସୁଛନ୍ତି ଯେଉଁଠି ବସୁଛନ୍ତି ବସନ୍ତୁ, ରାସ୍ତାରେ ବସି ବସି ଜାଣନ୍ତୁ, କି ଜଣେ ଉଠିଲେ ପ୍ରବଚନ ବେଳେ କିଛି, ଯିଏ ଯେଉଁଠି ବସନ୍ତୁ ବସନ୍ତୁ, କାରଣ ଲେଟ୍ରେ ଆସିଲେଣି, ବ୍ୟାକ୍ ସାଇଡ୍ରେ ଆସନ୍ତୁ, ଏ ଡୋର୍କୁ ଏଠି ଜଣେ ରହିଯାଆନ୍ତୁ, କୁହନ୍ତୁ ପଛପଟେ ଯାଆନ୍ତୁ, କି କଥା କହୁଥିଲି, ଭଗବାନ ଅର୍ଜୁନ କାହିଁ ଭଲ ପାଉଥିଲେ, ହଁ ଅର୍ଜୁନ ଅର୍ଜୁନ ବା ରିଜୁ ଶବ୍ଦ ଭାରି ସରଳ, ଭଗବାନ ସେଥିପାଇଁ ଅର୍ଜୁନ ଜ୍ଞାନ ଦେଲେ, କାରଣ ଅର୍ଜୁନ ସରଳ ଲୋକ ସାଙ୍ଗେ ସାଙ୍ଗେ ଗ୍ରହଣ କରିପାରିବ, ଯଦି ସେ ଧାର୍ମିକ ଥିଲେ, କିନ୍ତୁ ଭଗବାନ ଅର୍ଜୁନଙ୍କୁ ହିଁ ପ୍ରବଚନ ଦେଲେ କି ଭଗବତ ଗୀତାର ଜ୍ଞାନ, ସରଳ ଲୋକ ସବୁ ଡାଇଜେଷ୍ଟ କରିପାରିବେ, ତାଙ୍କ ଜ୍ଞାନଟା ହିଁ ପକ୍କ ହବ, ଆମେ କ'ଣ ବର୍ତ୍ତମାନ ବହୁତ ଲୋକ ଧାର୍ମିକ ବିଶ୍ୱାସ କଚା, ତାରା ଭାବିବେନି, ଧାର୍ମିକ କିନ୍ତୁ ବିଶ୍ୱାସ ହେଉଛି କଚା, ବିଶ୍ୱାସଟା ପଚୁନି କାହିଁକି, ଦେଆର୍ ନଟ୍ ସିମ୍ପଲ, ପୁରୁଣା କାଳର ଲୋକମାନେ ସେମାନେ ଧର୍ମରେ ଏତେ ଆଡ଼ଭାନ୍ସ ନଥିଲେ, ଅଳ୍ପ କିଛି କରୁଥିଲେ କିନ୍ତୁ ତାଙ୍କ ବିଶ୍ୱାସ ପକ୍କା, କାହିଁକି ସେମାନେ ସରଳ ଥିଲେ, ଈଶ୍ୱରଙ୍କୁ ବିଶ୍ୱାସ କରୁଥିଲେ, ଆମର ଈଶ୍ୱର ପୂଜା କରିକି ବି ସେଠି ଫେତ୍ ନାହିଁ, ସେକେବୁଲ୍ ଫେତ୍ ଯାକ ଇଂଲିଶରେ କୁହାଯାଏ, ଅନଫ୍ଲିଚିଂ ଫେତ୍ ନାହିଁ, ସୁଦୃଢ଼ ବିଶ୍ୱାସ ନାହିଁ, ଭଜନ କଲେ ବି କ'ଣ, ସେଥିରେ ବିଶ୍ୱାସଟା ମୁଖ୍ୟ,
ଭଗବାନ ଆଗରେ କପଟା ତ ରହିବନି। ଦେଖନ୍ତୁ କପଟ କେମିତି ଆସୁଛନ୍ତି। ବାଲ ଗ୍ରହସ୍ତତ୍ର ବିଚିନ୍ନତେ ଶିଶୁନ୍ ୟଦୃଛୟାନନ୍ଦ ଗୃହେ ସଦନ୍ତକମ୍ ବାଲମ୍ ପ୍ରତିଚ୍ଛନ୍ନ ନିଜ ଊରୁ ତେଜସମ୍ ଦଦର୍ଶ ତଲ୍ପେଗ୍ନିମିବାହିତାଭସି। ସୁନ୍ଦର ଉଦାହରଣ ଦେଉଛନ୍ତି, ଯେମିତି ଆପଣ ଦେଖିଛନ୍ତି ନା ଘସି ଘସି କୁହନ୍ତି ନା ଆପଣଙ୍କ ଆଡ଼େ, କ'ଣ କୁହନ୍ତି ଘସି ଘସି ଘସିକି ଜାଳିଦେବେ, ଜାଳିଦେଲା ପରେ ଅଗ୍ନିଟା ଭିତରେ ଥିବ, ଉପରେ ଭସ୍ମ ଗୁଡ଼ାକ ଥିବ। ଭଗବାନ ଦେଖିଦେଲେ ପୁତନା ଆସୁଛନ୍ତି। ଭଗବାନଙ୍କର କୃପା ଦୃଷ୍ଟି ସମସ୍ତଙ୍କ ଉପରେ ଅଛି। ଆପଣ ଯେଭଳି ଲୋକ ବି ହୁଅନ୍ତୁ, ପ୍ରଭୁଙ୍କ ମନ୍ଦିରକୁ ଆପଣ ବିଶେଷ କରି ନୟାଗଡ଼ରେ ମୁଁ ଯୁଆଡ଼େ ଯାଇ କୁହେ, ଆପଣଙ୍କ ଗୋଟେ ବଡ଼ ଭାଗ୍ୟ ରହିଛି। ରାଜା ଏମିତି ଜାଗାରେ ମନ୍ଦିର କରିଦେଇଛନ୍ତି, ମାନେ ଏମିତି ଭିତରକୁ ନାହିଁ, ରୋଡ଼ ମେନ୍ ରୋଡ଼ କରରେ ମନ୍ଦିର ହେଇଛି। ସମସ୍ତେ କ'ଣ ଭଗବାନ ଦର୍ଶନ କରିଛନ୍ତି, ଗୋପୀନାଥ ଅଛନ୍ତି, ଜଗନ୍ନାଥ ଅଛନ୍ତି, ଆପଣ ଗାଁରେ ବି ଯେଉଁଠି ରହୁଛନ୍ତି ସବୁବେଳେ ଭଗବାନ ପାଖକୁ ଯାଆନ୍ତୁ। ପ୍ରଭୁଙ୍କ ପାଖକୁ ଗଲେ ଆମେ ଯେତେ ଅପବିତ୍ର ଲୋକ ହେଲେ ଭଗବାନଙ୍କର କୃପା ଦୃଷ୍ଟିରୁ ଆମେ ପବିତ୍ର ହେବା। ଆପଣ ଭାବନ୍ତୁନି ଯେ ଆପଣଙ୍କର ଅଭାବ ନାହିଁ, ଆପଣ ଭାବନ୍ତୁନି ଯେ ଆପଣଙ୍କର ଦୁଃଖ ନାହିଁ, ଆପଣ ଭଲ ଭାବେ ଜାଣିଛନ୍ତି ମୁଁ ଦୁଃଖରେ ଅଛି, ତାର ସମସ୍ୟା କିଛି ନାହିଁ, ଭଗବାନ ପାଖକୁ ଯିବାକୁ ପଡ଼ିବ। ଆପଣ ଜାଣନ୍ତିନି ଭଗବାନ କିଏସ୍, କିନ୍ତୁ ଭଗବାନ ଜାଣନ୍ତି ସିଏ କିଏସ୍, ଆମେ କିଏସ୍, ବୁଝିପାରୁଛନ୍ତି କି ନାହିଁ। ମନ୍ଦିର କାହିଁକି ଯିବା, ଜଣେ ମୋର ତ ମନ ଲାଗୁନି, ଲୋକମାନେ କହନ୍ତି ମୋତେ ମନ ଲାଗୁନି ଗୀତା ପଢିବା ପାଇଁ, ମୋର ଇଚ୍ଛା ହଉନି ଭଗବାନଙ୍କ, ଇଚ୍ଛା ନହେଲେ ବି କରିବାକୁ ପଡିବ, କାରଣ ବସ୍ତୁ ଧର୍ମ ଅଛି ନା, ମେଡିସିନ ଖାଇବା କ'ଣ ଇଚ୍ଛା ହଉଛି, ଇଚ୍ଛା ନଥିଲେ ବି ମେଡିସିନ ଖାଇଲେ ମେଡିସିନ କାମ କରିବ, ମେଡିସିନ ର ଗୁଣ ଅଛି, ତୁ ଆମ ଇଚ୍ଛା ସହିତ କ'ଣ ଡିପର କରେ। ଲୋକମାନେ କହୁଛନ୍ତି ଖାଲି ଦେଖିବା ପାଇଁ ମନ୍ଦିର ପଳେଇଗଲେ ହବ କି, ତୁ ଦେଖିବା ପାଇଁ ବି ଆସ ନା, ଭଗବାନ ପାଖକୁ ଆସ, ସେଠି ବସ୍ତୁ ଧର୍ମ ଅଛି, ଭଗବାନ ତାଙ୍କ କରୁଣା କରିବେ, ତୁମର ସେ କ୍ୱାଲିଟି ନଥିଲେ ଭଗବାନ କରିବେ। ଯେମିତି ଉଦାହରଣ ଆଙ୍କର ଦିଆଯାଏ, ସୁରଦାସଙ୍କର ଉଦାହରଣ ଦିଆଯାଏ, ସୁରଦାସ ଦିଲ୍ଲୀ ଆସନ୍ତି ବିହାରୀଜୀଙ୍କୁ ଦର୍ଶନ, ବାଙ୍କ ବିହାରକୁ ଦର୍ଶନ କରିବା ପାଇଁ, ବହୁତ ଚାଲି ଚାଲି ଅନ୍ଧନା ପଚାରି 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 ଆସିବେ, 3 କିଲୋମିଟର 4 କିଲୋମିଟର ପଚାରି ପଚାରି ଆସିବେ। ଜଣେ ବହୁତ ବଡ଼ ସନ୍ତ ସେ ସମୟରେ ଥିଲେ, ତାଙ୍କୁ ପଚାରିଲେ ଯେ ସୁରଦାସ ତୁମେ ତ ଅନ୍ଧ, ପ୍ରତିଦିନ ଲୋକ ଆସନ୍ତି ଭଗବାନଙ୍କର ବିଭିନ୍ନ ବେଶ ଦେଖିବା ପାଇଁ, ଝାଙ୍କି ଦେଖିବା ପାଇଁ, ତୁମେ କାହିଁକି ଆସୁଛ, କ'ଣ ଦେଖୁଛ, ଏତେ ପଚାରି ପଚାରି ତୁମେ ତ ଅନ୍ଧ, ମନ୍ଦିର କାହିଁକି ଆସୁଛ। ଯଦି ଗୋଟେ ଅନ୍ଧ ବ୍ୟକ୍ତି କାଲିଠୁ ଇସ୍କନ ମନ୍ଦିରକୁ ଆସିବ, ଆପଣ କ'ଣ କହିବେ, ଏଇଟା ପାଗଳଟା, ଏ ବୋଧେ ପ୍ରସାଦ ଖାଇବାକୁ ଆସୁଛି, ଆଉ ଆପଣ କୁଆଡେ ଆସିଛି ଏଠି, ଆଉ ଗୋଟେ ଅନ୍ଧଟା ମନ୍ଦିର କାହିଁକି ଆସିବ। ସୁରଦାସ ତାଙ୍କୁ ଆନ୍ସର ଦେଲେ, ଦେଖ ମୁଁ ସିନା ଅନ୍ଧ, ଭଗବାନ ତ ଅନ୍ଧ ନୁହନ୍ତି ନା, ମୁଁ ଭଗବାନଙ୍କୁ ଦେଖୁନି କିନ୍ତୁ ଭଗବାନ ମୋତେ ଦେଖୁଛନ୍ତି, ଆମେ ଭଗବାନଙ୍କୁ ଦେଖନ୍ତିନି। କେବେ ଆପଣ କେବେ ଭାବିବେନି ଆମେ ଭଗବାନଙ୍କୁ ଦେଖୁଛେ, ନାଇଁ ନାଇଁ, ଭଗବାନ ଆମକୁ ଦେଖୁଛନ୍ତି, ଆମେ ଭଗବାନଙ୍କ ସେବା କରୁନି, ଭଗବାନ ଆମକୁ ସେବା ଦେଇଛନ୍ତି, ଆମେ ଭଗବାନଙ୍କୁ ପାଇପାରିବା ନା, ଭଗବାନ ନିଜେ ଧରା ଦିଅନ୍ତି, ନିଜେ ଆମେ ଭଗବାନଙ୍କୁ ଦେଖିପାରିବା ନା, ସେ ନିଜେ ଦେଖା ଦିଅନ୍ତି, ସେଥିପାଇଁ ଆମେ ଜାଣିନେ ବି ଆସିବାକୁ ପଡିବ। ଭଗବାନ ଅନ୍ଧ ନୁହନ୍ତି ନା, ଯିବ ସେଥିପାଇଁ, ଆପଣଙ୍କ ଇଚ୍ଛା ଥାଉ ନ ଥାଉ, ଏଟା ଗୋଟେ ଡ୍ୟୁଟି ବନେଇବା ଦରକାର, ନାଇଁ ମୁଁ ଯିବି ପ୍ରତିଦିନ ଯିବି ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବି, ଗୋପୀନାଥଙ୍କୁ ଟିକେ ପ୍ରଣାମ କରିକି ଆସିବି, ତାର ଫଳ କ'ଣ ମୁଁ ଜାଣିନି, ମୁଁ ତାଙ୍କ ଦରବାରରେ ହାଜିରି ପକେଇଲି, ସେ ମୋତେ ଦେଖିଲେ ନା, ବହୁତ ବିପଦରେ ଓଡ଼ିଆ ଲୋକ ରହୁଥିଲେ, ମୁଁ ନିଜେ ଆମର ଘରର, ଆମେ ଘରେ ଥିଲୁ ନା, ଆମର ଜମ୍ବାଡ଼ି ଥିଲା, ଆମେ ସବୁ ଜାଣିଛୁ, ଗାଁର ଟିକେ ପ୍ରତିଷ୍ଠିତ ଥିଲେ ପରିବାର ଆମର, ଗରିବ ଲୋକମାନେ କେମିତି ଆସିକି ମାନେ ଚାଉଳ ପାଛୁଡ଼ିକି ନିଅନ୍ତି କ'ଣ ଖୁଦ, ବର୍ଷା ଦିନରେ ଖାଉନଥିଲେ, ଖାଇବା ପାଇଁ ଏତେ କଷ୍ଟ ପାଆନ୍ତି, ସେମାନେ କି ମନରେ ଗୋଟେ ବିଶ୍ୱାସ ରହିଥିଲା, ଈଶ୍ୱର ବିଶ୍ୱାସ, ଆଜି ପ୍ରଭୁ ଆପଣମାନଙ୍କୁ ଏତେ ଜିନିଷ ଦେଇଛନ୍ତି, ଆପଣ ଯଦି ଭଗବାନଙ୍କୁ ଗୋଟେ ପ୍ରଣାମ ଟିକେ କରିବେନି, ଭଗବାନଙ୍କୁ ମନ୍ଦିର ସେଇପଟେ ଗାଡ଼ି ନେଇଯାଉଛନ୍ତି, ମନ୍ଦିର ପଶିବେନି, ମାର୍କେଟରେ ଘଣ୍ଟା ଘଣ୍ଟା ଠିଆ ହେଉଛନ୍ତି, ପୁରା ପ୍ରଭୁଙ୍କ ମନ୍ଦିର କ୍ରସ୍ କରୁଛନ୍ତି, ବୁଲି ଗୋଟେ ମେଡିକାଲ ଟର୍ଣ୍ଣ କରିଯିବେ, ପ୍ରଭୁ ଗୋଟେ ପ୍ରଣାମ କରିଦେଇ ପଳେଇବେ। ଭାଗବତରେ ସାର ହେଲା ଦୁଇଟା, ଆମେ ଏତେ ଭାଗବତ ଶୁଣୁଛେ ନା, ଆପଣ ଲାଷ୍ଟରୁ ଦୁଇଟା ଜଣେ ପ୍ରଶ୍ନ କରିବେ, ମୁଁ ଏତେ ଶୁଣିଲି କରିବି କ'ଣ, ଆପଣ ସବୁ ଶୁଣିଲା ପରେ ଦୁଇଟା ଜିନିଷ କରିବାକୁ ପଡିବ, ଲାଷ୍ଟରେ କହିଲେ ସତ ଗୋସ୍ୱାମୀ, ନାମ ସଂକୀର୍ତ୍ତନମ ୟସ୍ୟ ସର୍ବ ପାପୋ ପ୍ରଣଶନମ ପ୍ରଣମମ ଦୁଃଖ ଶମନମ ତମ ନମାମି ହରି ପରମ। ଜଣେ ଲୋକ କହିବେ ଏତେ ମୁଁ ଶୁଣିଲିନି, ଏତେ ଶୁଣିଲିନି, ବହୁତ ଶୁଣନ୍ତୁ, ଆପଣ ମାଇଣ୍ଡ କନ୍ଭିନ୍ସ କରନ୍ତୁ, କିନ୍ତୁ କାର୍ଯ୍ୟ ଦୁଇଟା କରିବାକୁ ପଡିବ। ଆମେ ଜଗତ ରହିଲେ ପାପ ହେଇଯିବ, ଭୁଲ ହେଇଯିବ, ଆପଣ କହିପାରିବେନି ଭୁଲ କରିବେନି ବୋଲି, 3 ଗୁଣ ହେଇଛି, କେତେବେଳେ ମନ ସତ ଗୁଣ ରହିଲେ ତ ପାପ ଠିକ୍ ରହିବା, ରଜ ଗୁଣ ତମ ମନ ଆସିଲେ ଭୁଲ କରିଦେବା, ପାଟି କରନ୍ତୁନି ଯେଉଁ ମାମାନେ ଆସିଲେ, କେହି ବି କଥା ହେବେନି, ଆପଣ ମାନେ କେଉଁଠି ବସୁଛନ୍ତି, କେଉଁଠି କଥା ହେଉଛନ୍ତି, ଆପଣ ମୁଁ ସବୁ ନଜର କରେ, ମୋର ପେଣ୍ଡାଲରେ 5,000-10,000 ଲୋକ ବସନ୍ତି, ମୁଁ ସମସ୍ତଙ୍କୁ କଣ୍ଟ୍ରୋଲ କରେ, ମୁଁ ଭଲ ପାଏନି କୌଣସି ଶବ୍ଦ ପ୍ରଦୂଷଣ ଯେଉଁଠି ରହୁ ସେଠି କଥା କହିବେନି,
ଏଇଟା ସେନ୍ସିଟିଭ୍ ମ୍ୟାଟର, ଭଗବାନ କଥାଟା ନା, ଆମେ ବହୁତ ଟାଇମ୍ ଶକ୍ତି ଯାଉଛି, କେଉଁ କଥା କହୁଥିଲି ପଳେଇଗଲି, ଆମେ ଘୋଷିକି ଆସି କହୁନୁ ନା ଶ୍ଳୋକ କେଉଁଠି ରହୁଛି, କୁଆଡ଼େ ଯୁଆଡ଼େ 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 ଭଗବାନ ରହୁଛି ସେ ପଏଣ୍ଟରେ ଆମେ ଯାଉଛୁ, ଟିକେ ଡିଷ୍ଟର୍ବ ହେଲେ ପଏଣ୍ଟ ବୁଲିଗଲୁ। ହଁ ଶେଷ ନାମ ସଂକୀର୍ତ୍ତନ ଚାଷ କ'ଣ କରିବି, ଏତେ ପଢ଼ୁଛି ଏତେ ଶୁଣୁଛି କେତେ ବାବା କେତେ କଥା କହୁଛନ୍ତି, ପ୍ରାକ୍ଟିସ୍ କ'ଣ ରହିବ, ସ୍ପିରିଚୁଆଲ୍ ପ୍ରାକ୍ଟିସ୍ ମାନେ ଧର୍ମର। ଜଣେ ଲୋକ ପ୍ରଶ୍ନ କରିବେ ଆପଣ ଧର୍ମ ବିଷୟରେ ବହୁତ ଲୋକ ବହୁତ କଥା କହୁଛନ୍ତି, କିନ୍ତୁ କନକ୍ଲୁଜନ୍ ଆମକୁ କୁହନ୍ତୁ, ଆମକୁ କ'ଣ କରିବାକୁ ପଡ଼ିବ, ସରଳରେ କୁହନ୍ତୁ କେମିତି ଆମେ କରିପାରିବୁ। ସତ ଭାଗବତ ଶେଷରେ କହିଲେ ନାମ ସଂକୀର୍ତ୍ତନ ସର୍ବ ପାପ ପ୍ରଣଶନ, ଏ କଥା କହୁଥିଲି ଅଜ୍ଞାତରେ ପାପ ହେଇଯାଉଛି, ପାପ ଆଜି କରିନାହାନ୍ତି କାଲି କରିବେ, ଯୁବକ ବେଳେ ପାପ କରିନାହାନ୍ତି ବୃଦ୍ଧ ବେଳେ କରିବେ, ଏଠି ସିକ୍ୟୁର ପ୍ଲେସ୍ ନୁହେଁ, କେବେ ଭାବିବେନି ମୋ ଜୀବନ ଏଠି ସିକ୍ୟୁର ବୋଲି। ଅଜାମିଲ କେବେ ଜାଣିନଥିଲେ ଯେ ମୋ ଜୀବନରେ ବ୍ରାହ୍ମଣ ବ୍ରାହ୍ମଣ ପୁତ୍ର ହେଇକି ପିତା ଅପେକ୍ଷା କରି ରହିଛନ୍ତି, ମୁଁ ଯଜ୍ଞ କରିବେ, ଯଜ୍ଞ ସମିତି ହରିକା ନେଇକି ଯିବି, ଫଳ ଫୁଲ ନେଇକି ଯିବି, ଘରେ ସ୍ତ୍ରୀ ଅଛନ୍ତି, ସତୀ ବାଲା ଯୁବତୀ ସ୍ତ୍ରୀ ବିଶେଷକ୍ତ ହେଇଗଲେ ଆମ ଜୀବନ ଯେ ସବୁବେଳେ ଏମିତି କୁଶମିତ ହେଇକି ରହିବ କହିପାରିବନି। ଆମେ କାରଣ ଗୋଟେ କଣ୍ଟକିତ ସ୍ଥାନରେ ରହୁଛେ ନା, ବଣରେ ଯାଉଛେ ମାନେ କଣ୍ଟା ପାଦରେ ଲାଗିବ, ପ୍ରସ୍ତୁତ ହେଇକି ଯିବା ଦରକାର, ଏ ଜଗତ ରହିଛେ ମାନେ କିଛି ଆସିବ ବି, ସେଥିପାଇଁ ଭଗବାନଙ୍କ ପାଖରେ ସବୁବେଳେ ଆଶ୍ରୟ ନେବା ଦରକାର ଯିବ। ଧନ ଥାଉ ଜ୍ଞାନ ଥାଉ ମାନ ଥାଉ ଯାହା ବି ଥାଉ, ଗରିବ ହୁଅନ୍ତୁ ପ୍ରଭୁ ଆପଣ ହିଁ ମୋର ଆଶ୍ରୟ। କ'ଣ କରିବାକୁ ପଡ଼ିବ ନା ପାପ ହେଇଛି, ସେଥିପାଇଁ କ'ଣ କରିବା ନାମ ସଂକୀର୍ତ୍ତନ ଯଶ୍ୟ ଭାଗବତ ସାରିଲେ, ଆଙ୍ଗୁଠିରେ ହଉ ମାଳରେ ହଉ ଯେତେବେଳେ ଆପଣ ଠାକୁର ପୂଜା କରୁଛନ୍ତି ନାମଟା କରିବେ, ବୋଲିଛି ଗୋଟେ ଧର୍ମଟା ଏଇଟା ନା, ପାପରୁ ମୁକ୍ତି ପାଇବେ, ହୃଦୟ ଶୁଦ୍ଧ ହବ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ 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 ରାମ ରାମ ରାମ। ବହୁତ ଲୋକ କୁହନ୍ତି କ'ଣ ମାଳରେ ଖାଲି ଦେଖେଇ କଲେ ହବ କି ଆମେ କରୁଛୁ, ଠିକ ଅଛି ଆପଣ କରନ୍ତୁ, ମାଳ ଆପଣ ଭଲ ଲାଗୁନି ଆପଣ କରନ୍ତୁ କିଛି ଅସୁବିଧା ନାହିଁ, ନାମ କରନ୍ତୁ ଆଉ ପ୍ରଣମମ ଦୁଃଖ ସମାନମ। ଭକ୍ତମାନେ ତ ବହୁତ କିଛି କରୁଛନ୍ତି, କିନ୍ତୁ କମ୍ ସେ କମ୍ କମନ ଲୋକମାନେ ଏତିକି କରିବା ଦରକାର, ଯେତେବେଳେ ଠାକୁର ଘରକୁ ପଶୁଛନ୍ତି ଅଲଗା ସମୟ ସବୁ ନାମସ୍ମରଣ କରନ୍ତୁ ଆଉ ପ୍ରଣାମମ ଭଗବାନଙ୍କୁ ପ୍ରଣାମ କରନ୍ତୁ, ଦୁଇଟା ମଧ୍ୟ ମିନିମମ ପ୍ରଣାମ ସକାଳେ ସନ୍ଧ୍ୟା ପ୍ରଣାମ କରିବା ଦରକାର ପ୍ରଭୁ, କାହିଁ କ'ଣ ହବ ଏଥିରେ ଦୁଃଖ ଚାଲିଯିବ, ବୁଦ୍ଧିବଳ କୌଶଳ ଦ୍ୱାରା ଯିବନି ଧର୍ମ ଫଳ ଗୁଡ଼ାକ ନା। ଏ କଥାରେ କହୁଥିଲି ଭଗବାନ ତ ସବୁ ଜାଣନ୍ତି, ବାଲ ଗ୍ରହସ୍ତତ୍ର ବିଚିନ୍ନତେ ଶିଶୁନ, ବାଳକମାନଙ୍କ ପାଇଁ ଗ୍ରହ ଥିଲା ପୁତନା, ବିଚିନ୍ନତମ ଶିଶୁନ ଶିଶୁମାନଙ୍କୁ ସେ ଖୋଜୁଥିଲା, ଯୋଗମାୟା ଏମିତି କରେ, ଯୋଗମାୟା କ'ଣ ଆପଣ ବୁଝିପାରୁଛନ୍ତି ନା, ଯୋଗମାୟା ଗୋଟେ ହେଲା ମହାମାୟା, ଭାଗବତକୁ ତ ପବ୍ଲିକରେ କହିବା ବହୁତ କଷ୍ଟ, ମୁଁ ସେଥିପାଇଁ ବହୁତ ବାହାରକୁ ଯାଉଛି, ଶ୍ଳୋକକୁ ବହୁତ କମ ଆସୁଛି ବାହାରକୁ ବହୁତ ଯାଉଛି। ଯୋଗମାୟା କ'ଣ, ମହାମାୟା କ'ଣ, ମହାମାୟା ହେଲା କ'ଣ ଦେଖନ୍ତୁ, ଦୁର୍ଗାଦେବୀ ଏଇ ଜଗତରେ ଭଗବାନ ଦୁର୍ଗାଦେବୀଙ୍କୁ ରଖିଛନ୍ତି, ଗୋଟେ ମାୟାରେ ଆମେ ରହିଛେ, ମା ମାନେ କୁହନ୍ତିନି ମା ସଂସାରରେ କ'ଣ ଅଛି, ଆପଣ କେତେ ବୟସ ଆଜ୍ଞା, କେତେ 68, ସଂସାରରେ କ'ଣ ଅଛି ସୁଖ ଅଛି ସଂସାରଟା, ଆପଣ ଭଲ ଲାଗିଲା 68 କେତେ ଝମେଳା ଅଛି ନା କ'ଣ କହୁଛନ୍ତି, ସୁଖ ଦୁଃଖ ଅଛି ନା ନାହିଁ, ଅଛି କେତେ ସହିଛନ୍ତି ଶୋଇନାହାନ୍ତି, ଦେଖ ପଚାର ସେ କହିଦେ ସଂସାର କେତେ କଷ୍ଟ, ଆମେ ଆଚ୍ଛା କେତେ କଷ୍ଟ ପାଇଲା ପରେ ପିଲା ଛୁଆ ଘର ଦ୍ୱାର ତାକୁ ଛାଡ଼ିକି ଯିବା କି ନାହିଁ, ହଁ ଆପଣ କ'ଣ କହୁଛନ୍ତି ଯିବେନି, ମୁଁ ଯିବି ନାହିଁ କି, ମୁଁ ଯଦି ଭଗବାନ ମଠ ମନ୍ଦିର ବି ରଖିଥିବି, ମୁଁ ଭଗବାନଙ୍କୁ ରଖିଥିବି ମୋତେ ବି ଛାଡ଼ିକି ଯିବାକୁ ପଡ଼ିବ ନା, ସାଧୁ ବି ମଠ ମନ୍ଦିର ଛାଡ଼ିବାକୁ ପଡ଼ିବ, ସେ ମଠ ମନ୍ଦିର ବନେଇଛି ଭଗବାନଙ୍କ ପାଇଁ, ସେ ଭଗବାନଙ୍କୁ ମନେ ରଖିବା ଦରକାର, ସେ କହିବେନି ଏ ମନ୍ଦିରଟା ମୋର, ସେଟା ଭଗବାନଙ୍କର। ମାୟାଟା କ'ଣ ଦେଖନ୍ତୁ, ଆମେ ଏ ଜଗତ ସବୁ ଛାଡ଼ିକି ଯିବା ଏଇଟା ସତ୍ୟ କି ନାହିଁ, ଛାଡ଼ିକି ଯିବା କେତେବେଳେ ଛାଡ଼ିକି ଯିବା, ଯଦି ମା କହିଲେ ମୁଁ 68 ବଞ୍ଚିଗଲିଣି, କେତେ ଭାଗ୍ୟ 68 ଆପଣ ରହିଗଲେ, କେତେବେଳେ ଆମେ ଯିବା କିଏ କହିପାରିବେ, ମୁଁ କେତେବେଳେ ମରିବି କହିପାରିବେ, ଅନସର୍ଟେନ ଜାତସେଇ ଧ୍ରୁବ ମୃତ୍ୟୁ, ଦୁଇଟା ଦୁଇଟା ସତ୍ୟକୁ ଆପଣ ମନେ ରଖିବେ, ଦେଖନ୍ତୁ ସବୁ ମିଥ୍ୟା, ଦୁଇଟା ସତ୍ୟ ଆମେ ଯୋଉଟା ସତ୍ୟ ଆମେ ମନେ ରଖିନେ, ସତ୍ୟ କ'ଣ ଭଗବାନ ଗୀତରେ କହିଲେ ଜାତସେହି ଧ୍ରୁବ ମୃତ୍ୟୁ ଧ୍ରୁବ ଜନ୍ମ ମୃତ୍ୟୁ ସେ ତ ଜନ୍ମ ଜାତସେହି ଧ୍ରୁବ ମୃତ୍ୟୁ, ଜନ୍ମ ହେଇଥିବା ବ୍ୟକ୍ତିର ମୃତ୍ୟୁ ହେଉଛି ଧ୍ରୁବ, ଆଉ ମୃତ୍ୟୁ ହେଉଥିବା ବ୍ୟକ୍ତିର
जन्म हो ध्रुव ता आम जन्म होने कौन हम जाऊे कड़े आम जाऊे कड़े मरण आड़ को जाऊे खुशी हो तुने मोर इंग्लीश इंग्लीश कौन कह जाए ओडिया कह जाए तुम के बयस मुझे पचारे माँ के बयस बुझी हुए के बयस मैंने के आप 68 बयस तो आम जन्म ठार आम बुढ़ा हो इंग्लीश कौन कह जाए हाउ ओल्ड आर यू के वर्ष तुम वृद्ध हाउ ओल्ड आर यू छोट छोट कह आई एम 5 इयर ओल्ड कौन कह झी हाउ ओल्ड आर यू से छोट छुआ से पढ़ु हाउ ओल्ड आर यू कह तुम्हें कहल सी कौन लाज लगुद से कह आम 6 इयर ओल्ड मुझ 6 वर्ष वृद्ध तम आम जन्म ठार् वृद्ध हो मृत्यु आड़क आस देख तुम के चिंता मृत्युटा सत्य कि चिंता कर आज मोर मरण हो आज आम एत जन बस किए कहतु ना आज चिंता कर आज मोर मरण हो जापे मरणटा भूली हो भगवान को चिंता कर पार साधु कहीं भगवान को चिंता कैर से डेली प्रस्तुत होकर आज मोर मरण हो जापे जाने कहार आज मृत्यु काल हो उपस्थित अनित्य जीवन अनिश्चित गोटे सत्य मृत्यु हम के हम आप जानने अनसर्टन एट एनी मोमेंट डेथ मे कम विदाउट एनी नोटिस कौन से नोटिस रे एनी मोमेंट रे आसो किंतु फुण भी आम भूली जाऊ मृत्यु को यदि समस्त मन रखते दुनिया किसी काम चलो नहीं बुझ पड़ कि नहीं माया ये हूँ माया भगवान भूल देखिए रखते जीव मर ना कौन एवं मरल ना कौन पिला छुआ बहार देखिए नाती नाती देखिए मरण हम यहाँ हूँ माया आम संसार छाड़ी जावा बुझीपुर नहीं आसक्ति कहीं रखा पिलार एमती है छुआर एमती है संसार छाड़ी जावा ना छाड़ी जावानी कहीं चिंता कर माया जाइली से जो भक्त ना बापा मूसा कहती कहे आप बयस बहुत ये घर टाइम पुराणा घर सब आप पिला तो रही ना मुझे संपत्ति घर गुड़ा कर सी कहते जानी लगे आटाचमेंट सेवेन्टी इयर ओल्ड 70 वर्ष है 71 वर्ष है बहुत कष्ट ना मुझे कष्ट कर संपत्ति बाड़ी कर छाड़ी जीवि आप संसार को छाड़क पड़ो ना शरीर को छाड़क पड़ो गोटे गृहटा को प्लेसटा चेंज कर पार ना दैट इज आटाचमेंट ये हूँ माया माँ मैंने कहते मुझ मायार रही बाबा मुझ मायार पड़ी जानते ये मिथ्या छोट पा माँ मैंने सब कहते मिछ माय संसार जो धक्का गोटे खाए से श्लोकटा गए मिछ माय संसार कई नुहे कार अच्छी कौन संसार सरला पांच मिनट पर पुणी सब सैड हो गल पुणी चलने समस्ते भगवान माया हूँ दुर्विषह माय बहुत कष्ट माया को तर मम माय दूरत्वया माम ये प्रपद्यंते माया मेतम तरंति जे मोर शरण से माया को तरीपर लोक से मायार पड़ी थे पुणी कहते हैं मायार अच्छी मायार मायार अच्छी जानू भारी अच्छा बापा क्यों से मार से गप कहते बुझे दादा से मार गप कहते गोटे मुनि आश्रम चढ़ी किसी थे चढ़ी गोटे आश्रम सब बाबाजी तुम दाना दिए मन पड़ेगा मुझे कौन कथा तो आगे नहीं भगवान कौन जहाँ चाहते मुझे सब दिन भाविक आस जी सारिदेवी कि बाबाजी देखी चढ़ी कहीं खाया दूसरा जो बेहेलिया कौन कह जाए बेहेलिया कौन शिकारी शिकारी आसल पक सब नहीं पड़ो दाना पक चढ़ी गुड़ा नहीं पड़ो बाबाजी दया लगे चढ़ी गुड़ा सब शिखेबी शिखेबी छुआटू शिखेबी से आगे जमी जालर न पड़े छुआटू तुम शिखा बेहेलिया आएगा चना बिछाएगा तुमको पकड़ लेगा छुआ शिखी इमें सब शिखी जिन जिते कौन चढ़ी सब शिखी बेहेलिया आएगा चना बिछाएगा तुमको पकड़ लेगा अरे गाँव बाबा को देख ला गाइए बाबा को दया कर गोटे दिन बाबा आश्रम जाड़ को भिक मागे जाबा सब जगिक रुहत ये शिकारी देखा बाबा नहांती आ चना पकई देसी जाल बिछे ये चना लोभ जा देख बाबा बाबा शिखे बेहेलिया आएगा चना बिछाएगा
तुमको पकड़ लेगा। ये सब चना चना लोभ सब जाल पड़ी गाँव बेलिया आएगा जाल बिछाएगा पकड़ लेगा। बाबा जो आसला कलारी देख रही बर भल पाठा को पढ़े दिली जाल भितर पड़ी कहते बेलिया आएगा जाल बिछाएगा हमको पकड़ लेगा। बाबा कहते पकड़ लेगा नहीं पकड़ लिया है ना लेगा नहीं पकड़ लिया है अभी तुम गए हो समय बेकार चलीगला सका उठ मो मंत्र छाड़ी घोषेली कौन घोषेली बेहलिया आएगा जाल बिछाएगा तुमको पकड़ जाल बेहलिया आएगा जाल बिछाएगा चाना बिछाएगा पकड़ लेगा तुमको। ये समय नष्ट कले देख सिया पड़ी पुणी जो घोषी हो मनीषर बुद्धि से उदाहरण बुझी पड़ा ना मायारे पड़ी थे पिला छुआ गंडल हो घर संसार हो मायार अच्छी कौन करी भगवान प्रभु मत मायार उद्धार कि भगवान मतलब बुझे दिले माया बोली छाड़ लोक मैंने कहे माँ टे ठाकुर डाकुना बाबा टे ठाकुर मु कौन करी भगवान चाहिए तो हव कि तू भगवान को चाहूना तू भजन कर लोक माया आगे टे आमिष छाड़ ना मुझे चाहूनी मुझे छाड़ा चाहूँ ना जिते थर डाकुच भगवान से ना साय कल हम लोकंकर पणस खाइब अठा मिले भगवान को मुंडे ईसु बुद्धि ये सब माया कह जाए भगवान माया रही ये तो माया किए माय रूप आतना बाल ग्रहस्तत्र विचिन्न शिशुन शिशु खोजी खोजी आस भगवान कौन कर कृष्ण सीधा डाकि नहीं आम पाख मो सखा पाख जाए रज समस्त मोर सखा भगवान सबुठ दुखर दिन थी सुखर दिन थिला दुखर दिन थिला छह दिन प्रथम लीला आरंभ करिवे जणंकर मुंह देखिले गोटे कपटी लोकर मुंह देखिले भगवान कौन करिवे शुणिवे वर्तमान भगवान चिंतार पड़ी गले भगवान बहुत बड़ बड़ भक्त को उद्धार करते चिंता करना कि पुतना बहुत चिंतार पड़ गले भगवान भक्त को उद्धार कर अभक्त को उद्धार कर पुतना कौन हाँ पुतना भक्त नुह कि अभक्त नुह तार भक्तर वेश नहीं अभक्तर भाव नहीं भगवान केते केते साधु संत को उद्धार कर भगवान केते दयालु भगवान को केबे एभली स्मरण करिया को पड़ेनी भगवान को केबे एभली मानसिक प्रस्तुत होगा पड़ेनी कि पुतना को देखी देखिए भगवान का पूरा चिंता आसीगला यार भाव अच्छी वेश नहीं भक्तर भाव हूँ अभक्तर ये तो असुर सांसात मार दे था मुक्ति था भक्त ये सांसात गति दे था कौन करिवे से भगवान पुत्र देखिए आखि बुझीदेवे शुणी आप जद्रुछया आनंद गृहे सदंतकम जद्रुछया भगवत इच्छा लीला शक्ति डाकि देले आसो बाहर को जाओ नहीं पुतना सिद्ध आसुचंती लक्ष्मी बोली बेस शुणिले ना प्रतिशतकांति सुमध्यमा कटी सुंदर कटी बक्ष देश केश सुखदेव गोस्वामी आज पुतना रूप को ध्यान करे के नारी कौन जानती नारी पुरुष जानती से भगवान पाख जाऊँच माँ लक्ष्मी भाई जाती वैष्णवेश बल्लीफुल पिंधि सुखदेव बल पर ध्यान कर बालम प्रतिच्छन्न निज ऊरु तेजसम भगवान देखीदे पुतन आसिले भगवान कौन कल निज तेज गलु भगवान कृष्ण शरीर भगवान ना से तेज अच्छे काले पुतना डरी निज ऊरु तेजसम ददर्श तल्पे मीवा अल्पाग्नि मीवा हितम भसी जो कहते घसी भितर जमी रही जाए अग्निटा भगवान से तकिया शुले पुतना को देखे गोटे साधारण बाड़क भले ऐश्वर्य प्रकट कलेना भगवान सर्वज्ञ ना भेद हम समित आनी जन गीता पढ़ुंत कहले हाथ टेकिले भक्त नुह भक्त के टेकबे जाओ धन्यवाद देख गीता बाबा जन पढ़ुंट आपण मैं अनुरोध कर आपण बुझंत ना गीता टी पढ़ु गीता को धरतु ना बुलेटा ए बुझे ना बुलेटा पर बुझे तत्ण तो आप किसी पाइबा चेष्टा करूँ ना पढ़ की चलतु गीता माँ मैंने ओडिया कौन थे कौन रुच रुच ना रुच ए पिता खाइबे पिता न खाले डायबेटिस पिता खाए सात दिन थे खाइबे डायबेटिस डेली खाइबे पिता के तो खाइबा पड़ो कौन बुझे पार्टी ना एवं पिता गोटे दिन खाऊना दी दिन खाऊना कि समय आस डेली खाइबे तर क्यों भल आज
ଡେଲି ଡେଲି ଖାଇଦେବେ, ଡେଲି ଖାଇବାକୁ ପଡ଼ିବ, ମାନେ କ'ଣ ସପ୍ତାହରେ ଥରେ ଥରେ ଖାଇଦେବେ, ଡେଲି ଖାଇବାକୁ ପଡ଼ିବନି। ଗୀତା ସେଇଭଳିଆ, ଗୀତା ଡେଲି ପଢ଼ୁଥିବେ, ମୁଁ ପଢ଼ିବିନି, ଗୀତା ନ ପଢ଼ିଲେ ଟାଇମ୍ ଆସିବ, ଡେଲି ଗୀତା ଶୁଣିବେ, ବ୍ୟସ୍ତ ହୁଅନ୍ତୁନି। ପ୍ରବଚନ ନ ଶୁଣିଲେ ପାଗଳ ହେବେ, ମୁଣ୍ଡ ତ କାମ କରୁନଥିବ, ପିଲା ଛୁଆ ପଚାରୁନଥିବ, ଡାଇବେଟିସ୍ ହେଇଥିବ, ଲଗାରେ କୋଟି କୋଟି ସିରିଏଲ ଲଗେଇ ଲଗେଇଲେ କ'ଣ ବାବା କହୁଛନ୍ତି ଖ୍ୟାଡ଼ି, ଡେଲି କାହିଁକି ନ ପଢ଼ିବି, ଡେଲି ପଢ଼ନ୍ତୁ। ଗୀତା ଗୀତା ଦୁଇଟା ଦରକାର ଜୀବନରେ, ଏବେ କରିବେନି ବନ୍ଦ କରିଦେବେ, ବୁଢ଼ା ବୟସକୁ ଦରକାର, ଦରକାର ନାହିଁ ଆଜ୍ଞା, କୁଆଡ଼େ ଯିବେ, ସେସବୁ ଦେଖୁଥିବେ, ସେତେବେଳେ ତ ଆଉ କିଛି ଆପଣ ଏନ୍ଜୟ କରିପାରିବେନି, ଆଉ ପିଲା ଛୁଆ ପଚାରୁନଥିବେ, ମାନସିକ ସ୍ଥିତି ଭଲ ନଥିବ, ଯୌବନର ଉନ୍ମାଦନାରେ ଆମେ କିଛି ବୁଝିପାରନ୍ତିନି ଧର୍ମ କ'ଣ। ଯେଉଁମାନେ ଯୌବନ ସମୟରେ ଧର୍ମକୁ ବୁଝିଲେ ସେମାନେ ଭଗବାନ ଗୋଟେ ବଡ଼ ଉପହାର ଦେଲେ, ଭଗବାନଙ୍କ ପ୍ରତି ସବୁଠୁ ବଡ଼ ଉପହାର ହେଲା ଯୌବନ ସମୟରେ ଯେଉଁମାନେ ତିଳକ ଲଗେଇ ମାଳି ଲଗେଇ ହରିନାମ କରୁଛନ୍ତି, ପ୍ରଭୁଙ୍କ ପ୍ରତି ସବୁଠୁ ବଡ଼ ଗିଫ୍ଟ। ଆପଣ ଗୀତା ଆଉ ପିତା ଦୁଇଟାଙ୍କୁ ପ୍ରାକ୍ଟିସ୍ କରି ରଖନ୍ତୁ, ନହେଲେ ଶେଷକୁ ପୁରା ଖାଇବାକୁ ପଡ଼ିବ। ହଁ, ସଂସାର ଫ୍ରଷ୍ଟ୍ରେଟେଡ଼୍ ହେଲେ ଆଉ କୁଆଡ଼େ ଯିବେ, କୁଆଡ଼େ ଗୀତା ଶୁଣିବେ, ଆଉ ଡେଲି ଆସିବେ। ବାଲମ୍ ପ୍ରତିଚ୍ଛନ୍ନ ନିର୍ଭୁଜ ନିଜ ଉରୁ ତେଜ ଦଶ ତଲ୍ପାଇ, ଭଗବାନ ଜାଣିଦେଲେ କପଟୀର କପଟ ଆସିଛନ୍ତି ନା, କପଟ ମାନେ ବହୁତ ବଡ଼ ବାଧକ, ବହୁତ ବଡ଼ ବାଧକ, ଯେ ସରଳତାକୁ ସମ୍ମିଳିବ ସମ୍ମିଳିବ ଜୀବନ। ବହୁତ ଲୋକ କହନ୍ତି ମୁଁ ସରଳ ହେଲେ ମୋତେ ଲୋକ ଠକିଦେବେ, ହଁ ସରଳ ହେଲେ ଆପଣ ଠକିବେ। ମୋତେ ଗୋଟେ ଲୋକ ସେ ପ୍ରଶ୍ନ କରେ, ମୁଁ କେହି ଜଣେ ହାତ ଟେକି କହିଲେ ସରଳ ଲୋକ ଠକିଛି ବୋଲି, ମୁଁ ପ୍ରମାଣ କରିଦେବି ଆପଣ ଠକି ନାହାନ୍ତି, ଆପଣ ଯିଏ ଠକେଇଛି ସେ କାନ୍ଦୁଛି, ଆପଣ ଭଲରେ ଅଛନ୍ତି, ଆପଣ ଭାବନ୍ତି ମୁଁ ଠକି ହେଇଛି କିନ୍ତୁ ଆପଣ ଭଲରେ ଅଛନ୍ତି, ଆପଣ ଭାବନ୍ତି ମୋର ଟଙ୍କା ନେଇଗଲା, କିଛି ଟଙ୍କା ନେଇ କାନ୍ଦୁଥିବ ତ ଆପଣଙ୍କର ଖାଇବାକୁ ନଥିବ କିନ୍ତୁ ଆପଣ ଭଲରେ ରହିଥିବେ। କପଟି ଲୋକ କେହି ଠକେଇ ପାରିବେନି, କପଟି ଲୋକ ପାଖରେ ସମସ୍ତେ ଠକନ୍ତି, ସରି ସରଳ ଲୋକ କେହି ଠକେଇ ପାରିବେନି, ସରଳ ଲୋକ ପାଖରେ ସମସ୍ତେ ଠକନ୍ତି, କାରଣ ସରଳ ଲୋକ ଭଗବାନଙ୍କର। ସଂସାର ଆମେ ସଂସାର ଚାଲାକ ନହେଲେ ଆମକୁ ଲୋକ ଠକେଇ ଦେବେ, ଲୋକ ଠକେଇ ଦେବେ କିନ୍ତୁ ଭଗବାନ କେବେ ଠକେଇବେନି। ଲୋକ ଆମ ପାଖରେ ସବୁଦିନ ରହିବେନି କିନ୍ତୁ ଭଗବାନ ଆମ ପାଖରେ ସବୁବେଳେ ରହିବେ, ଆମର ବଳ ସମ୍ମାନ ଧନ ଥିଲାବେଳେ ସମସ୍ତେ ଆମ ପାଖରେ ରହିବେ, ଭଗବାନ ସବୁବେଳେ ରହିବେ। ବୃଦ୍ଧ ଅବସ୍ଥା କାହା ନାଁ ନେବେ, ଆମେ ପିଲା ଛୁଆ ଆପଣଙ୍କୁ ପଚାରିବେନି, ସ୍ତ୍ରୀ ଆପଣଙ୍କୁ ପଚାରିବେନି, ଏଇଟା ଆମର ଷ୍ଟେଜ୍, ଫୋର୍ଥ ଷ୍ଟେଜ୍ ଗୋଟେ ଅଛି, ଏଇଟା ବର୍ତ୍ତମାନ ଫାର୍ଷ୍ଟ ଷ୍ଟେଜ୍, ସେକେଣ୍ଡ ଷ୍ଟେଜ୍, ଥାର୍ଡ ଷ୍ଟେଜ୍, ଫୋର୍ଥ ଷ୍ଟେଜ୍, ଏଇ ସେକେଣ୍ଡ ଥାର୍ଡ ଷ୍ଟେଜ୍ ହେଉଛି ପାଗଳ ମ୍ୟାଡନେସ୍। ସେଥିପାଇଁ ଯେଉଁ ଯୁବକ ଯୁବତୀ ମାନେ ସେମାନେ ବୃଦ୍ଧ ଲୋକ ଦେଖିଲେ ଭଲ ପାଆନ୍ତି, ସେ ଭାବନ୍ତି ବୁଢ଼ାମାନେ ଗୋଟେ ଗୋଟେ ଫ୍ୟାକ୍ଟ୍ରି ତିଆରି ହେଉଛନ୍ତି ନା, କ'ଣ କହୁଛନ୍ତି, ବୃଦ୍ଧ ହେଇଗଲେ ସେ ଭାବନ୍ତି ଯୁବକମାନେ ଏମାନେ କେଉଁଠୁ ଆସିଲେ, ଏମାନେ ତ ଏଠି ଏଠି ବୁଢ଼ା ଗୁଡ଼ା କେଉଁଠୁ ଆସିଲେ, ନା ସତ ନା ମିଛ କ'ଣ କହୁନାହାନ୍ତି ମୋତେ, ବୃଦ୍ଧକୁ ଦେଖିଲେ ଆମେ ଗୋଟେ ଅଲଗା, କୁଆଡ଼େ ବୁଢ଼ା ଗୁଡ଼ା, ସେ କ'ଣ ଫ୍ୟାକ୍ଟ୍ରି ତିଆରି ହେଇ ତାଙ୍କେ ଛାଡ଼ୁଛି ନା କ'ଣ, ସିଏ ନିଜେ ବୃଦ୍ଧ ହେବେ, ସିଏ ବି ଦିନେ ଯୁବକ ଥିଲେ ନା। ମୁଁ ସେ ପଢ଼ୁଥିଲି ଗୋଟେ ନୀତିଶାସ୍ତ୍ରରେ, ଜଣେ ଯୁବତୀ ଯାଉଛି, ଆଗରୁ ବହୁତ ପଢ଼ା ହଉଥିଲା, ଏବେ ତ ଆଜ୍ଞା ଆମର ବହୁତ ଏନ୍ଗେଜମେଣ୍ଟ ହେଇଗଲାଣି, ଏତେ ଉପରକୁ ଯେ ସେତେ ସବୁ ସମସ୍ୟା ଅଛି, ବଡ଼ କଥା ବୁଝୁ ବୁଝୁ ସବୁ ଟାଇମ୍ ପଳାଉଛି, ଆଗରୁ ବହୁତ ଶାସ୍ତ୍ର ଭିତରେ ଆମେ ପୋକ ଭଳିଆ ଚରୁଥିଲୁ ସବୁ। ସେ ନୀତିରେ ସେଠି ଲେଖା ଅଛନ୍ତି, ଯୁବତୀ ଯାଉଛି, ବହୁତ ସୁନ୍ଦର ଯୁବତୀରେ ଯାଉଛି, ସେ ଦେଖିଦେଲା ଗୋଟେ ବାବା ଯାଉଛନ୍ତି, ବହୁତ ଦେଖି ହସିଦେଲା, ବାବା ମାନେ ଦେଖିଛନ୍ତି ଯୋଉ କମର ବାଙ୍କିଥାଏ, ଯୋଉ ବାବା ମାନେ ବାଡ଼ି ପକେଇଥାନ୍ତି, ସେ କ'ଣ କେମିତି ଚାହାନ୍ତି, କେମିତି ଚାହିଁ ପାରନ୍ତି ନା, ବେକ ଭାଙ୍ଗି ଯାଏ ନା, କମର ଭାଙ୍ଗି ଯାଇଛି, ସେ ବାଡ଼ି ଧରିକି ଚାହୁଁଛନ୍ତି, ଇଏ ଥଟ୍ଟା କରିକି ଯୁବତୀଟା କହୁଛି, ବାବା ବାବା ମୂଷା ମୂଷା କ'ଣ ଖୋଜୁଛ କି, କଷ୍ଟ ଲାଗିଲା, ଇଆର ଯୌବନ ଅଛି ବୋଲି ମୋତେ କହୁଛି ମୁଁ କ'ଣ ଖୋଜୁଛି, କାରଣ ବାଡ଼ି ଧରି ଯାଉଛନ୍ତି ନା। ହଁ, ସେ ଶ୍ଳୋକରେ କ'ଣ ରହିଲା, ହାତରେ ସେ ଗୋଟେ ଶ୍ଳୋକ ଅଛନ୍ତି ବୋଲିଅଛୁ, ହାତରେ ଆଶ୍ରୟ କେବଳ ସେତେବେଳେ, ଆଉ ଲାଠି ଧରିବା ପୂର୍ବରୁ ମାଳା ଧରନ୍ତୁ, ଲାଠିଟା ଧରିବା ପୂର୍ବରୁ ମାଳା ଧରନ୍ତୁ, ଲାଠି ଧରିବାକୁ ଧରିବାକୁ ପଡ଼ିବ, ଗୋଟେ ଗୋଟେ ଯାହାକୁ ଧରିଦେଲେ ଏଠି ତୁଳସୀ ମାଳା ଧରିବେ, ସେ ନେଇ ଭଗବାନ ପାଖରେ ପହଞ୍ଚେଇଦେବ, ନା ଲାଠି ଧରିବାକୁ ପଡ଼ିବ। ସେ ମା ସେ ଯେତେବେଳେ ଯୁବତୀଟି ବହୁତ କ'ଣ କହୁଛନ୍ତି, ମାନେ ଅତି କଟାକ୍ଷ ବାଣରେ କହୁଛନ୍ତି, ମୂଷା ମୂଷା କ'ଣ ଖୋଜ କି ଖୋଜ କି, ହଁ ମୁଁ ଖୋଜୁଛି, ନା କ'ଣ ଖୋଜ, ନା ମୋ ଯୌବନଟା ହଜିଯାଇଛି ତ ମୁଁ ଖୋଜୁଛି। ସେ ଝିଅ ପୁରା ଶକ୍ତ ହେଇଗଲା, କହିଲା ମା ବୁଝିଲୁ ମୋ ଯୌବନକୁ ମୁଁ ଖୋଜୁଛି, ନା ବାବା ଯୌବନ କ'ଣ ପଡ଼ିଯାଇଛି ନା କ'ଣ, ତୁ ବୁଝିପାରୁନୁ,
ମୁଁ ବି ତୋ ଭଳିଆ ଦିନେ ଯୁବକ ଥିଲି, ତୁ ଯୁବତୀ ମୁଁ ଯୁବକ ଥିଲି, ମୁଁ ଦୁନିଆକୁ ଦେଖିପାରୁନଥିଲି, ଆଜି ମୁଁ ବୃଦ୍ଧା ହେଇଯାଇଛି, ମୁଁ ଖୋଜୁଛି ମୋ ଯୌବନ କେଉଁଠି ଅଛି, ସେ ଝିଅଟି ବୁଝିଦେଲା ଆରେ ଆରେ ମୋତେ ବି ଦିନେ ବୃଦ୍ଧା ହେବାକୁ ପଡ଼ିବ। ଯୌବନ ଅବସ୍ଥା ଜଣାପଡ଼େ ନା, ଧନ ମଦ ମଦ ସବୁ ରୁହେ ନା, ଯୌବନ ମଦ, ଧନ ମଦ, ବିଦ୍ୟା ମଦ, ତା ସାଙ୍ଗରେ ବୋଟଲ ମଦ, ସବୁ ମଦ ମିଶିଯାଉଛି, ମିଶିଗଲା ବେଳକୁ ବାସ ପତୁଆଲା। ଯୌବନରେ ଯୌବନର ଉନ୍ମାନ ତ ଭାଙ୍ଗିଗଲା ପରେ ସଂସାରକୁ ଲୋକ ଜାଣେ ଏ ଦିନ ଆମର ଆସିବ। ଭଗବାନ ଏଇ କପଟୀ ଲୋକ ଭଲ ପାଆନ୍ତିନି, ଏ କଥାରେ ମୁଁ କହୁଥିଲି। ଭଗବାନ ଜାଣିଦେଲା ଆରେ ଇଏ କୁଆଡ଼େ ଆସିଲା, ଇଏ ଭକ୍ତ ବେଶ ନେଇଛି କିନ୍ତୁ ମୋତେ ମାରିବା ପାଇଁ ଆସିଛି, ଅଭକ୍ତର ଭାବ କଣ କରିବାକୁ। ଭଗବାନ କେମିତି ଜାଣନ୍ତି, ଜଣେ ଯୁକ୍ତି କରିବ କେମିତି ଜାଣନ୍ତି, ଭଗବାନ ପରମାତ୍ମା ଅହଂ ଆତ୍ମା ଗୁଡା କେଶ ସର୍ବଭୂତ ଆଶ୍ରୟ ସ୍ଥିତ ଅହଂ ଆଦି ଚ ମଧ୍ୟମ ଚ ଭୂତାନ ମନ୍ତ ଏବ ଚ, ମୁଁ ସମସ୍ତଙ୍କ ହୃଦୟରେ ଆତ୍ମା ରୂପରେ ରହିଛି। ଆପଣ ଭାବନ୍ତୁନି ପଶୁପକ୍ଷୀମାନେ ଜାଣିଦେବେ, ଆଉ ପଶୁପକ୍ଷୀମାନେ ଆପଣ ଆପଣ ମାସେ ପରେ ଆସିଲେ ବି ଗୋମାତା, ମାସେ ଦୁଇ ମାସ ତିନି ମାସ ଆମେ ଯାଉଛୁ ବାହାରକୁ ଟୁର୍ରେ, ଆମେ ଆସିକି ଡାକିଦେବୁ ଗୋମାତା ଦେଖି ଦେଖି ହସିଦେବେ ଆମକୁ, ମାନେ ତାଙ୍କ କାନ ଅଲଗା ଚାଲି ଆସିବ, ଡାକିଦେବୁ ଧଉଳି କେମିତି ଅଛୁ, ତାଙ୍କ ନାଁ ଧରିଲା ମାନେ ସେ ଜାଣିଦେବେ ଆମ ଆମ ଟୋନ୍କୁ ସେ ମନେ ରଖିଦେଇଛନ୍ତି, ଯେତେବେଳେ ଡାକିଦେବୁ ଟୋନ୍ ଏମିତି ଆମେ ଜାଣିଦେବୁ, ହଁ ଯେମିତି ସେ ଅନୁଥିଲେ ଆମକୁ ସେମିତି ଅନୁଛନ୍ତି, ଦୁଇ ମାସ ତିନି ମାସ ଆମେ ଟୁର୍ ମାରିକି ଆସିବୁ ଡାକିଦେବୁ ସେ ଜାଣିଦେବେ। ତାଙ୍କୁ କେମିତି ଭଗବାନ କମ୍ୟୁନିକେଟ୍ କରିଦେଉଛନ୍ତି, ପରମାତ୍ମା ଅଛନ୍ତି ନା, ଯେଉଁଟା ଶବ୍ଦକୁ ମନେ ରଖିଦେଉଛନ୍ତି, ମାଲିକ ଚିହ୍ନି ପାରୁଛନ୍ତି, ଆଉ ଭଗବାନ ସେ ନିଜେ ଆମ ହୃଦୟରେ ଅଛନ୍ତି ଜାଣିପାରିବେନି, କିଏ କପଟ କରୁଛି କିଏ ନ କରୁଛି, ସବୁ ଜାଣିଛନ୍ତି ସିଏ। ବର୍ତ୍ତମାନ ଭବିଷ୍ୟତ ଆମେ କାହିଁକି ଭଗବାନଙ୍କ ଶରଣ ଯାଉଛେ, ଆମ ଭବିଷ୍ୟତ ଆମେ ଜାଣିନେ କିନ୍ତୁ ଭଗବାନ ଜାଣନ୍ତି। ବେଦ ଅହମ୍ ସମତିତା ଆନି ବର୍ତ୍ତମାନ ଆନି, ମୁଁ ସମସ୍ତଙ୍କର ଜାଣିଛି, କଣ ଜାଣିଛି ନା ବର୍ତ୍ତମାନ ଭବିଷ୍ୟ ଭୂତ, ଏଇ ମଣିଷଟା କଣ ହବ, କେଉଁଠି ଜନ୍ମ ହବ, କେଉଁଠି ଖାଇବେ, କେଉଁଠି ମରଣ ହବ, ତାର ବିବାହ ହବ କି ନାହିଁ, ସାଧୁ ହବ କି ନାହିଁ, ସବୁ ଜାଣିଛନ୍ତି ଭଗବାନ, ସେ ସବୁ ଜାଣିଛନ୍ତି। ତୁମେ ତ ଏଇ କ'ଣ ଜାତକ ଦେଖି କହିବା ଲୋକ ପାଖରେ ଯାଇ ଗୋଡ଼ ହାତ ଧରୁଛ, ସେ କହିପାରିବେନି କ'ଣ ହବ, ଭଗବାନ ସବୁ ଜାଣିଛନ୍ତି, ତାଙ୍କ ଶରଣ କାହିଁ ଆମେ ନଯିବା। ବିବୁଧ୍ୟତା ବାଲକ ମାରିକା ଗ୍ରହମ ଚରାଚରାତ୍ମା ସନିମିଲିତେ କ୍ଷଣମ ଅନନ୍ତ ମାରୋପ୍ୟ ଜଦଙ୍କ ଜଦଙ୍କ ମନ୍ତକମ ଯଥା ରୋଗମ ସୁପ୍ତମ ମଧୁ ସୁପ୍ତମ ବୁଦ୍ଧିର ଜୁଧି। ଯେତେବେଳେ ଇଏ ଗଲେ କିଏ ପୁତନା ଗଲେ ନା, ପୁତନା ଲକ୍ଷ୍ମୀ ମେଳା ଦେଖାଉଛନ୍ତି, ଥିଲେ କିଏ କିଏ, ରୋହିଣୀ ଥିଲେ, ଯଶୋଦା ଥିଲେ, ଅଲଗା ଗୋପୀମାନେ ଥିଲେ, ସେମାନେ ଛାଡ଼ିକି ସବୁ ପଳେଇଗଲେ, କହିଲେ ରୋହିଣୀ କହୁଛନ୍ତି ଯଶୋଦେ ପଳେଇ ଆସ, ଲକ୍ଷ୍ମୀ ଆସିଛନ୍ତି, ଲକ୍ଷ୍ମୀ ନା କପଟ ବେଶ ଧରିଛନ୍ତି, ଲକ୍ଷ୍ମୀ ଆସିଛନ୍ତି, ଆମେ ଯଦି ରହିବା ନା ସେ ଆମ କାହ୍ନାକୁ ଭଲ ଭାବରେ ଆଶୀର୍ବାଦ ଦେଇପାରିବେନି, ପଳେଇ ଆସ। ରୋହିଣୀ ଯଶୋଦା ଦାସଦାସୀମାନଙ୍କୁ ସମସ୍ତେ ଡାକି ନେଇ ପଳେଇଲା, ପଳେଇ ଆସ ରୋହିଣୀ, ମାନେ ଏକାକି କିଏ ଥିଲେ, ଭଗବାନ କୃଷ୍ଣ ଲୀଳା କରିବେ ଛଅ ଦିନର ମାତ୍ର, ପ୍ରଥମେ ଦେଖା ହେଲେ କପଟି, ସେ ଭକ୍ତ ନୁହେଁ କି ଅଭକ୍ତ ନୁହନ୍ତି, ଭଗବାନ ଦେଖିଦେଲେ ବିବୁଧ୍ୟତାମ, ଭଗବାନ ବୁଝିଦେଲେ କିଏ ତାଙ୍ଗ ପୁତନମ ବାଲିକା ବାଳକ ମାରିକା ଗ୍ରହମ, ଏ ବାଳକମାନଙ୍କୁ ମାରନ୍ତି, ବାଳକମାନଙ୍କ ପାଇଁ ଗ୍ରହ ସଦୃଶ, ମୋତେ ବାଳକ ଭାବିକି ମାରିବାକୁ ଆସି, ସେ କେମିତି ଜାଳିଲେ ନା, ଚରାଚରାତ୍ମା ଚର ଅଚରର ଆତ୍ମା ସିଏ, ଭଗବାନ ସବୁ ଜାଣନ୍ତି, ଆପଣମାନେ ବୁଝିପାରିବେନି ଭଗବାନ କେମିତି ଜାଣନ୍ତି, ଆମମାନଙ୍କର ଅଭିଜ୍ଞତା ଅଛି, ଭଗବାନ ସବୁ ଜାଣନ୍ତି, ଆମକୁ କେଉଁଠି ନେଇ ରଖିବେ, କେଉଁଠି ଜନ୍ମ ହେଇଥିଲୁ, କେଉଁଠି ପାଠ ପଢ଼ୁଥିଲୁ, କୁଆଡ଼େ ବାବା ଝିଅ ହେଲୁ, କେଉଁଠି ରହୁଛୁ, କ'ଣ ଯାଇ କହୁଛୁ, ସବୁ ସେ ଜାଣିଛନ୍ତି, ସେ ତୁମକୁ ଠିକ୍ ଜାଗାରେ ଠିକ୍ ସମୟରେ ପହଞ୍ଚେଇ ଦେବେ। ନାବିକ କ'ଣ କରେ, ନାବିକ ବାହି ଶିଖିଛି, ବସିବା ଲୋକ ବାହି ଶିଖିଛି, ଆମର କାମ କ'ଣ, ଆମେ ଟିକେ ନୌକାରେ ବସି ପଡ଼ିବା କଥା, ଆମର କାମ ହେଲା ଏତିକି, ଆମେ ନୌକାରେ ବସି ପଡ଼ିବା, ନାବିକ ପାର କରିବ, ଆଉ ଓଡ଼ିଆରେ ସେ ପଦଟା ଥିଲା, ଆପଣ ପଢି ଜାଣିନଥିବେ ଓଡ଼ିଶାରେ ସେ ପଦ, ଓଡ଼ିଆରେ ସେ ପଦ ଗୁଡ଼ା ସବୁ ଲେଖା ହେଇଥିଲା, ଧର୍ମ ଏକ ପୋତ ଗଢ଼ିଛନ୍ତି ବିଧି ତରିବାକୁ ଏଇ ସଂସାର ବାରିଧି, ଧର୍ମ ଏକ ସିନା ମହତ ପଣିଆ ଆଉ ସବୁ କଥା, ସେ ଭାଗବତ ପଦ ପୁରା, ଧର୍ମ ଏକ ପୋତ ଗଢ଼ିଛନ୍ତି ବିଧି, ପୋତ ମାନେ କ'ଣ ନୌକା, ବିଧି ପୋତ ଗଢ଼ି ଦେଇଛନ୍ତି ତରିବାକୁ ଏଇ ସଂସାର ବାରିଧି, ଆମେ ନୌକାରେ ବସିବା କଥା, ଆମେ କାହିଁକି ଆମେ ଶରଣ ଚାଲିଯିବା ଦରକାର ଅଛି, ପ୍ରଭୁ ମୁଁ ଆପଣଙ୍କର ଶରଣ ମାନେ କ'ଣ, କୃଷ୍ଣ ମୁଁ ଆପଣଙ୍କର, ମୁଁ ସଂସାର ପଡ଼ିଯାଇଛି,
ଆପଣ ମୋତେ ପାର କରିନିଅନ୍ତେ, ପିଲା ଛୁଆ ସଂସାର ସବୁ ଆପଣଙ୍କର। ଆପଣଙ୍କୁ କଷ୍ଟ ଲାଗୁଛି କାହିଁକି, ପରିବାରଟା ଆପଣଙ୍କୁ କାହିଁକି କଷ୍ଟ ଲାଗୁଛି, ଆପଣ ନିଜର ବୋଲି ଭାବୁଛନ୍ତି କଷ୍ଟ ଲାଗୁଛି, ବୁଝିପାରୁଛନ୍ତି ନା? ଆପଣ ନିଜରେ ତ ଭାବୁଥିବେ କଷ୍ଟ, ମୋ ସ୍ତ୍ରୀ ମୋର, ମୋ ପିଲା ମୋର, ମୋ ଛୁଆ ମୋର, ତାର ଏମିତି ଅସୁବିଧା ହେଇଗଲା, ଆପଣ ନିଜର ଭାବୁଛନ୍ତି କଷ୍ଟ ନା? ଆପଣ କ୍ରିଷ୍ଣଙ୍କର ଭାବିଲେ କଷ୍ଟ ନା? ତାଙ୍କ ସଂସାର ସେ ଯାହା କରିବି ମୁଁ କ'ଣ କରିବି? କୁନ୍ତି ଯଦି ଭାବିଥାନ୍ତେ, କୁନ୍ତି ଯଦି ଗୋଟିଏ ଦିନ ପାଣ୍ଡବଙ୍କ କଥା ଭାବିଥାନ୍ତେ, କୁନ୍ତି କେବେ ସଂସାର ରହିପାରିନଥାନ୍ତେ, ଯେତିକି ବିପଦ ସେ ଭୋଗିଛନ୍ତି। ଆଖିରେ ବିପଦ ଦେଖୁଥିଲେ କିନ୍ତୁ କେବେ ବିଚଳିତ ହୁଅନ୍ତିନି, ସେ କୃଷ୍ଣଙ୍କର, କୃଷ୍ଣ ତାଙ୍କ ଦାୟିତ୍ୱ ନେବେ, ସଂସାର ଏମିତି କରିବାକୁ ପଡ଼େ। ୟୁନିଭର୍ସିଟିରେ ତୁମେ ଡକ୍ଟର ହୁଅ, ଇଞ୍ଜିନିୟର ତୁମ ପାଠ ଅଛି, ଡାକିଲେ କେଉଁ ଇଞ୍ଜିନିୟର ଡକ୍ଟରକୁ ସେ କହିଦେବ ଦେଖିବା ପାଠଟା? ଆମେ ତ ଆହ୍ୱାନ ଦଉଛୁ, ତୁମେ ଯୋଉ ଯାହାକୁ ମାନେ ଯେଉଁମାନଙ୍କୁ ଶିକ୍ଷିତ କହୁଛ, ସେମାନେ ତାଙ୍କ ଲାଇଫର କି ପଏଣ୍ଟ ଜାଣନ୍ତିନି, ଟର୍ଣ୍ଣିଂ ପଏଣ୍ଟ ଜାଣନ୍ତିନି, କେଉଁଠି ଲାଇଫ ଟର୍ନ ମାରେ। ତୁମେ ବିବାହ ହଉଛ, ତୁମ ଟର୍ଣ୍ଣିଂ ପଏଣ୍ଟ ଆସିଗଲା, ତୁମ ଗୋଟେ ପିଲା ହେଇଗଲା, ଟର୍ଣ୍ଣିଂ ପଏଣ୍ଟ ଆସିଗଲା, ସେଥିରେ କେଉଁ କି ପଏଣ୍ଟ ଆପଣଙ୍କୁ ଧରିବାକୁ ପଡ଼ିବ, ଭାଗବତରେ ଅଛନ୍ତି। ଆପଣ ଫେଲ୍ ହେଇଯାଉଛନ୍ତି, ମୁଁ କୁହେ ନା ସେ ପ୍ରବଚନ ପିଲାମାନଙ୍କୁ ବୁଝାଏ, ଟାଟା କମ୍ପାନୀ ମ୍ୟାନେଜ୍ କରିକି ମ୍ୟାନେଜର ହେଇକି ଚାଲି ଆସିବେ, କିନ୍ତୁ ଘରେ ଗୋଟେ ନିଜ ସ୍ତ୍ରୀକୁ ମ୍ୟାନେଜ୍ କରିପାରୁନାହାନ୍ତି, ସେଠି ଗୋଟେ ପୋଷ୍ଟ ମିଳୁଛି ତାର ମ୍ୟାନେଜର, ହଜାର ହଜାର ଷ୍ଟାଫ୍କୁ ମ୍ୟାନେଜ୍ କରି କୋଟି କୋଟି ଟଙ୍କା ପାଉଛନ୍ତି, କିନ୍ତୁ ଗୋଟେ ପରିବାର ପାଞ୍ଚ ଜଣ ପରିବାରକୁ ଚଳାଇ ପାରୁନାହାନ୍ତି, କାହିଁକି? ସେମାନେ ବିଦ୍ୟା ପଢ଼ିନାହାନ୍ତି, କମ୍ପାନୀ ଚଳାଇବା ପାଇଁ ବିଦ୍ୟା ପଢ଼ିଛନ୍ତି କିନ୍ତୁ ଜୀବନ ଚଳାଇବା ପାଇଁ ବିଦ୍ୟା ନାହିଁ। ସେ ଭାଗବତର ବିଦ୍ୟା, ବିଦ୍ୟମ ଭାଗବତାବଧି, ବିଦ୍ୟା କମ୍ପ୍ଲିଟ୍ ହୁଏ କେତେବେଳେ ଯେ ଭାଗବତକୁ ଜାଣିଲେ। ହାଉ ଟୁ ମ୍ୟାନେଜ୍ ୟୋର ଫ୍ୟାମିଲି, ହାଉ ଟୁ ଡିଲ୍ସ ୱିଥ୍ ୱାଇଫ୍, ହାଉ ଟୁ ଡିଲ୍ସ ୱିଥ୍ ଚିଲଡ୍ରେନ୍, ହାଉ ଟୁ ଡିଲ୍ସ ୱିଥ୍ ନେଟିଭ୍ସ, ଏଟା ସବୁ ଭାଗବତର ଅଛନ୍ତି ନା? କୁନ୍ତି କେବେ ବ୍ୟସ୍ତ ହେଇନଥିଲେ, ସବୁ ସମୟରେ ତାଙ୍କର ବିପଦ ଥିଲା, ସେ ଏ କୃଷ୍ଣଙ୍କର ବାସ, କାହିଁକି ସେ ଚରାଚର ଆତ୍ମା ସୁନୀତି, ସେଥିପାଇଁ ତାଙ୍କ ପୁଅକୁ ବିଦା କରିଦେଲେ, ଧ୍ରୁବଙ୍କୁ ବିଦା କରିଦେଲେ, ସୁନୀତିଙ୍କର କ'ଣ ଅଧିକାର ନଥିଲା ତାଙ୍କ ବାପା ପାଖକୁ ଯାଇକି ଉତ୍ତାନ ପାତ ସାଙ୍ଗେ ଲଢ଼ି ପାରିନଥାନ୍ତେ? କୋଳରେ ବସେଇ ଦେଲେନି ରାଜା, ଧ୍ରୁବ ମହାରାଜ କାନ୍ଦିଲେ, ସୁନୀତି କହିଲେ ନା ବାପା, ମୁଁ ସଂସାର ଲୋକ ସାଙ୍ଗେ ଲଢ଼େଇ କରିବିନି, ନ୍ୟାୟ ପାଇଁ ନ୍ୟାୟ ରାମ ଦେବେ, ସଂସାର କ'ଣ ନ୍ୟାୟ ଦେବ, ମୁଁ ତ ବାପା ପାଖରେ ଲଢ଼େଇ କରିବିନି, ମୁଁ କୌଣସି ମାମୁଁ ଘରକୁ ଯିବିନି, ମୁଁ କୌଣସି ପୁରୋହିତଙ୍କୁ କହିବିନି, ତୁ ଘରେ ଛାଡ଼ିକି ଯା, ହରିଙ୍କ ପାଖକୁ ଯା, ସେ ଦୁଃଖ ଦୂର କରିବେ, ଯା ସେ ପଦ୍ମ ପଳାଶ ଲୋଚନ ଶ୍ରୀହରିଙ୍କ ନିକଟ। ମା ପିତାମାତା ଗୋଟିଏ ଦିନ, ପିତାମାତା ଥିଲା ପର୍ଯ୍ୟନ୍ତ ଆଖିରୁ ଲୁହ ପୋଛିବେ ନା, କ'ଣ କହୁଛନ୍ତି ଉଦାବେଶ ବାବୁ? ପିତାମାତା ଥିଲାବେଳେ ଗୋଟେ ସାହସ ଥାଏ, ସ୍ତ୍ରୀ କ'ଣ କହିଲେ ପ୍ରୋବ୍ଲେମଟା ମା କତିରେ କହିଥିଲେ ଗୋଟେ ବ୍ୟଥା ଚାଲିଯାଏ, ସେ ତ ସବୁଦିନ ରହିବେନି ନା, ଆପଣ ଯେତେ ବଡ଼ ହେଲେ ମା ଆସିକି ତା କାନିର ମୁହଁ ପୋଛିଦେବ, ଲୁହ ପୋଛିଦେବ, କିନ୍ତୁ ସିଏ ସବୁଦିନ ରହିବନି, କାହା ପାଖରେ ଆମେ ଦୁଃଖ ଜଣେଇବା? ସେ କିଏ ପିତା କିଏ ମାତା ତାକୁ ଜାଣିବା ଦରକାର, ସେ ପିତା ମାତା ଆମକୁ ଜନ୍ମ କରି ଛାଡ଼ି ଦେଇକି ଚାଲିଯିବେ, ସେ ଯୋଉ ଦୁଃଖ ଭୋଗିଥିଲେ ତାଠୁ ଆମେ ଅଧିକ ଦୁଃଖ ଭୋଗିବା, କିନ୍ତୁ ଆମ ଆଖିର ଲୁହଟା କିଏ ପୋଛିବେ? ସୁନୀତି ଶିଖେଇ ଦେଇଛନ୍ତି, କହିଲେ ଧ୍ରୁବ ମୁଁ ଯେ କି ପାଟି କରୁଛି କଥା ହୁଅନ୍ତୁନି। ଧ୍ରୁବ ମହାରାଜ ସୁନୀତି ଧ୍ରୁବ ମହାରାଜ ସେ କଥା କହିଲେ, ଜଣେ କଥା ହଉଛନ୍ତି ଏତେ, ଏ ପିଲା କାହିଁ ଠିଆ କଥା ହଉଛି, ସେଠି କଥା ହୁଅନି, ଧ୍ରୁବ ମହାରାଜ ଧ୍ରୁବ ସୁନୀତି କହିଲେ, ଧ୍ରୁବର ଯଦି ଆଖିରୁ ଆଜି ଲୁହ ପୋଛିବାଟା ମୁଁ ଯେ ହାତରୁ ପୋଛିଦେବି, ଧ୍ରୁବ କାନ୍ଦୁଛି, ତା ବାପା ତାକୁ କୋଳରେ ବସେଇ ଦେଲାନି, ବୀମା ତା ଏମିତି ଗାଳି ଦେଲା, କାଲି ଯଦି ବିପଦ ପଡ଼େ ସେ ମୋ ପାଖରେ ଆସିକି ଠିଆ ହବ, ମୁଁ ତ ନଥିବି। ଗୁରୁ କେବେ ଶିଖିବେନି, ଆଖିରୁ ଲୁହ ପୋଛିବେନି, ଯିଏ ସବୁଦିନ ପାଇଁ ଗୁରୁ ପିତା ମାତା ଏମାନେ ଗୁରୁଜନ ଶିକ୍ଷା ଦେବେ, ତୁମେ ଯା ଭଗବାନ ପାଖକୁ, ତୁମ ଆଖିରୁ ଯିଏ ସବୁଦିନ ଲୁହ ପୋଛି ପାରିବେ ତାଙ୍କୁ ତୁମେ ଧର, ମୁଁ ତ ସବୁଦିନ ରହିବିନି ନା। ସୁନୀତି ପଠେଇଦେଲେ, ଯା ଭଗବାନ ପାଖକୁ, ମୁଁ ତତେ ଆଶ୍ରୟ କିଏ ଦେଇପାରିବିନି, ଜଗତରେ ପ୍ରକୃତରେ କେହି କାହାକୁ ଆଶ୍ରୟ ଦେଇପାରିବିନି, ଆମକୁ ଦି ଜନ୍ମ କରିଦେଲେ ସେ ଅଛନ୍ତି, ଗୋଦେଶ୍ୱର ବାବା ମା ଅଛନ୍ତି, ଆପଣଙ୍କ ସମସ୍ୟାକୁ ନେଇ ଆପଣ ବଞ୍ଚନ୍ତି ନା ନାହିଁ, ଆପଣଙ୍କ ସମସ୍ୟା ଆପଣଙ୍କ ଜୀବନ ସଂଗ୍ରାମ ନେଇ ଆପଣ ବଞ୍ଚିବାକୁ ପଡ଼ିବ, ଧନ ଥାଇପାରେ ଶରୀର ତ କି ସମସ୍ୟା ଅଛି ନା, ଦେଖନ୍ତୁ ଆମକୁ ଛାଡ଼ିଦେଇକି ସେ ଚାଲିଗଲେ, କାହା ଆଶ୍ରୟ ବଞ୍ଚିବା, ଜୀବ ସବୁ ସମୟରେ ନିରାଶ୍ରୟ, ଯଦି ବିଚାର କରି ଦେଖାଯାଏ ଯିବାର ଆଶ୍ରୟ କିଏ ନାହିଁ, ଯିବାର ଆଶ୍ରୟ କିଏ ଭଗବାନ ଆଶ୍ରୟ, ଯେତିକି ନିଜେ କହୁଛନ୍ତି ମୋର ତୁମେ ଆଶ୍ରୟ ନିଅ, ପ୍ରତିରି ଭରତା ପ୍ରଭୁ ସାକ୍ଷୀ ନିବାସ ଶ୍ରବଣମ ସୁହୃତ ପ୍ରଭବମ ପ୍ରଲୟ ସ୍ଥାନମ ନିଧନମ ବୀଜ ଅବ୍ୟୟମ, ମୁଁ ସବୁ ମୁଁ ସାକ୍ଷୀ, ମୁଁ ସବୁ ଜାଣିଛି, ମୋର ଆଶ୍ରୟ ତୁମେ ନେଇଯାଅ, ମୁଁ ଭର୍ତ୍ତା, ମୁଁ ତୁମକୁ ପୋଷଣ କରିବି, ମୁଁ ହେଉଛି ଗତି। ଏ ଗୀତାର ବାଣୀ ଭାଗବତର ବାଣୀ ଥିଲା,
ଆମ ଭାରତବର୍ଷର ମୂଳମନ୍ତ୍ର। ଓଡ଼ିଆରେ ଯାହା କୁହନ୍ତି ପଖାଳ ଗଣ୍ଡେ ଖାଉଥିଲେ, ଆଉ କ'ଣ ଖାଉଥିଲେ ଆଜ୍ଞା? ପଖାଳ ଏଥିରେ ଏଇ ଶୀତ ଦିନରେ ବର୍ଷା ଦିନରେ ଜାଳ ଗୋଟେ ପ୍ରୋବ୍ଲେମ୍ ହୁଏନି କି? ଜାଳ ମିଳିବା କଷ୍ଟ ବୋଲି ମାଆ ମାନେ ଭେଣ୍ଡି ପୋଡ଼ି ଦିଅନ୍ତି, ବାଡ଼ିରେ ଭେଣ୍ଡି ଥାଏ, ଜହ୍ନି ପୋଡ଼ି ଦେବେ, ପଖାଳ ଭାତ ଖାଉଥିଲେ। କେତେ ସୁଖରେ ରହୁଥିଲେ ଭାଇ ଭାଇମାନେ, ସୁଖରେ ବସି କଥା ହେବେ। ମୁଁ ଦେଖିଛି ସବୁ ଏବେ ଆପଣଙ୍କ ଆଡ଼େ କ'ଣ କହୁଛି ମୁଁ ଜାଣିନି, ମ୍ୟାଟ୍ ହେନ୍ସ ବୋଲି କୁହାଯାଏ, ଚଟି ଆମ ଗୋଟେ ମାନେ ମିଳେ ମିଳେ ଧାନର ଧାନ ଏଇ ସମୟରେ କାଟିକି ଆଣନ୍ତି, ଶୁଖାନ୍ତି, ଶୁଖେଇକି ତାକୁ ବୁଣନ୍ତି। ବେଣା ନୁହେଁ, ବେଣା ନୁହେଁ, ହଁ ବିରୁମା ବିରୁମା କୁହନ୍ତି, ଗୋଟି ଏମିତି ଗୋଟି ବନ୍ଧା ହେଇଥିବ ଏପଟ ସେପଟ, ସିଏ ହସୁଥିବେ, ତା ଦେହରେ ଖେଳୁଥିବେ, ତାସ୍ ଖେଳୁଥିବେ, କଥା ଭାଷା ହଉଥିବେ, ସେଇଠି ଖାଉଥିବେ, ତାଙ୍କ ଜୀବନ ଲାଇଫର ଗୋଟେ ଟେଷ୍ଟ ଥିଲା, ମେଟେରିଆଲ ଟେଷ୍ଟ ଥିଲା ତାଙ୍କ ଲାଇଫରେ। ବର୍ତ୍ତମାନ ମେଟେରିଆଲ ଅଛି ନା ସ୍ପିରିଚୁଆଲ ଅଛି? କିଛି ନାହିଁ, ଡ୍ରାଏ ଲାଇଫ, ଶୁଷ୍କ ଜୀବନ, କେବଳ ବ୍ୟାଙ୍କ ଆକାଉଣ୍ଟ, ସେ ପୁଣି ବ୍ୟାଙ୍କ ଏନ୍ଜୟ କରୁଛି, ବାସ୍ ଏ ହେଲା ଜୀବନ। ନାଇଁ, ଆମ ଜୀବନ ଏମିତି ନୁହେଁ, ଅନନ୍ତଙ୍କ ଉପରେ ଛାଡ଼ି ଏଇଠି କହୁଛନ୍ତି ନା, ଚରା ଚରାତ୍ମା, ଏକଥର ମୁଁ ଆସିଥିଲି, ସବୁ ସେ ଜାଣନ୍ତି, ଭଗବାନ ସବୁ ଜାଣନ୍ତି। ପୁତ୍ରଙ୍କୁ ଜାଣିଦେଲେ ବିବୁଦ୍ଧ ବିବୁଦ୍ଧ ତା ବାଳିକା ମାରକ ଗ୍ରହମ, ଇଏ ବାଳକକୁ ମାରିବା ମାରେ, ଇଏ ହେଉଛି ଗ୍ରହ ଗୋଟେ ବାଳକ ସଦୃଶ। ଭଗବାନ କ'ଣ କଲେ ନା, ଚରା ଚରାତ୍ମା ସନ୍ନିମିଳିତ କ୍ଷଣ, ଭଗବାନ ଆଖିକି ବୁଝିଦେଲେ। ଭଗବାନ କାହିଁକି ଆଖିକି ବୁଝିଲେ? ଏଇଠି କରୁଣାକୁ ବୁଝିବେ। ବୈଷ୍ଣବ ତୋଷଣ ସନାତନ ଗୋସ୍ୱାମୀ ଲେଖିଲେ, ସ୍ୱଦୃଷ୍ଟି ସ୍ୱାଭାବିକ ତତ୍ ବିଧ ଧର୍ଷଣ ଅଭାବାୟ ତତ୍ ହିତାର୍ଥ ଆବଶ୍ୟକ ତୋ ବିବଧେ ସର୍ବ ସଦ୍ଗୁଣ ନିଧି ସ୍ୱଚ୍ଛ ସାକ୍ଷାତ ଲଜ୍ଜା ଆଚ୍ଛାଦନାୟ ମରଣେ ତତ୍ ବୈକଲ୍ୟ ଦର୍ଶନ ଭାୟ ଚ। ସନାତନ ଗୋସ୍ୱାମୀ ଲେଖୁଛନ୍ତି, ଭଗବାନଙ୍କୁ ଦୟା ଲାଗିଲା, ମୋର ପ୍ରଥମ ଲୀଳା, ପୁତନ ଆସିଛନ୍ତି, ମା ବେଶରେ ଆସିଛନ୍ତି, ମୁଁ ଯଦି ଚାହିଁଦେବି ମୋ ଆଗରେ ମାୟା କେବେ ରହିପାରିବ ନାହିଁ, ପୁତନାର ଅରିଜିନାଲ ରୂପଟା ବାହାରି ପଡ଼ିବ, ଯଶୋଦା ରୋହିଣୀ ଦେଖିବେ, ତାଙ୍କୁ ଦୁଃଖ ମିଳିବ। ଯାହାକୁ ପ୍ରଥମେ ପ୍ରଥମେ ଆଜି ଦେଖୁଛି, ଯାହାକୁ ତାକୁ କଷ୍ଟ ଦେବି ନା। ଆଉ ପୁତନା ବି ଜାଣିବା ଦରକାର, ମୋର କିଛି ବଳ ନାହିଁ। ଛୋଟ ପିଲାମାନଙ୍କୁ ଦେଖିବେ, ଛୋଟ ପିଲାମାନେ ଯେତେବେଳେ ଅଲଗା ଲୋକକୁ ଦେଖିବେ ସେ ଆଖି ବୁଝିବ କି ନା, ମୁହଁ ବୁଲେଇଦେବେ, ତାଙ୍କୁ ଡର ଲାଗେ। ଭଗବାନ ଜଣେ, ତୁମ ଗୋଟେ ବାଳକ, ତୁମେ ତ ମାରିବା ପାଇଁ ଆସୁଛ ନା, ମୁଁ ବାଳକ, ଠିକ ଅଛି, ଭଗବାନ ଚକ୍ଷୁକୁ ବନ୍ଦ କରିଦେଉଛନ୍ତି। ଏଠି ସେ କହୁଛନ୍ତି, ସର୍ବ ସଦ୍ଗୁଣ ନିଧି, ସବୁ ସଦ୍ଗୁଣର ଯିଏ ନିଧି, ସେ ସାକ୍ଷାତ ଲଜ୍ଜା ଆଚ୍ଛାଦନ, ଭଗବାନଙ୍କୁ ଲଜ୍ଜା ଲାଗିଲା। ଏଇ ହେଉଛନ୍ତି ଭଗବାନ, ଭଗବାନ କାହାକୁ କଷ୍ଟ ଦେବାକୁ ଚାହାନ୍ତି ନା। ଆପଣ ଭାବୁଛନ୍ତି କି ଦୁଃଖ କିଏ ଦେଉଛନ୍ତି? ଆମକୁ ଦୁଃଖ ମିଳିଲେ ଆମେ ଭଗବାନଙ୍କୁ କ'ଣ କହୁଛେ ନା, ପ୍ରଭୁ ମୋତେ ଏତିକି ଦୁଃଖ ଦେଲୁ, ଭଗବାନ ଦୁଃଖ ଦେବେ କି? ଭଗବାନ ଦୁଃଖ ଦିଅନ୍ତି, ଯଦି ଭଗବାନ ଦୁଃଖ ଦେବେ ତାଙ୍କ ନାଁ ଗୋଟେ ହେଉଛି ଦୁଃଖ ହାରି, ଓଲଟା ହେଇଯିବ, ଦୁଃଖ ସେ ହରଣ କରନ୍ତି, ସେ ହରି, ସେ କାହିଁ ଦୁଃଖ ଦେବେ? ଆମ କର୍ମ ବଳ ଜଣେ ବହୁତ ଲୋକ ଯୁକ୍ତି କରନ୍ତି, ମୋତେ ଏତେ ଠାକୁରଙ୍କୁ ଡାକିଲି ମୋତେ କାହିଁକି ଦୁଃଖ ମିଳିଲା? ନାଇଁ, ଆପଣଙ୍କର କର୍ମଫଳ ଏତେ ଖରାପ, ଆପଣ ଏତେ ଡାକିଲା ପରେ ଭଗବାନ ମିନିମାଇଜ୍ କରି ଏତିକି ପରସେଣ୍ଟ ଦେଇଛନ୍ତି, ନ ଡାକିଥିଲେ କ'ଣ ହେଇଥାନ୍ତା? ଭାବନ୍ତୁ, ନ ଡାକିଥିଲେ କ'ଣ ହେଇଥାନ୍ତା? ସେ ଗପଡ଼ା ମୁଁ କୁହେ ସବୁବେଳେ, ଆଉ ଆଗରୁ ସବୁ ବହୁତ ଲୋକଙ୍କୁ ବୁଝେଇବାକୁ ପଡ଼େ ନା, ବହୁତ ଟପିକ୍ରୁ ବହୁତ ଯାଇ ଲୋକଙ୍କୁ ସବୁ ବୁଝାଯାଏ, କ'ଣ କରିବେ? ଡାଇରେକ୍ଟ ଭାଗବତ କ'ଣ ବୁଝିପାରିବେ? ଯେ ମୋ ରାଜା ମନ୍ତ୍ରୀ ଥିଲେ, ରାଜା ମନ୍ତ୍ରୀ ଥାନ୍ତି, ମନ୍ତ୍ରୀ ତାର ଭଗବାନଙ୍କର ଭକ୍ତ, ରାଜା ତ ବୁଝେନି, ଦୁର୍ଭିକ୍ଷ ପଡ଼ିଲେ ରାଜା ପଚାରେ, ମନ୍ତ୍ରୀ ଦୁର୍ଭିକ୍ଷ ପଡ଼ିଲା କ'ଣ? ନା ଆଜ୍ଞା, ଭଗବାନ ଯାହା କରିଛନ୍ତି ମଙ୍ଗଳ କରିଛ, ଯାହା କରିଛନ୍ତି ମଙ୍ଗଳ କରିଛ, ବନ୍ୟା ହେଇଗଲେ କହିବ ଆଜ୍ଞା ଯାହା କରିଛ, ରାଜା ବହୁତ ଭଲ ପାଆନ୍ତି, କ'ଣ ଗୋଟିଏ ଡାଇଲଗ ସବୁବେଳେ କହୁଛି ମନ୍ତ୍ରୀ, ଆଉ ସେ ତ ନଖ କାଟୁଥିଲା, ଯେଉଁ ଆମର ଥାନ୍ତି ତାଙ୍କର ରାଜାଙ୍କର ସବୁ ନଖ କାଟୁ କାଟୁ ବାରିକ କାଟୁ କାଟୁ ତାକୁ କାଟିଦେଲା ଆଙ୍ଗୁଳିଟାକୁ। ମନ୍ତ୍ରୀ ପଚାର, ମନ୍ତ୍ରୀ ଆଜ୍ଞା ଆଙ୍ଗୁଳିଟା କଟିଗଲା? ନା ଭଗବାନ ଯାହା କରିଛନ୍ତି ମଙ୍ଗଳ କରିଛ, ତାରେ ତୁ ସବୁବେଳେ ମଙ୍ଗଳ କରୁଛୁ, ମୋ ଆଙ୍ଗୁଳି କଟିଗଲା ମଙ୍ଗଳ ହେଲା? ଡାକିଲା ଏଇ ପୁରା ଆଗକୁ ଜେଲ ଭିତରେ, ଜେଲ ଭିତରେ ଢୁକିଲା, ଜେଲ ଭିତରେ ତାକୁ ଖାଇବା ପିଇବାକୁ ଦିଅନି, ତାକୁ ରଖ ତାକୁ ଘାଟ, ରାଜାଙ୍କର ଆଉ କ'ଣ ଅଭାବ ଅଛି ଔଷଧ ପତ୍ର? ତା ବନ୍ଧାବନ୍ଧି କରି ଭଲ ହେଇଗଲା, ମନ୍ତ୍ରୀକି ଜେଲ ଭିତରେ ପୁରୀ ସେ ରାଗରେ, ଇଏ ସବୁବେଳେ କହୁଛି ଭଗବାନ ମଙ୍ଗଳ କଲେ, ମୋ ଆଙ୍ଗୁଳି କଟିଗଲା କଲେ ମଙ୍ଗଳ କଲେ, ରାଜା ତାର ଏକାକି ମୃଗୟା କରିବାକୁ ଗଲା। ରାଜା ମନ୍ତ୍ରୀ ଥିଲେ ସିନା ବାଟ ଜାଣିଛି, ରାଜା କ'ଣ ଜାଣିବେ? ରାଜା ତା ପଶିଗଲା ଘୋଡ଼ା ଧରିକି, ମନ୍ତ୍ରୀ ନାହିଁ ପାଖରେ, ପଶୁ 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 ଜଳ ଜଳ ପାଇବା ତାଙ୍କ ତୃଷ୍ଣା ଲାଗୁଛି, ପଶୁ ପଶୁ ପହଞ୍ଚିଗଲେ, ତାପରେ ଭିତରୁ ପଶିଗଲା, ଡକାୟତ ଘାଉଡ଼ରେ ପଡ଼ିଗଲେ, ସିଏ କ'ଣ ନର ବଳି ଦେବେ,
ସେ ନରବଳି ଦେଉଦେଉ ସେ ତାଙ୍କର ଖୋଜୁଛନ୍ତି ଖୋଜୁ ଖୋଜୁ ରାଜାଙ୍କ ପାଇଗଲେ କହିଲେ ବଢିଆ ନରବଳି ମିଳିଲା ଆଉ କ'ଣ ଇଏ ଆସିକି ଆମ ପାଖରେ ଡକାୟତ ମାନେ କହିଲେ ନରବଳି ଦିଅନ୍ତିନି କି ଆଗରୁ ସବୁ ସେଥିପାଇଁ ସବୁ ନରବଳି ଦିଅନ୍ତି ଧରିଦେଲେ ଆଉ ଧରିକି ନେଇଗଲେ ଗାଧାଗାଧି କଲେ ଏଇ ରାଜା ଏକୁଟିଆ ମନ୍ତ୍ରୀ ନାହିଁ ଯିବେ କୁଆଡ଼େ ରାସ୍ତା ବି ଦେଖିନାହାନ୍ତି ପଶିଗଲେ ଗାଧାଗାଧି କରି ଆଉ ତାଙ୍କୁ ଫୁଲମାଳ ପିନ୍ଧେଇ ସିନ୍ଦୁର ମାରି ଯେତେବେଳେ ତାଙ୍କ ଗଳା କାଟିବାକୁ ଯାଉଛନ୍ତି ସେ ଆସିବ ନା କିଏ କ'ଣ କୁହନ୍ତି ଯେ ଘାତକ ଘାତକ ଯିଏ ଆସିବ ସିଏ ଚେକ୍ କରିବ ବଳି ପଡ଼ିବା ପୂର୍ବରୁ ଦେବୀଙ୍କ ଆଙ୍ଗୁର ଆଙ୍ଗୁଠା କୌଣସି ଅଙ୍ଗ ଯେମିତି କ୍ଷତ ନ ହେଇଥିବ ଏଟା ବଳିର ନିୟମଟା ଆଉ ସେ ତାର ଆସିଲା ଆସି ଆଉ କହିଲେ ହାତ ଯୋଡ଼ୁ ସେ ହାତ ଯୋଡ଼ୁଛି ହାତ ଯୋଡ଼ ଦେଖିଦେଲା କିଏ ହାତ ଦେଖିଦେଲା ଆଙ୍ଗୁଠି କଟିଛି ଆଉ ନା ଏଟା ବଳି ଇଏ ବଳି ପଡ଼ିପାରିବନି ମାନେ ଗଳା କଟିବାକୁ ଯାଉଥିଲା ଖୁସିଆ ହେଲା ପରେ ଆରେ ମନ୍ତ୍ରୀ ଯାହା କହିଥିଲା ଠିକ ଭଗବାନ ଯାହା କରନ୍ତି ଏବେ ବୁଝିପାରିଲି ଆଉ ସେଇଟା ତାର ମନ୍ତ୍ର ହେଲା ଖାଲି ଖୁସି ଖୁସି ଗାଇଲା ଭଗବାନ ଯାହା କରନ୍ତି ମଙ୍ଗଳ କରନ୍ତି ଭଗବାନ ଯାହା କରନ୍ତି ମଙ୍ଗଳ କରନ୍ତି ଆସି ପହଞ୍ଚିଲା ପହଞ୍ଚି କହିଲା ଏ ମନ୍ତ୍ରୀ ଖୋଲ ମନ୍ତ୍ରୀ ଖୋଲ ମନ୍ତ୍ରୀ ଯାହା କହିଛି ଠିକ୍ କହିଛି ମନ୍ତ୍ରୀ ଖୋଲି ଦିଆହେଲା ଏ ମନ୍ତ୍ରୀ ମୋ ଆଙ୍ଗୁଠିଟା କଟିଥିଲା ତୁ କହିଥିଲୁ ନା ଭଗବାନ ଯାହା କରନ୍ତି ମଙ୍ଗଳ କରନ୍ତି ଆଜି ବୁଝିଲି ରେ ମୋ ଆଙ୍ଗୁଠି ନ କଟିଥିଲେ ମୋ ଗଳା କଟିଥାନ୍ତା ଭଗବାନ ଆଙ୍ଗୁଠିଟା କାଟିକି ଭଲ କରୁଛନ୍ତି ବୁଝିପାରିଲି ଆଜି ତୁ ଯାହା କହୁ ସତରେ ବାପା କିନ୍ତୁ ମୋର ଗୋଟେ ପ୍ରଶ୍ନ ସନ୍ଦେହ ରହିଲା ମୋର ଆଙ୍ଗୁଠି କଟିଗଲା ଭଲ ହେଲା ଗଳା କଟାରେ ପହଞ୍ଚିଲା କିନ୍ତୁ ତୋତେ ଯେଉଁ ଏ 4-5 ଦିନ ହେଲା ଜେଲ ଭିତରେ ରଖିଛି ଖାଇବାକୁ ଦେଇନି ତୋର କ'ଣ ଲାଭ ଭଗବାନ କଲେ କହିଲେ ଆଜ୍ଞା ଭଗବାନ ହିଁ ମଙ୍ଗଳ କରିଛନ୍ତି ନା କେମିତି ମଙ୍ଗଳ କଲେ ଆଜ୍ଞା ଆପଣ ଯାଇଥିଲେ ମୃଗିଆକୁ ଆପଣ ପଛରେ ମୁଁ ଯାଇଥାନ୍ତେ ନା ନାହିଁ ଆପଣଙ୍କୁ ଧରି ନେଇ ବଳି ପକେଇବା ପାଇଁ ଯେତେବେଳେ ଛାଡ଼ିଦେଇଥାନ୍ତେ ତାପରେ କାହାକୁ ଧରିଥାନ୍ତେ ମୋତେ ଧରିଥାନ୍ତେ ତ ଭଗବାନ ଆପଣଙ୍କର ଆଙ୍ଗୁଠି କାଟିକି ମଙ୍ଗଳ କରିଛନ୍ତି ଆପଣ ମୋତେ ଜେଲରେ ପୁରିଛନ୍ତି ବି ମଙ୍ଗଳ କରିଛନ୍ତି ଜୀବ ସବୁବେଳେ ବିଚାର କରିବା ଦରକାର ଭଗବାନ ମଙ୍ଗଳମୟ ଆମ ଜୀବନରେ ଯେକୌଣସି ଅବସ୍ଥା ଅଛି ହାତ ଭାଙ୍ଗିଯାଉ ଗୋଡ଼ ଭାଙ୍ଗିଯାଉ ପୁତ୍ର ଭଗବାନ କେବେ ଅମଙ୍ଗଳ କରିବେନି ଆମେ ଭଗବାନଙ୍କର ପ୍ଲାନ୍ଟା ବୁଝିପାରୁନି ଯାହାଙ୍କର ଯୋଜନା ସର୍ବମଙ୍ଗଳମୟ ଆମର ଗୁରୁଦେବ କୁହନ୍ତି ଯେ ସର୍ବମଙ୍ଗଳମୟ ସେ କେବେ ଅମଙ୍ଗଳ ତାଙ୍କ ପାଖରେ କ'ଣ କହୁଛନ୍ତି ଅମଙ୍ଗଳ କଥାରେ କୌଣସି ଶ୍ଳୋକ ନାହିଁ ମଙ୍ଗଳମ୍ ଭଗବାନ ବିଷ୍ଣୁ ମଙ୍ଗଳମ୍ ମଧୁସୂଦନମ୍ ମଙ୍ଗଳମ୍ ଗରୁଡ଼ଧ୍ୱଜ ସବୁ ମଙ୍ଗଳ ତାଙ୍କର ତାଙ୍କର ଅଂଶ ଆପଣ ଆପଣ ଜିଭକୁ କାମୁଡ଼ି ଦେଲେ କ'ଣ କରିବେ ନିଜ ଜିଭଟା ନା ଆଉ ଆମକୁ ଆମକୁ କଷ୍ଟରେ ଶୋଇବାକୁ ପଡ଼ୁଛି ଜିଭକୁ ଭଗବାନଙ୍କୁ ଦୁଃଖ ଦେବେ ଯଦି ତାହେଲେ ସେ କାହାକୁ ଦୁଃଖ ଦେଲେ ନିଜକୁ ଦୁଃଖ ଦେବେ ନା ନାହିଁ ତାଙ୍କ ହୃଦୟ ସେ ଅଛନ୍ତି ନା କାରଣ ଜିଭ ଯୋଗୁଁ ଆମେ ଯୋଉ ଦୁଃଖ ପାଉଛେ ଆମ କର୍ମ ଯୋଗୁଁ ଦୁଃଖ ପାଉଛେ ସରକାର କ'ଣ ଆମକୁ ବାଡ଼ଉଛି ସରକାର ଜେଲ ପୁରିଲା ପରେ ଚୋରଟା କହିବେ ମୋତେ ସରକାର ଦୁଃଖ ଦେଲା ସରକାର କାହିଁକି ଦୁଃଖ ଦେବ ଆମେ ଭୁଲ କର୍ମ କରିଛେ ଜେଲ ଭିତରେ ରହିଛି ସରକାର ଦୁଃଖ ଦେଉଥାନ୍ତି ତାହେଲେ ଜେଲରେ ଥିବା ଲୋକକୁ ଖାଇବାକୁ କିଏ ଦେଉଛି ପ୍ରଭୁଦେଶ ଲଜିକ୍ ଦିଅନ୍ତି ଜେଲ ରହିବା ଲୋକ ଭାବୁଛି ସରକାର ମୋର ଶତ୍ରୁ ତା କିନ୍ତୁ ସରକାର ତୁମକୁ ଖାଇବାକୁ କାହିଁକି ଦେଉଛି ଶତ୍ରୁ ହଉଛି ନାଇଁ ସେ ତୁମକୁ ଶୋଧନ କରିବା ପାଇଁ ଚାହୁଁଛନ୍ତି ଭଗବାନ ଦେଖ ଚକ୍ଷୁକୁ ବନ୍ଦ କରିଦେଲେ କିଏ ଭଗବାନ କିଏ ନା ଅନନ୍ତମ ଆରୋପ୍ୟ ଯତ ଅନ୍ତକମ୍ ସେ ଅନନ୍ତ ତାକୁ କୋଳକୁ ନେଇଯାଉଛନ୍ତି କେମିତି କୋଳକୁ ନେଇଯାଉଛନ୍ତି ଯଥା ଉରାଗମ ସୁପ୍ତମ ବୁଦ୍ଧି ରଜୁଦି ଶୋଇଥିବା ମାନେ ସରି ଗୋଟେ ରଜୁକୁ ସର୍ପ ସରି ସର୍ପଟାକୁ କଣ କହୁଛନ୍ତି ଯଥା ଉରଗମ ଉରଗମ ସର୍ପମ ଯେଭଳି ସର୍ପକୁ ସୁପ୍ତମ ବୁଦ୍ଧି ରଜୁଦି ତାହାର ବୁଦ୍ଧି ନାହିଁ ଶୋଇଥିବା ସର୍ପକୁ ସେ ରଜୁ ବୁଦ୍ଧି କରିକି କୋଳକୁ ନେଇଯାଉଛି ତା ଭୁଲଟା କାହାର ତୁମ ବୁଦ୍ଧିର ଭୁଲ ନା ସେଠି ସର୍ପର ଭୁଲ ତୁମେ ତାକୁ କୋଳକୁ ନେଲ ଭୁଲ ଯଦି କେହି କହିବେ ପୁତନାର ଭୁଲ ନା କୃଷ୍ଣଙ୍କର ଭୁଲ ଭୁଲ କାହାର କାହିଁ କେମିତି ନାରୀକୁ ମାରିଲେ ଭଗବାନ କିଛି କରୁନଥିଲେ ଭଗବାନ ତ ଖେଳୁଥିଲେ ତୁମେ ନିଜେ କୋଳକୁ ନେଲ କାହାକୁ ନେଲ ସର୍ପକୁ ନେଲ କେଉଁ ବୁଦ୍ଧିରେ ନେଲ ରଜ ବୁଦ୍ଧିରେ ଜାଣିବା ଦରକାର ସେ ଅନ୍ତକମ୍ ସେ ଅନନ୍ତ ସମସ୍ତଙ୍କୁ ଯମରାଜ ସବୁ ନଷ୍ଟ କରୁଛନ୍ତି ପୁଣି ଯମରାଜଙ୍କୁ ବିନାଶ କରିବେ ସେ ପ୍ରଳୟ ମହାପ୍ରଳୟରେ ଭଗବାନ ଆପଣଙ୍କ କ'ଣ ଭଗବାନଙ୍କର ଶକ୍ତି ଅଛି ମୁଁ ମାନେ ନା ମାନନ୍ତିନି ଆପଣ ମାନନ୍ତିନି ଆପଣଙ୍କ ବିଜ୍ଞାନ ଡିଫିଟ୍ ହେଇଗଲା 2 ବର୍ଷ ପାଇଁ କିନ୍ତୁ ଚ୍ୟାଲେଞ୍ଜ କରିବି ଆପଣଙ୍କ ପାଖରେ ବହୁତ ଆଟମ୍ ବମ୍ ଥିଲା ବହୁତ କ'ଣ ରାଫେଲ ନା କ'ଣ ଆଣୁଛୁ ମୁଁ ବହୁତ ଏଭଳିଆ ବଡ଼ ବଡ଼ ଟେକ୍ନୋଲୋଜି ଥିଲା ଗୋଟିଏ ଜୀବ ଭୂତାଣୁକୁ ମାରିପାରିଲେନି ସମସ୍ତେ ନାକରେ ଦୌଡ଼ି ବାନ୍ଧିକି ବୁଲିଲେ ଭେରି ଜୋର ଟେକ୍ନୋଲୋଜି
କୁଆଡ଼େ ଥିଲା ତୁମ ମେଡିସିନ ତୁମର ଏବଂ ସେମାନେ ୱାର୍ଣ୍ଣିଂ ଦେଉଛନ୍ତି ବର୍ତ୍ତମାନ ବୈଜ୍ଞାନିକମାନେ ଏଇଭଳି ଭବିଷ୍ୟତରେ ଶହଶହ ମହାମାରୀ ଆସିବ ବି ପ୍ରିପେୟାର କାରଣ କୃତ୍ରିମ ଜୀବନ ଦେଖନ୍ତି ସକାଳ ମୁଁ ଶୁଣିଲା ଗୋଦାବରୀ ଆମ ହୋଟେଲ ରହିଛି ମୁଁ ସକାଳୁ ଡାକୁଛି କ'ଣ ସେ ଯେଉଁ ମହିଳା ସେ ଗୋଟେ ଝିଅ ଗୀତ ଗାଉଛି ସଫେଇବାଲା ମୁଁ ସଫେଇବାଲା ମୋତେ ମହିଳା ଦିଅ ଏଇଟା ଡକା ଡକି କରିକି ତାକୁ କହୁଛନ୍ତି ମହିଳା ଦିଅ କାରଣ ମହିଳା ଭିତରେ ରହୁଛନ୍ତି ଗାଁରେ କ'ଣ ଥିଲା ଗାଁରେ କ'ଣ ଡକା ହେଉଛି ଖତା ଗଦା ଥାଏ ନା ଖାଇବା ପିଇ ପରିବା ପକେଇଦେବେ ସେ କମ୍ପୋଷ୍ଟ ହେଲା ଚାଷ ଜମିରେ ପକା ହେଲା ସେ କହୁଛନ୍ତି ଶହଶହ ମୁଁ ପଢୁଛି ନା ସବୁ ଆର୍ଟିକଲ ଗୁଡ଼ା ସାଇନ୍ସ ଆର୍ଟିକଲ ଗୁଡ଼ା ପଢୁଛି ସେମାନଙ୍କୁ ଲେଖୁଛନ୍ତି ସାଇଣ୍ଟିଷ୍ଟ ମାନେ ବହୁତ ଭବିଷ୍ୟତରେ ମହାମାରୀ ଆସିବ ଏଇଭଳି ଭୂମି ଆକାଶ ଜଳ ସବୁକୁ ପଲ୍ୟୁଟେଡ୍ କରିସାରିଲେଣି ଏଇଟା କ'ଣ ଡିଫେନ୍ସ ଗୁଡ଼ା ଡିଫେନ୍ସ ଆମର ଯେଉଁ କେତେ କେତେ ରଜ କ'ଣ ବମ୍ ଗୁଡ଼ା ତିଆରି କରୁଛନ୍ତି ତାକୁ ପୁଣି ଦଶ ବର୍ଷ ପରେ ତାକୁ ପାଞ୍ଚ ବର୍ଷ ପରେ ତାକୁ ତା ଟାଇମ୍ ହେଲା ତାକୁ ଏକ୍ସପାୟର କରିବା ପୁଣି ସମୁଦ୍ରରେ ପକାଉଛନ୍ତି ସାଟେଲାଇଟ୍ ଗୁଡ଼ାକ ସବୁ ଟେଷ୍ଟ କରୁଛନ୍ତି ଜଳକୁ ଖାଇଲ ଭୂମି ଖାଇଲ ବିଷ ଗୁଡ଼ା କାଢ଼ିଲ କ'ଣ ପେଟ୍ରୋଲ ଡିଜେଲ ଚକଡ଼ା ଗାଡ଼ି ଚାଲୁଥିଲା କ'ଣ ତାର ଅସୁବିଧା ଥିଲା ଆମର କ'ଣ କରିବା ବର୍ତ୍ତମାନ ଜୀବନଶୈଳୀ ସେଇଆ ହେଲା ସେଠି ପଲ୍ୟୁସନ୍ କଲ ଯା ଆକାଶରେ ଆପଣ ଯାଇଛନ୍ତି ଫ୍ଲାଇଟ୍ରେ ଯିବା ଦେଖିବେ ନା ଏୟାର ଟ୍ରାଫିକ୍ ଜାମ୍ ସେ ପାଇଲଟ୍ମାନେ ଡିକ୍ଲେୟାର କରିବେ ଯଦି ଟ୍ରାଫିକ୍ ଜାମ୍ ନ ହୁଏ ଏୟାର ଟ୍ରାଫିକ୍ ଜାମ୍ ନ ହୁଏ ୱି ମେ ଆରାଇଭ୍ ଆଟ୍ ପର୍ଟିକୁଲାର ଟାଇମ୍ ଆମେ ପର୍ଟିକୁଲାର ଟାଇମ୍ରେ ରହିପାରିବା ସେ ଆଗରୁ କହିଦିଅନ୍ତି ମୁମ୍ବାଇରେ ଜାମ୍ ହବ ଚେନ୍ନାଇରେ ଜାମ୍ ହବ କହିଦେଉଛନ୍ତି ସବୁ ନା ଆକାଶରେ ଟ୍ରାଫିକ୍ ଜାମ୍ ହେଲାଣି କେତେ ଲିଟର ଆପଣ ମାରିକି ଦେଖିବେ ମୁଁ କହୁନି ଆପଣ ଦେଖିବେ ମୁଁ ଏଇଟା ସବୁ ରିସର୍ଚ୍ଚ ମାଇଣ୍ଡ ମୋର ଯେତେବେଳେ ଫାଙ୍କା ପାଇ ମାନେ ଶୁଖୁଛେ ଗୋଟେ ମିନିଟ୍ରେ କେତେ ଲିଟର ଡିଜେଲ ପଡ଼ାଯାଉ ପେଟ୍ରୋଲ ପଡ଼ାଯାଉଛି ଗୋଟେ ଫ୍ଲାଇଟ୍ରେ ଦେଖ ସେତିକି ପଲ୍ୟୁସନ୍ ଆକାଶକୁ ପଲ୍ୟୁସନ୍ କଲେ ଭୂମିକୁ ପଲ୍ୟୁସନ୍ କଲେ ଜଳକୁ ପଲ୍ୟୁସନ୍ କଲେ ତା ଭିତରେ ଆମେ ବଞ୍ଚିବା ଭୁଲ ଆମର ଭଗବାନଙ୍କର ନିୟମ ଭାଙ୍ଗି ଦେଉଛେ ଦୋଷ ଦେବାନି ଆମେ ଅନନ୍ତ ସେ ଅନନ୍ତ ତାଙ୍କୁ କୋଳକୁ ନେଇଗଲେ ପୁତନା ମାରିବା ପାଇଁ ଅନ୍ତକ ସିଏ ସମସ୍ତଙ୍କୁ ବିନାଶ କରନ୍ତି କିନ୍ତୁ ଭଗବାନ କ'ଣ କଲେ ନିମିଳିତା ଆଖି ନିମିଳିତା କ୍ଷଣ ଭଗବାନ ଚକ୍ଷୁ ବନ୍ଦ କରିଦେଲେ ଏତେ ଦୟାଳୁ କହିଲେ ନାହିଁ ପୁତନାଙ୍କୁ ମୁଁ ଭୟ ରୂପ ଦେଖେଇବିନି ମୋ ଆଗରେ ମାୟା ରହିପାରିବନି ମୁଁ ଯଦି ଚକ୍ଷୁ ଖୋଲିଦେବି ପୁତନାର ଯେଉଁ ବିଶାଳ ରୂପରେ ପ୍ରକାଶ ପାଇବ ନନ୍ଦ ଯଶୋଦା ରୋହିଣୀ ଏମାନେ ଦେଖିଲେ ଭୟ କରିବେ ମୁଁ କାହାକୁ କଷ୍ଟ ଦେବିନି ମୁଁ ଉଦ୍ଧାର କରିବା ପାଇଁ ଆସିଛି ଚକ୍ଷୁ ଏବଂ ଭଗବାନ ଚିନ୍ତାରେ ପଡ଼ିଗଲେ ପୁତନା କ'ଣ କରୁଛନ୍ତି ପୁତନା କିଏ ଥିଲେ ପୁରାଣ ରଚନା ପୁରାଣରେ ଏଠି ଲଗାଯାଏ ପୁତନା ନିତ୍ୟ ପାର୍ଷଦା ବଳି ମହାରାଜଙ୍କର କନ୍ୟା କିଏ ଥିଲେ ରତ୍ନମାଳା ଯେତେବେଳେ ବାମନଦେବ ଆସିଲେ ରତ୍ନମାଳା ଦେଖିଥିଲେ ବାମନଦେବ ବହୁତ ସୁନ୍ଦର ରୂପ ଅଷ୍ଟମ ସୁନ୍ଦର ଶୁଣିବେ ବାମନଦେବ ବହୁତ ବଢ଼ିଆ ବାମନ ପୁରା ଆସୁଛନ୍ତି ଭଗବାନ ବାମନ ହେଇଛନ୍ତି ସାଧାରଣ ବାମନ ଭଲ ଲାଗନ୍ତିନି ଭଗବାନ ବାମନ ହେଇଛନ୍ତି ନା ଭଗବାନ ବାମନ ହେଲେ ଭଗବାନ ଅଶୁ ହେଲେ ଭଗବାନ ଭଗବାନ ଅଶୁ ହେଇଛନ୍ତି ସବୁ ସମସ୍ତେ ଆକର୍ଷଣୀୟ ହେଇଛନ୍ତି ଭଗବାନ ବରାହା ହେଇଛନ୍ତି ଭଗବାନ ଯାହା ହେଲେ ବି ଭଗବାନ ଏ ରତ୍ନମାଳା ଦେଖିଛନ୍ତି ମୋ ଏ ଜଣେ ବ୍ରାହ୍ମଣ କାରଣ ଭଗବାନଙ୍କର ତେଜ ବାହାରୁଥିଲା ନା ସମସ୍ତେ କଥା ହଉଥିଲେ ସବୁ ନାରୀମାନେ ଦେଖ ଦେଖ ଜଣେ ବ୍ରାହ୍ମଣ ଆସିଛନ୍ତି ତାଙ୍କ ତେଜ ବାହାରୁଛି ବଳି ମହାରାଜଙ୍କର କନ୍ୟା ରତ୍ନମାଳା ସେତେବେଳେ ଦେଖିଥିଲେ ମୋର ଗୋଟେ ଏମିତି ପୁଅ ହୁଅନ୍ତା କି ମୋର ଯଦି ପୁଅ ଯଦି ହୁଅନ୍ତା ମୁଁ ତାକୁ କ୍ଷୀର ପିଅନ୍ତି କୂଳରେ ମା ମାନଙ୍କର ଗୋଟେ ସବୁବେଳେ ଇଚ୍ଛା କୂଳରେ ଧରିବା ଶିଶୁ କୂଳରେ ଧରିବା ସ୍ତନ୍ୟପାନ କରିବା ସୁଖ ସେତିକି ସୁଖ ସେ ଦୀପାଳ ବାଳ କୂଳେ ଆଉ ସେ ଗୁଲଗୁଲିଆ କଥା କହିବେ ଟୁକ୍ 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 କଥା କହିବେ ତାଙ୍କ ଦାନ୍ତ ଟିକେ ଟିକେ ଉଠିବ ମା ବାବା ଡାକିବେ ସେତିକି ସୁଖ ଗୃହସ୍ଥ ଜୀବନର ସୁଖ ଏତେ କିଛି ଥାଏ ଗୃହସ୍ଥ ଜୀବନର ସୁଖ ହେଉଛି ପିଲା ଆପଣଙ୍କର ହବ ସେ ପିଲା କ'ଣ କହୁଛୁ ଖଣ୍ଡି ଖଣ୍ଡି ଭାଷା କହିବ ଗଲା ସେ ବଢ଼ିଗଲା ମାନେ ସରିଲା ତାର ହୃଦୟରେ କାମ ଆସିଗଲା ବେଳେ ପୁଣି ମୋ ଝିଅଟା ଏମିତି ଖରାପ ହେଇଗଲା ମୋ ପୁଅଟା ଏମିତି ହେଇଗଲା ଗଲା ସୁଖ ଥାଏ ଯେତେବେଳେ ପିଲାମାନେ ବାଳକ ଥାନ୍ତି ଏ ସୁଖ ଦିଅନ୍ତି ବହୁତ ରତ୍ନମାଳାର ଇଚ୍ଛା ହେଇଥିଲା କାହାକୁ ଭଗବାନଙ୍କୁ କ'ଣ କରିବା ପାଇଁ ସ୍ତନ୍ୟପାନ କରିବା ପାଇଁ କୋଳରେ ବସିବା ପାଇଁ ଯେତେବେଳେ ବଳି ମହାରାଜ ସର୍ବସ୍ୱ ନେଇଗଲେ ରେ ମୁଁ ଭାବୁଥିଲି ମୋର ପୁଅ କରିଥାନ୍ତି ଏଭଳିଆ ପୁଅ ଥିଲେ ମୁଁ ବିଷ ଦେଇକି ମାରିଥାନ୍ତି ତେଣୁ ଦୁଇଟା ଭାବଟା ଏଇଠି ଅଛି ସେ ରତ୍ନମାଳାର କାମନା ପୂର୍ଣ୍ଣ କରିବା ପାଇଁ ଭଗବାନ ପୁତନାଙ୍କ ସ୍ୱରରେ ଭିତରେ ପ୍ରବେଶ କରାଇଲେ ଯା ତୁ ସେଠି ରହ କୃଷ୍ଣରେ ସାହାଯ୍ୟ କର କୂଳକୁ ନେଇଗଲେ କାହିଁକି ନେଇଗଲେ ବଳି ଭଗବାନ ଚିନ୍ତା କରୁଛନ୍ତି ଚିନ୍ତା କଲେ ଆଚ୍ଛା ଆଚ୍ଛା ଇଏ ଇଚ୍ଛା କରିଥିଲା ନା ପୁତନା ସ୍ୱରରେ ବର୍ତ୍ତମାନ ରତ୍ନମାଳା ଅଛନ୍ତି ଇଚ୍ଛା କରିଥିଲା ମୋତେ କୂଳରେ ଧରିବା ପାଇଁ ଧରୁ ଆଖିରେ ବୁଦ୍ଧିଲେ ସ୍ତନ୍ୟପାନ କରିବା ପାଇଁ ଇଚ୍ଛା କରିଥିଲା ଭଗବାନ ପିଇକି ମାରିଥାନ୍ତେ ଆପଣ ଖାଲି ମାରିପାରିନଥାନ୍ତେ ନା କ'ଣ ନାଇଁ ଭଗବାନ ଜୀବ ଯାହା କାମନା କରୁଛି ଯେ ଯଥା ମାଙ୍କ ପ୍ରପଦ୍ୟନ୍ତେ ତାଙ୍କ ସ୍ତଥ ହବ ଯାହା
ଆପଣ ଯେମିତି କାମନା କରିବେ ଭଗବାନ ସେମିତି ରିହାତି ଦେବେ। ଆପଣ ଯେମିତି ଚାହୁଁଛନ୍ତି ସେମିତି ଭଗବାନ ଦେବେ। ସେ ବହୁ ଚକ୍ଷୁ ବନ୍ଦ କରିଦେଲେ, ନାଇଁ ନାଇଁ ନାଇଁ, ଇଏ କାମନା କରିଥିଲା ପୁତ୍ର ମୋର ମୋ ରୂପକୁ ଦେଖିବା ପାଇଁ, କୋଳରେ ଧରିବା ପାଇଁ, ଧରୁ ସ୍ତନ୍ୟପାନ କରିବେ, ସ୍ତନ୍ୟପାନ କରିବା ପାଇଁ ଇଚ୍ଛା କରିଥିଲା, କିନ୍ତୁ ସେଠି ବିଷ ରଖିଥିଲା, ହଳା ହଳା ହଳ ବିଷ ତାଙ୍କ ସ୍ତନ୍ୟରେ ଲଗେଇକି ଆସିଥିଲେ, ହେଲେ ସ୍ପର୍ଶ ମାତ୍ର ବିନାଶ ହେଇଯିବ। ଭଗବାନ କାହିଁକି ପାନ କଲେ? ରତମାଳା କଥା ଚିନ୍ତା କଲେ, ପୁରାଣକୁ ମିଳାଇବାକୁ ପଡ଼ିବ, ଏଠି ସଙ୍ଗତ କରିବାକୁ ପଡ଼ିବ, ସେ କହିଛି ସ୍ତନ୍ୟପାନ କରିବା ପାଇଁ, ମୁଁ ପିଇବି, ମାନେ ତା କାମନା କେମିତି ପୂର୍ଣ୍ଣ କରି। ଭଗବାନ ଏତେ ଦୟାଳୁ ଯେ ମାରିବା ପାଇଁ ଚାହୁଁଛି ବି ତା କାମନା ପୂର୍ଣ୍ଣ କରୁଛନ୍ତି, ଯେ ଭଗବାନ ଭକ୍ତ ହିଁ ତା କାମନା ପୂର୍ଣ୍ଣ କରିବେନି, ଏଟା ଭକ୍ତମାନଙ୍କ ପାଇଁ ଶିକ୍ଷା। ଭକ୍ତର ବିଶ୍ୱାସ ନାହିଁ ଯେ ଭଗବାନ ମୋତେ ଉଦ୍ଧାର କରିବେ, ଭକ୍ତ ନିଜକୁ ପତିତ ଭାବୁଛି, ଯଦି ଭଗବାନ ପୋତନାକୁ ଉଦ୍ଧାର କରିବେ ମୋତେ ଉଦ୍ଧାର କାହିଁ କରିବେନି। ବୃହତ ବୈଷ୍ଣବ ତ ଶୁଣିଲେ ଜୀବ ଗୋସ୍ୱାମୀ ଲେଖିଲେ, ଅଶେଷ ଅତ୍ୟନ୍ତ ବାଲତ୍ୱ ଭୀରତ୍ୱ ବୋଧନାର୍ଥ ବୋଧନାର୍ଥମ, ଭଗବାନ ଦେଖୁଛନ୍ତି ମୁଁ ଗୋଟେ ଅତି ଛୋଟ ପିଲା, ମୁଁ ହେଉଛି ଭୀରୁ, କିମ୍ବା ସାକ୍ଷାତ ଦୃଷ୍ଟି ତୟା ଗ୍ରହଣ ଅଶକ୍ୟ। ଭଗବାନ ଯଦି ସାକ୍ଷାତ ଚକ୍ଷୁ ଖୋଲିକି ଦେଖିଦେବେ ତାଙ୍କ କାମନା ପୂର୍ଣ୍ଣ ହେଇପାରିବେ, ଧରିପାରିବେନି, କାରଣ ତାଙ୍କର ଅସୁର ରୂପ ଚାଲି ଆସିବ ନା, ଭଗବାନଙ୍କ ଚକ୍ଷୁ ସମ୍ମୁଖରେ ମାୟା ରହିପାରିବେନି। କିମ୍ବା ତତ୍ ହିତାର୍ଥ ଅବଶ୍ୟକୃତ ଉପି ବଧେ ସଦାସ ସର୍ଦ୍ଦା ସତ୍, ସେଇ କଥା ଲେଖିଲେ ସଦ୍ଗୁଣ ନିଧି ସାକ୍ଷାତ ଲଜ୍ଜାତି ଉପପତି, ଭଗବାନଙ୍କୁ ଲଜ୍ଜା ଲାଗିଲା, ମୁଁ ଦେଖିଦେବି କେତେ ଗୋଟେ କଷ୍ଟ ଗୋଟେ ମା ବେଶରେ ଆସିଛି, ମୋତେ ସ୍ତନ୍ୟପାନ କରିବ, ଏମିତି କଷ୍ଟ ଦେବି ନା ଭଗବାନ। ସେ କାହିଁକି ଭଗବାନ ଗେରେଇଛନ୍ତି? ସମସ୍ତଙ୍କ ପ୍ରତି ତାଙ୍କର ଶୁଭ ଦୃଷ୍ଟି, ସମସ୍ତଙ୍କ ପ୍ରତି। ଆପଣ ଶୁଣୁନାହାନ୍ତି ଆଜି ପର୍ଯ୍ୟନ୍ତ ଆଜ୍ଞା ବ୍ରାହ୍ମଣ ଲାତ ଲଗେଇଛନ୍ତି ଭଗବାନଙ୍କ, କ'ଣ ଅଛନ୍ତି? ଶ୍ରୀବତ୍ସ ଲାଞ୍ଛନ ଭଷର ବକ୍ଷର ରଖିଛନ୍ତି ଆଜି ପର୍ଯ୍ୟନ୍ତ ବକ୍ଷର ରଖିଛନ୍ତି, ଦେଖ ବ୍ରାହ୍ମଣ ମୋତେ ମାରିଛି। ଭଗବାନ ସର୍ବସଦ୍ଗୁଣେ ନିଧି, ସବୁ ସଦ୍ଗୁଣର ନିଧି, ସେଥିପାଇଁ ସେ ଭଗବାନ ନା, ସେ କାହାକୁ ଘୃଣା କରନ୍ତିନି। ଆମ ଭିତରେ ଘୃଣା ଅଛି, ଭେଦ ଅଛି, ଭଗବାନ ଭିତରେ ତା ନାହିଁ। ପ୍ରଭୁଜୀ ମହାରାଜ କୁହନ୍ତି ସବୁବେଳେ ଯେଉଁ ବକ୍ଷରେ ସିଏ ଜଗତର ଶ୍ରେଷ୍ଠ, ତାଙ୍କର ଦ୍ୱିତୀୟ ଶରୀର ରାଧାଙ୍କୁ ଯେଉଁ ବକ୍ଷରେ ସିଏ ଆଲିଙ୍ଗନ କରନ୍ତି, ସେ ବକ୍ଷରେ ଗୋପୀମାନଙ୍କୁ ବି ଆଲିଙ୍ଗନ କରନ୍ତି, ସେ ବକ୍ଷରେ ସୁଦାମାଙ୍କୁ ଆଲିଙ୍ଗନ କରନ୍ତି, ସେ ବକ୍ଷରେ ବୃକ୍ଷକୁ ଆଲିଙ୍ଗନ କରନ୍ତି, ସେ ବୃକ୍ଷରେ ହରିଣକୁ ଆଲିଙ୍ଗନ କରନ୍ତି। ଭଗବାନଙ୍କ ପାଖରେ ଭେଦବୁଦ୍ଧି ନାହିଁ, ଜୀବ ପାଖରେ ଅଛି। ବ୍ୟକ୍ତି ଅତ୍ୟନ୍ତ ଉଦାର ହୃଦୟରେ ଭଗବାନଙ୍କୁ ଗ୍ରହଣ କରିବା ଦରକାର। ଭଗବାନ କେବେ କହିନାହାନ୍ତି ମୁଁ ହିନ୍ଦୁର ଦେବତା, କହିଛନ୍ତି ନାହିଁ, ଭଗବାନ ସମସ୍ତଙ୍କୁ ଉଦ୍ଧାର କରିଛନ୍ତି। ଆପଣ ଯାଉନା ଜଗନ୍ନାଥ ମନ୍ଦିରରେ ଦେଖିବେ, ମୁଁ ଖାଲି ଏତେ ଆସୁଛି, ସମୟ ହେଇଗଲାଣି, ମୁଁ କ'ଣ କହିବି, ସେ ଜଗନ୍ନାଥ ମନ୍ଦିର ନୀଳାଦ୍ରି ମ୍ୟୁଜିୟମ ଦେଖିନାହାନ୍ତି କି, ପୂର୍ବ ପଶ୍ଚିମଦ୍ୱାରର, ପଶ୍ଚିମଦ୍ୱାରରେ ପଳେଇବେ, ନୃସିଂହଦେବଙ୍କୁ ଦର୍ଶନ କରି ଡାଣ ଶାଢ଼ୀ ପଳେଇବେ, ନୀଳାଦ୍ରି ମ୍ୟୁଜିୟମ ଅଛି। ନୀଳାଦ୍ରି କ'ଣ? ନୀଳାଦ୍ରି ନା ନୀଳାଦ୍ରି ବିହାର, ଏମିତି କ'ଣ ମ୍ୟୁଜିୟମ ଦେଖିବେ ସେଠି। ପ୍ରଥମେ ପଶିବେ ଏଣ୍ଟ୍ରିରେ ଲେଫ୍ଟ ସାଇଡ଼୍ରେ ଦେଖି ଗୋଟେ ଘଣ୍ଟା ଅଛି, ବଡ଼ ଘଣ୍ଟି ଟଙ୍ଗା ହେଇଥିବ, ବଡ଼ ଘଣ୍ଟି ଦେଖିବେ, ଦେଖିବେ ସେଠି ଫ୍ରାନ୍ସରେ ଲେଖା ହେଇଛି, ଫ୍ରାନ୍ସରୁ ସେ ଘଣ୍ଟି ଯାଉଥିଲା, ମୁଁ ତ ଭୁଲିଗଲିଣି ତାର, ମୋର ମନେ ଅଛି ଟିକେ ଟିକେ ମୁଁ କହୁଛି। ଖ୍ରୀଷ୍ଟିଆନ ମାନେ ଯେତେବେଳେ ରହୁଥିଲେ ଏଠି, ସେଟା ଆସୁଥିଲେ, ସେମାନେ ଆସୁଥିଲେ ଫ୍ରାନ୍ସରୁ ଧରିକି ସେ ଘଣ୍ଟି, ସେ ଚର୍ଚ୍ଚ କରୁଥିଲେ କେଉଁଠି? ପଣ୍ଡିଚେରୀରେ, ପଣ୍ଡିଚେରୀ ପଣ୍ଡିଚେରୀ ସମୁଦ୍ରକୂଳ, ସେଠି ସିଏ ଚର୍ଚ୍ଚ କରୁଥିଲେ, ସେ ଘଣ୍ଟି ସହିତ ବହୁତ ମୂଲ୍ୟବାନ ଉପହାର ସବୁ ଆଣିଥିଲେ ଚର୍ଚ୍ଚରେ ଖଞ୍ଜିବା ପାଇଁ। ସେ ଆସୁଥିଲେ କହୁଥିଲେ ଜଳଜାହାଜରେ, ସେ ଜଳଜାହାଜ ଯେତେବେଳେ ଆସୁଥିଲେ ଚାନ୍ଦିପୁର, ଚାନ୍ଦିପୁର ଜାଣିଥିଲେ, ଚାନ୍ଦିପୁର ପୁରୀ ହେଇକି ଏବେ ଏ ସାଇଡ଼୍ରେ ଯିବେ, ତେଣୁ ସେଠି ସବୁ କ'ଣ କୁହନ୍ତି ଲ୍ୟାଣ୍ଡିଂ, ତାଙ୍କର ଲ୍ୟାଣ୍ଡିଂ ଦୁନା ଏଟା କ'ଣ କୁହାଯାଏ, ତାଙ୍କର ରହିବେ, ତାଙ୍କର ନଙ୍ଗର ପକେଇବେ, ନଙ୍ଗର ପକେଇକି ନଙ୍ଗର ପକେଇକି ସେ ତାଙ୍କୁ ସବୁ ପାସେଞ୍ଜର ବୁଲାନ୍ତି କି ପୁରୀରେ ପହଞ୍ଚି ନାହାନ୍ତି, ଚାନ୍ଦିପୁର ଛାଡ଼ି ଦେଇଛନ୍ତି। ତାଙ୍କ ନା କି ସୌଦାଗର, ତାଙ୍କର ହେଉଛି ପିପିଲି, ସେ ଜଗନ୍ନାଥଙ୍କର ଭକ୍ତ ଥିଲେ, କି ସୌଦାଗର ତାଙ୍କ ନା, ସେ ସେଥିରେ ଥିଲେ, ଜଳଜାହାଜରେ ଥିଲେ, କ୍ୟାପ୍ଟେନ୍ ନାଁ ହେଉଛି ଆଲବର୍ଟ ବିଟୋ, ବିଟୋ ଆଉ ଗୋଟେ କ'ଣ ଜଣଙ୍କ ନା, କ୍ୟାପ୍ଟେନ୍ ଜଣେ ଥାନ୍ତି ଆଉ ଜଣେ ନଥାନ୍ତି କି, କ'ଣ କହୁଛନ୍ତି ଯିଏ ଦେଖନ୍ତି, ମାନେ ଆପଣଙ୍କର ଦିଗବାରିଣୀ ଯନ୍ତ୍ର ସବୁ ଦେଖନ୍ତି, ଡିରେକ୍ସନ୍ ଦେଖନ୍ତି, କ୍ୟାପ୍ଟେନ୍ ଜଣେ ଥାନ୍ତି, ହେଡ୍ ଜଣେ ଥାନ୍ତି, ଦୁଇ ଜଣ ଥାନ୍ତି, ଠିକ୍ ଚାନ୍ଦିପୁର ପାର ହେଇଛନ୍ତି, ପୁରୀ ଭିତରେ ଦେଖିଲେ ସମୁଦ୍ରରେ ଭୟଙ୍କର ଜଣା ଆସୁଛି, ଆଉ ଗୋଟେ ତିମିଗିଳ ଆସୁଛି, ସମୁଦ୍ରରେ ତିମି ନଥାନ୍ତି, ତିମି ମାନେ ହେଲେ ଖାଲି ଲାଞ୍ଜଟା ବୁଲେଇ ଦେଲା ମାନେ ସମୁଦ୍ର ସେ ଲଗେଇଟା ଭିତରକୁ ପଳେଇବ, ବହୁତ ବଡ଼ ବଡ଼ ତିମି ସବୁ ଥାନ୍ତି,
ଆସୁ ତାଙ୍କର ଆଲାର୍ମ ବଜେଇ ଦେଲେ କହିଲେ ତ ସତର୍କ ହେଇଯାଉ ଯେକୌଣସି ସମୟରେ ନୌକା ବୁଡ଼ିଯିବ। କ୍ୟାପ୍ଟେନ୍ଙ୍କର ବିଟୁର ବୋଧେ କ'ଣ ତାଙ୍କ ନାଁଟା ଭୁଲି ଯାଉଛି, ଜଣଙ୍କ ନା ଅଲଗା ନା, ସେ ତାର ତାଙ୍କ ସ୍ତ୍ରୀ ସେଇଠି ଥାନ୍ତି, ତାର ପିଲା ସେଇଠି ଥାଏ। ସେ ଫାର୍ଷ୍ଟ ଟାଇମ୍ ଇଣ୍ଡିଆକୁ ଧରିକି ଆସିଥାଏ ପଣ୍ଡିଚେରୀ ବୁଲିବା ପାଇଁ, ଖର୍ଚ୍ଚ ପାଇଁ ସବୁ ଜିନିଷ ଧରିକି ଆସିଥାଏ। କାନ୍ଦିଲା, ଆଲାର୍ମ ବଜିଗଲା, ସେ ଦେଖିଲା ଦେଖନ୍ତୁ ଆଜ୍ଞା ଏଇ ତିମିଗଳା ଆସୁଛି, ଝଡ଼ା ଆସୁଛି, ଦୁଇଟା ବିପଦ ନା, ତା ପାଖକୁ ଆସିଲାଣି, ନିଶ୍ଚିତ ବୁଡ଼ିବ। ଆଲାର୍ମ ବଜେଇ ଦିଏ, ଯିଏ ତାର ଯାହା କରିବା କଥା କରିବେ, ଆମର ଦୋଷ ରହିବେନି। ଆଲାର୍ମ ବାଜିଗଲା, 17 ଘଣ୍ଟି ବାଜିଗଲା, ନିଜେ କ୍ୟାପ୍ଟେନ୍ ତାଙ୍କର ଯେଉଁ ରୁମ୍ରେ ତା ପୁଅକୁ ଧରି କାନ୍ଦୁଛି, ସ୍ତ୍ରୀକି ଧରି କାନ୍ଦୁଛି, ପ୍ରଥମ ଥର ପାଇଁ ଇଣ୍ଡିଆ ଧରିକି ଆସିଲି, ବୁଡ଼ିଯିବ ବର୍ତ୍ତମାନ, ଉପାୟ କିଛି ନାହିଁ, ତିମିଗଳା ଆସୁଛି ନା ସେଇ ଡିରେକ୍ସନ୍ରେ ଆସୁଛି, ସମସ୍ତେ କାନ୍ଦୁଛନ୍ତି। ଜଣେ ଭକ୍ତ ଥାଏ, ଦେଖନ୍ତୁ ଜଣେ ଭକ୍ତ ଥାଏ, ଭଗବାନଙ୍କୁ ଏମିତି ଆଶ୍ରୟ କରାଯାଏ। ଆପଣ ଧାର୍ମିକ ବୋଲି ପ୍ରମାଣ କ'ଣ, ଆପଣ କ'ଣ ସାଧନ କରୁଛନ୍ତି ବଡ଼ ନୁହେଁ, ଆପଣଙ୍କ ଭଗବାନ ଉପରେ କେତେ ବିଶ୍ୱାସ ରହିଛି, ବିଶ୍ୱାସ ଉପରେ ହିଁ ସାଧନ କାର୍ଯ୍ୟ କରେ। କେତେ ମନ୍ତ୍ର ଜପ କରୁଛନ୍ତି, କିନ୍ତୁ ମନ୍ତ୍ର ଯେଉଁ ଜପ କରୁଛନ୍ତି ଭଗବାନ ଉପରେ ଆପଣ ବିଶ୍ୱାସ ଅଛି ତ, ଏ କ'ଣ କିରେ ପଛପଛଆଡ଼େ ଯା, ସେପଟେ ପଛପଟେ କେତେ ଆପଣଙ୍କର ବିଶ୍ୱାସ ଅଛି, ବିଶ୍ୱାସ ଉପରେ ମନ୍ତ୍ର, ବିଶ୍ୱାସ ଉପରେ ବିଗ୍ରହ, ବିଶ୍ୱାସ ଉପରେ ଭାଗବତମ, ବିଶ୍ୱାସ ଉପରେ ସାଧୁ, ବିଶ୍ୱାସ ପ୍ରତି ପ୍ରତିଷ୍ଠିତ ନ ହେଇପାରିଲେ ତାପରେ ଧର୍ମ କଲା ପରେ କେତେଦିନ ପରେ ଲାଗିବ, କାହିଁକି କିଛି ତମର ହଉନି। କାହାକୁ ଆଜି ଗୋଟେ କହୁଥିଲି ସେମିତି କୁହଙ୍କୁ, ହଁ କାହାକୁ ଗୋଟେ ବୁଝୁଥିଲି ବା, ହଁ ଏ ପଏଣ୍ଟ ଗୋଟେ ଭଲ କଥା, କେତେବେଳେ ଭଗବାନ ବୁଦ୍ଧି ଦିଅନ୍ତି, ଆମେ କ'ଣ ପଣ୍ଡିତ ନା କ'ଣ, ଏଇଟା କେଉଁଠୁ ପଢ଼ିନୁ ଜାଣିନୁ, ପ୍ରଭୁ କହିଦିଅନ୍ତି। ମୋର ଗୋଟେ କ'ଣ ଅଛି ଜ୍ଞାନ, ମଦ ମଦ ଖାଇବା ମଦ ସ୍ୱାଦ ଲାଗିବନି, କେତେ କଷ୍ଟ, ଆଜି ଗୋଟେ କାହାକୁ ବୁଝାଉଥିଲି କି ଆସିଥିଲା ତାକୁ କହୁଥିଲି, ମଦଟା ପିଇବା ମଦ ଟେଷ୍ଟ ଲାଗିବନି, କଷ୍ଟ ଲାଗିବନି, ଲୋକ ମୋତେ ମଦୁଆ ବୋଲି ଜାଣିଲେ, ପଇସା ବି ଖର୍ଚ୍ଚ ହେଲା, ସ୍ତ୍ରୀ ଭଲ ପାଉନି, କିନ୍ତୁ ମଦରେ ଟେଷ୍ଟ ଆସୁନି, ଗୋଟେ କଷ୍ଟ ଜୀବନ। ସେଭଳି ଧର୍ମ ନବା ଧର୍ମରେ ଟେଷ୍ଟ ପାଇବାନି, ବୁଝିପାରୁଛ ନା କେତେ କଷ୍ଟ ଲାଗିବ। ଲୋକ ଧାର୍ମିକ ବୋଲି କହୁଛନ୍ତି, କିନ୍ତୁ ଆମେ ଧର୍ମର ସ୍ୱାଦ ଆସ୍ୱାଦନ କରିପାରୁନି, ଟେଷ୍ଟ ମିଳୁନି। ପ୍ରକୃତରେ ଧର୍ମ ଜୀବନର ଟେଷ୍ଟ ହେଉଛି ଫେଥ, ଆଦୌ ଶ୍ରଦ୍ଧା, ବିଶ୍ୱାସ ବଡ଼, ବିଶ୍ୱାସ ମିଳେ କୃଷ୍ଣ ତର୍କେ ବହୁ ଦୂର। ଆପଣ ଯଦି ବିଶ୍ୱାସ କରୁଛନ୍ତି ସେ ଭଗବାନ, ସେ ଭଗବାନ ଯେମିତି ଗୋପୀନାଥ ଯେ ଦେଖିବେ କହିବେ ପଥର, ଜଗନ୍ନାଥ କ'ଣ ସେ କାଠର, ଯଦି ଆପଣ ତାଙ୍କୁ କାଠର ଭାବୁଛନ୍ତି ସେ ଆପଣଙ୍କ ପାଇଁ କାଠ, ଯଦି ଆପଣ ତାଙ୍କୁ ଭଗବାନ ବୋଲି ଭାବୁଛନ୍ତି ସେ ଆପଣଙ୍କ ଭଗବାନ, ଆପଣଙ୍କ ବିଶ୍ୱାସ ଉପରେ ସେ ପ୍ରତିଷ୍ଠିତ ହେବେ। ହିରଣ୍ୟକଶ୍ୟପ ବିଶ୍ୱାସ କରୁଥିଲା କ'ଣ, ଏଟା ସ୍ତମ୍ଭ, ହିରଣ୍ୟ ପ୍ରହ୍ଲାଦଙ୍କର କ'ଣ ବିଶ୍ୱାସ ଥିଲା, ଏଠି ନାରାୟଣ ଅଛନ୍ତି, ବିଶ୍ୱାସ ଉପରେ ଭଗବାନ। ଆପଣ ଯୁକ୍ତି ଦ୍ୱାରା ଭଗବାନଙ୍କୁ ସ୍ଥାପିତ କରିପାରିବେନି, ଆପଣ ବିଶ୍ୱାସ କରି ଦେଖନ୍ତୁ ଭଗବାନ କେମିତିକା। ଆଉ ସମସ୍ତେ ତ କାନ୍ଦୁଛନ୍ତି, ଆଉ ଜଣେ ଭଗବାନଙ୍କର ଭକ୍ତ ସେ ସୌଦାଗର ଯିଏ, ସେ ପକେଟରୁ ଗୋଟେ ଜଗନ୍ନାଥଙ୍କ ଫଟୋ କାଢ଼ିଲା, ସେ ସବୁ ଜଗନ୍ନାଥ ଫଟୋ ରଖିଥାନ୍ତି, ସେଥିପାଇଁ ଭଗବାନଙ୍କ ପାଖରେ ଭଗବାନଙ୍କର ଫଟୋ ନ ଭଗବାନଙ୍କ ମାଳି, ଆମର ଯେଉଁ ଦେଖିବେ ଭକ୍ତମାନେ ଯୁଆଡ଼େ ଯେଉଁ ମାଳି ରଖିଥିଲେ ରଖିଥିଲେ, ସମସ୍ତେ ଯେତେବେଳେ କାନ୍ଦୁଛନ୍ତି, ସମସ୍ତେ କାନ୍ଦୁଛନ୍ତି, ସେ ଜଗନ୍ନାଥଙ୍କୁ ଦେଖୁଛି ନିର୍ଭୀକ ହେଇକି, ବିଟୁ ବୁଲୁଛି ସେଠି, ସେମାନେ ଦେଖୁଛି ନା କିଏ, ତା ନିଜ ସ୍ତ୍ରୀ କାନ୍ଦିଲାଣି, ପିଲା କାନ୍ଦିଲାଣି, ନିଜେ କାନ୍ଦୁଛି, ସମସ୍ତେ କାନ୍ଦୁଛନ୍ତି, ନୌକା ବୁଡ଼ିଯିବ, ତିମିଗିଳା ଆସୁଛି, ଆଉ କ'ଣ ଆସୁଛି, ଝଡ଼ା ସାମୁଦ୍ରିକ ଝଡ଼ା ଆସୁଛି, ସେ କିନ୍ତୁ ନିଶ୍ଚିନ୍ତ। ଥରେ ମଥା ଥରେ ବିକାଯାଏ, ଆପଣ ବିବାହ ହୁଅନ୍ତୁ କି ସାଧୁ ହୁଅନ୍ତୁ, ଥରେ ମୁଁ ଜଗନ୍ନାଥଙ୍କ ଚରଣରେ ମଥା ବିକିଲି, ଯାହା ଆପଣ କରିବେ, ଓଡ଼ିଆରେ ନାହିଁ ମାରିଲେ ମାରିବେ, ରଖିଲେ ରଖିବେ, ଆପଣଙ୍କ ମୁଁ ଆଉ ଗୋଟେ ଚିନ୍ତା ଗୋଟେ କ'ଣ କରିବି, ଆମକୁ କାହିଁ ସଂସାର କଷ୍ଟ ଲାଗୁଛି, ଆମେ ନିଜକୁ ଦେଇପାରୁ, ନିଜ ଦାୟିତ୍ୱଟାକୁ ନିଜେ ନେଉଛି, ଭଗବାନଙ୍କୁ ଦେଇପାରୁନି, କୁନ୍ତି ଭଳିଆ ଦେଇଦେବେ, ନାଇଁ ଆପଣ ଚଳେଇବେ, ମୁଁ ପିଲା ଛୁଆ କଥା ଚିନ୍ତା କରିପାରିବିନି, ମୁଁ ବିବାହ ହେଲେ କ'ଣ ସ୍ୱାମୀ କଥା ମୁଁ ସବୁବେଳେ ଚିନ୍ତା କରିବି ନା କ'ଣ, ମୁଁ ପିଲା ଛୁଆ କଥା ଚିନ୍ତା କରିବି, ମୁଁ ଏଇଥିପାଇଁ କ'ଣ ଆସିଛି ଜଗତକୁ, ମୁଁ ଆପଣଙ୍କ କଥା ଚିନ୍ତା କରିବି, ପିଲା ଛୁଆ କାହାର, ଆପଣଙ୍କର, ମୋର କର୍ତ୍ତବ୍ୟଟା ମୁଁ କରିବି, ତାପରେ ମୁଁ କହିପାରିବିନି ଆଉ କ'ଣ ହଉ। ପଶୁପକ୍ଷୀମାନେ କର୍ତ୍ତବ୍ୟ କରୁନାହାନ୍ତି, ଦେଖୁନାହାନ୍ତି, କୁଆ ଦେଖନ୍ତୁ, ପକ୍ଷୀ ଦେଖନ୍ତୁ, ଘାସ ଖାଇବା ଶିଖେଇବେ, ଯେମିତି ଗୋମାତା ଡିଫେନ୍ସ ଶିଖେଇବେ, କୁଆମାନେ ଦେଖିନାହାନ୍ତି କେମିତି କେମିତି ଛୁଆଙ୍କୁ ଜଗିକି ଶିଖାନ୍ତି, କେମିତି ଆକ୍ରମଣ କରିବ, ଖାଦ୍ୟ ସଂଗ୍ରହ କରିବ, ତାପରେ କହିବେ ପଳା ଭୋଗତ ରହିବ, ବସା ବି ରଖନ୍ତିରେ ଭାଙ୍ଗି ଦିଅନ୍ତି, ଆମ ଜୀବନ ସେଇଭଳିଆ ଦରକାର, ସଂସାର ବସ କିଛି ଅସୁବିଧା ନାହିଁ, ପିଲା ଛୁଆ ବଡ଼ ହେଇଗଲେ ଏ ମୋ ଉପରେ ଡିପେଣ୍ଡ କରିନି, କୃଷ୍ଣଟା ମୋର କର୍ତ୍ତବ୍ୟ ପଇସା ନାହିଁ, ପାଠ ପଢ଼ିଲା କି ନାହିଁ, ଏମିତି ଖରାପ ହେଇଗଲା, ଏଇଟା ଚିନ୍ତା କରିକରି ଆପଣଙ୍କର କର୍ତ୍ତବ୍ୟ ଗଲା, ଆପଣଙ୍କ ଜୀବନ ବି ନଷ୍ଟ ହେଲା, ପ୍ରତ୍ୟେକ ତା କର୍ମ ନେଇକି ଆସୁଛନ୍ତି, ଆଉ ତାଙ୍କ କର୍ମକୁ ତାଙ୍କୁ ଭୋଗିବାକୁ ପଡ଼ିବ, ଆପଣ କିଛି ବି କରିପାରିବେନି। କୁନ୍ତି ଦେଖୁଥିଲେ ତାଙ୍କ ଆଗରେ ଭୀମସେନଙ୍କୁ ବିଷ ଦିଆ ହଉଥିଲା, କ'ଣ କରିପାରୁଥିଲେ,
ଦେଖୁଥିଲେ ସେ ସେଇ ଗୃହରେ ରହିଛନ୍ତି ଯେଉଁ ଗୃହରେ ଯେଉଁ ସମୟରେ ଅଗ୍ନି ଲାଗିବ ଯତୁ ଗୃହ ସେ ଜାଣିଛନ୍ତି ପାଞ୍ଚ ପୁଅକୁ ନେଇକି ରାତି ରାତି ଜଗୁଥିଲେ ପାଳି କରିକି କୁନ୍ତି ଜଗୁଥିଲେ ଏ ଥିଲା ଭାଗ୍ୟ ଯେକୌଣସି ସମୟରେ ଅଗ୍ନି ଲାଗିବ ବିଦୁର କହିଦେଇଥିଲେ ଏଟା ଏଟା ହଉ ଯତୁ ଗୃହ ସାବଧାନ ହେଇକି ରହିବ ସେଠି ତୈଳ ରଖିକି ଗୋଟେ ଲୋକକୁ ରଖିଥିଲା ଦୁର୍ଯ୍ୟୋଧନ କେବଳ ଅଗ୍ନି ଲଗେଇବା ପାଇଁ ସେଇଠି ତାଙ୍କର କେତେ ବିଶ୍ୱାସ କୁନ୍ତି ମହାଭାରତ ଗୋଟେ କାହାଣୀ ନୁହେଁ ମହାଭାରତ ଜୀବନ ଏ ମହାନ ଭାରତ ପ୍ରବାଦ କୁହନ୍ତି ଗ୍ରେଟ୍ ଇଣ୍ଡିଆ ମହାଭାରତକୁ ପ୍ରବାଦ କୁହନ୍ତି ଗ୍ରେଟ୍ ଇଣ୍ଡିଆ ଇଂଲିଶରେ ବିଦେଶରେ ପ୍ରବାଦ ଏମିତି ଗର୍ବରେ କହିକି ଆସ ଆମର ଗ୍ରେଟ୍ ଇଣ୍ଡିଆ କୁନ୍ତିଙ୍କ ପାଖରୁ କ'ଣ ଶିଖିବେ ବିଶ୍ୱାସ ଶିଖିବେ ଆପଣଙ୍କୁ କୁହାଯିବ ଆପଣ ରୁହନ୍ତୁ ଏ ଘରେ ଯେଉଁ ଘରେ ଅଗ୍ନି ଯେକୌଣସି ସମୟ ଲଗାଯିବ ଆପଣ ରହିବେ କୁନ୍ତି ରହୁଥିଲେ ପାଞ୍ଚ ପୁଅକୁ ନେଇକି ବିଶ୍ୱାସ ଥିଲା କୃଷ୍ଣ ନିଶ୍ଚିତ ମତେ ରକ୍ଷା କରିବେ ଧର୍ମର ଏଇଟା ବଳ ଧର୍ମର ବଳ କେତେ ସାଧନ କଲେ କେତେ ରାତିରେ ଉଠିଲେ କ'ଣ କଲେ ଲେଡ଼ିଜ୍ ଠିକ୍ ଆପଣ କମନ୍ ପ୍ରିନ୍ସିପଲ୍ ଫଲୋ କରୁଛନ୍ତି ଫେଥ୍ କରିବା ଦରକାର ବିଶ୍ୱାସ କରିବା ଦରକାର ସମସ୍ତେ କାନ୍ଦିଲେ ଜଗନ୍ନାଥଙ୍କ ଫଟୋକୁ ଦେଖୁଛନ୍ତି ଇଏ ଆସିକି ପଚାରିଲେ ଇଏ କେସ୍ ଶିଖିଲେ ଲର୍ଡ ଅଫ୍ ଦି ୟୁନିଭର୍ସ ଲର୍ଡ ଜଗନ୍ନାଥ ସମଗ୍ର ବିଶ୍ୱର ଭଗବାନ ଇଜ୍ ଇଟ୍ ପସିବୁଲ୍ ହି କ୍ୟାନ୍ ସେଭ୍ ଅସ୍ ଫ୍ରମ୍ ଡେଞ୍ଜର ସେ ଇଂଲିଶରେ କହୁଛନ୍ତି ଏଟା ସମ୍ଭବ କି ଆମର ଏତେ ବଡ଼ ବିପଦ ସେ ରକ୍ଷା କରିପାରିବେ କହିଲେ ୟେସ୍ ଏ ବିଷୟରେ କହିଦେଲେ ଯେଉଁଠି ଚ୍ୟାଲେଞ୍ଜ ତିମିଗିଳା ଆସୁଛି ଅଳ୍ପ କିଛି ଦୂରରେ ଅଛି ସାମୁଦ୍ରିକ ଝଡ଼ ଆସୁଛି କିନ୍ତୁ ଏହାର ଏତେ ବିଶ୍ୱାସ ଥିଲା ହଁ ପ୍ରଭୁ ରକ୍ଷା କରିପାରିବେ ଏମିତି କହିଦେଲେ ଆଉ ସେଠି ସେ ପ୍ରମିସ୍ କରେ ଯଦି ତୁମ ପ୍ରଭୁ ମୋତେ ଏ ଡେଞ୍ଜର ରକ୍ଷା କରିଦିଅନ୍ତି ତାହେଲେ ଏ ଚର୍ଚ୍ଚ ପାଇଁ ଯାହା ସବୁ ଅଛି ନା ମୁଁ ଶ୍ରୀ ଜଗନ୍ନାଥଙ୍କୁ ଦେଇଦେବି ଆଉ ସେ କ୍ୟାମେରାମ୍ୟାନ୍ ତାର ବସିଛି ସବୁବେଳେ ତାଙ୍କର ଦୂରବୀକ୍ଷଣ ଯନ୍ତ୍ର ସେ ଦେଖୁଛି ଏଣେ ଡିସ୍କସନ୍ ଚାଲିଛି ତିମିଗିଳ ପରେ ପାଖକୁ ପଳେଇ ଆସିଲାଣି ଜଷ୍ଟ କିଛି ମାନେ ମିଟର ଅଛି ଗୋଟେ ଆବାଜ ଆସିଲା ଯେମିତି ବମ୍ ପଡ଼େ ଯେମିତି ଗୋଟେ ଆବାଜ ଆସିଲା ସାଙ୍ଗେ ସାଙ୍ଗେ ଦେଖିଲେ ଆକାଶ କ୍ଲିଅର ହେଲା ସାମୁଦ୍ରିକ ଝଡ଼ କ୍ଲିଅର ତିମିଗିଳଟା ସାଙ୍ଗେ ସାଙ୍ଗେ ଦିଗ ବୁଲେଇଲା ଚାଲିଲା ସାଙ୍ଗେ ସାଙ୍ଗେ କ୍ୟାପ୍ଟେନ୍ କଲା ଏଠି ଲ୍ୟାଣ୍ଡିଂ କର ଆଉ ଯିବନି ଏଠି ପକାଅ ନଙ୍ଗର ପକାଅ ଏଠି ଆଉ ଯିବେନି ସେ ବୁଝିଗଲା ଯେ ହଁ ପ୍ରକୃତିର ଭଗବାନ ସେତେବେଳେ ସେ ଘଣ୍ଟେଟି ଦେଇଥିଲେ ଭାରତ ସ୍ୱାଧୀନ ହେଲା ପରେ ସେ ଫ୍ରାନ୍ସ ଗଭର୍ଣ୍ଣମେଣ୍ଟ ବି ଚାହିଁଥିଲା ଏଟା ନେବା ପାଇଁ ମନା କରାହେଲା ଫ୍ରାନ୍ସ ଯେତେବେଳେ ଇଏ ଆମର ଭାରତବର୍ଷର ନିୟମ ହେଲା ଯେଉଁଟା ଉପହାର ଦିଆଯାଏ ସେଟା ଆଉ ଦିଆଯିବନି ଏଟା ଗଭର୍ଣ୍ଣମେଣ୍ଟର ସେଠି ଦେଖିବେ ଆପଣ ଏବେ ଗଲେ ସେ ଘଣ୍ଟିଟାକୁ ଦେଖିବା ସେ ବଳିଆରେ ବିରାଟ ବଡ଼ ଘଣ୍ଟି ଥୁଆ ହେଇଛି କାଠ ଇଏରେ ସେଠି ଫ୍ରାନ୍ସରେ ଲେଖା ହେଇଥିବ ଭଗବାନ ତାର କାହାର ହିନ୍ଦୁର ମୁସଲମାନର ସମସ୍ତେ ଆତ୍ମା ହିନ୍ଦୁ ହେଲେ ବି ମୁସଲମାନ ହେଲେ ଖ୍ରୀଷ୍ଟିଆନ ହେଲେ ବି ସମସ୍ତେ ଆତ୍ମା ନା ଆତ୍ମା କାହାର ପରମାତ୍ମାଙ୍କ ତାହେଲେ ଖୋଜ ପରମାତ୍ମା କେସ୍ ଯେଉଁ ମୁସଲମାନ ଭାଇମାନେ କହୁଛନ୍ତି ଖ୍ରୀଷ୍ଟିଆନ ଭାଇମାନେ କହୁଛନ୍ତି ବା ହିନ୍ଦୁ ତୁମେ ଖୋଜ ପରମାତ୍ମା କେସ୍ ତାହେଲେ ଆମେ ସମସ୍ତେ ମିଶି ଜଣଙ୍କୁ ପୂଜା କରିବା ସେ ସମସ୍ତଙ୍କ ଆତ୍ମାର ତାହେଲେ କେଉଁ ଶାସ୍ତ୍ରରେ ପରମାତ୍ମା କେଉଁଠି ଅଛନ୍ତି ଦେଖନ୍ତୁ ମୁଁ ଦେଖେଇଦେବି ଗୀତାରେ ସେ ଆଣିକି ଦେଖନ୍ତୁ କିଏ ପରମାତ୍ମା କେଉଁଠି ଅଛନ୍ତି କିଏ କହିଦେବେ କୌଣସି ଶାସ୍ତ୍ରରେ ନାହିଁ କୃଷ୍ଣ ଭଗବାନ ଭଗବତ ଗୀତାରେ କହିଛନ୍ତି ପରମାତ୍ମା ଦେହ ଅପି ପ୍ରକୃତି ପର ମୁଁ ପରମାତ୍ମା ରୂପରେ ପ୍ରକୃତି ପର ସମସ୍ତଙ୍କ ଜୀବ ଅନ୍ତରରେ ଅଛି ଯେତେବେଳେ ଭଗବାନ ଆସିଛନ୍ତି ବିଭିନ୍ନ ଧର୍ମ ପାଇଁ କେତେବେଳେ କିଛି ଅବତାର ନେଇଛନ୍ତି କିନ୍ତୁ କୃଷ୍ଣ ଭଗବାନ ସ୍ୱୟଂ ଭଗବାନ କେଶବ ଦ୍ରୁତ ନର ହରି ରୂପ କେଶବ ଦ୍ରୁତ ରାମ ଶରୀର ଭଗବାନ ବଡ଼ ଦୟାଳୁ ତେଣୁ ଆପଣମାନେ କେବେ ବି ନିରାଶ ହେବେନି ଜୀବନରେ ଏତିକି କରନ୍ତୁ ଧର୍ମ ତ ଆମେ କରିପାରୁନି ଅଧର୍ମ କାହିଁ କରିବି ମୁଁ ତ ଭଲ ପଥରେ ଯାଇପାରୁନି ମୁଁ ତ ଜୀବନ କାହାକୁ ସାହାଯ୍ୟ କରିପାରୁନି ମୋର ସଂସାରରେ ମୋ ଦିନ ଯାଉଛି କମସେ କମ ମୁଁ ଜୀବ ଦୟା କରିବି ଆପଣ ଆମିଷ ନିଶା ଖାଆନ୍ତୁ ନା ଏତିକି ସମୟ ମିଳୁଛି ଆପଣ ଯେତିକି ସମୟ ମିଳୁଛି ଅଯଥା ମୋବାଇଲ ଫୋବାଇଲ ପଛରେ ପଡ଼ନ୍ତୁ ନା ପିଲା ଛୁଆଙ୍କର ଯତ୍ନ ନିଅନ୍ତୁ ଠାକୁରଙ୍କୁ ଟିକେ ପୂଜା କରନ୍ତୁ ନାମ ଟିକେ କରନ୍ତୁ ଭଗବାନ ଟିକେ ପ୍ରଣାମ କରନ୍ତୁ ଆପଣଙ୍କ ମନ୍ଦିର ବହୁତ ସୁନ୍ଦର ମୋତେ ଲାଗୁଛି ରୋଡ଼ କରେ ଜଗନ୍ନାଥ ରୋଡ଼ କରେ କ'ଣ ଗୋପୀନାଥ ଦକ୍ଷିଣ କାଳୀ ରଘୁନାଥ ବି ଅଛନ୍ତି ରାଜସ୍ୱ ପ୍ରତିଷ୍ଠା କରିଦିଆଯାଇଛି ଭାଗ୍ୟ ଆପଣମାନଙ୍କର ଭଗବାନ ଦର୍ଶନ ଟିକେ କର ପ୍ରତିଦିନ ଯାଉ ଦର୍ଶନ କର ଆପଣଙ୍କ ଲାଇଫରେ ଚେଞ୍ଜେସ୍ ଆସିବ ଆପଣ ଫିଲ୍ କରିପାରିବେ ଭଗବାନ କେତେ ଆପଣଙ୍କୁ ପ୍ରୋଟେକ୍ସନ୍ ଦେଉଛନ୍ତି ବଡ଼ ଦୟାଳୁ ସିଏ ପୁତନାଙ୍କୁ ଦେଖିକି ଦେଖନ୍ତୁ କେତେ ଦୟାଳୁ ଆଖି ବୁଝି ଦେଉଛନ୍ତି ତାଙ୍କୁ କଷ୍ଟ ହଉ ବୋଲି ଆମେ ତାଙ୍କ ପାଖକୁ ଯିବା ସିଏ ଆମକୁ କଷ୍ଟ ଦେବେ କାଲି ଶୁଣିବେ କାଲି ଅନ୍ତିମ ଦିନରେ ଭଗବାନ କେମିତି ପୁତନାକୁ ଉଦ୍ଧାର କରିବେ ପୁତନା ସ୍ୱର ଯେତେବେଳେ ଦାହ କରାଯିବ ଚନ୍ଦନ ଅଗୁରୁ ସବୁ ବାସନା ଆସିବେ କାରଣ ଭଗବାନ ତାଙ୍କୁ ସ୍ତନ୍ୟପାନ କରିଛନ୍ତି ଏ ହେଲେ ଭଗବାନ ଦଳ ଦୟାଳୁ କାଲି ଶୁଣିବା ହରେ କୃଷ୍ଣ କୃଷ୍ଣଚନ୍ଦ୍ର ଭଗବାନ କି ଜୟ ଜଗନ୍ନାଥ ବଳଦେବ ସୁଭଦ୍ରା ମହାରାଣୀ କି ଜୟ ଶ୍ରୀ ଗୋପୀନାଥ ଦେବୀ କି ଜୟ ଶ୍ରୀମଦ୍ ଭାଗବତମ୍ କି ଜୟ ସମ୍ବିତ ବୈଷ୍ଣବ ଭକ୍ତବୃନ୍ଦ କି ଜୟ ଶ୍ରୀ ପ୍ରଭୁପାଦ କି ଜୟ।